କିନ୍ତୁ ଯେତେବେଳେ ସମୟ ଆସେ ବିଦାୟର, ଯୋଉ କାନ୍ଦଣାର ଯୋଉ ମାହୋଲ, କାନ୍ଦରେ ତ ସେ ଏରିଆ ମାନେ ଫାଟି ପଡୁଥିବ, ବାପାକୁ ଧରି କାନ୍ଦିବା, ମାଙ୍କୁ ଧରି କାନ୍ଦିବା, ଭାଇକି ଧରି କାନ୍ଦିବା, ଆଉ ସେ କାନ୍ଦଣାର ଯୋଉ ମାହୋଲଟା ଥାଏ, ରିଏଲି ଏଇଟା ମାନେ ଏଇଟା ପ୍ରକାଶ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତାପରେ ଆପଣ ଦେଖିବେ ଝିଅ ଥିଲେ କାନ୍ଦିକି ଚାଲିଗଲା, ଚାଲିଗଲା ପରେ ସତ କଥା କହୁଛି, ସେ ଏରିଆ ଯେମିତି ଗୋଟେ ଶ୍ମଶାନ ପାଲଟି ଯାଇଛି, କିଏ କୋଉଠି ପଡିଥିବେ, ଘରର ଯେମିତି ଗୋଟେ ରତ୍ନ ଚାଲିଗଲା। ତାପରେ ଆଉ ବଡ ଜିନିଷ ହଉଛି ଯୋଉ କାନ୍ଦିବା ପରେ ଆକ୍ଚୁଆଲି ଆପଣ ଦେଖିବେ ସେ ଝିଅଟି ତ ଶିଖେ, ନୋ ଡାଉଟ, ଗୋଟେ ଲୋକ ଆସନ୍ତି ସେ 7-8 ଦିନ ପର୍ଯ୍ୟନ୍ତ ଶିଖନ୍ତି, କିନ୍ତୁ ଶିଖିଲା ପରେ ଯେତେବେଳେ ସେ କାନ୍ଦିକିରି ଚାଲି ଯାଆନ୍ତି, ସେଇ ସମୟରେ ମୁଁ ସେଇ ସମୟ କଥା କହୁଛି, କାରଣ ମତେ ଭଲ ଲାଗେନି, ସେଥିପାଇଁ ମୁଁ ଆମ ବୋଉଙ୍କୁ କୁହେ କି ମତେ ମୁଁ କେବଳ ଯୋଉଠି ପୁଅ ବାହାଘର ମୁଁ ସେଠିକି ଯିବି, କିନ୍ତୁ ଝିଅ ବାହାରକୁ ଯିବିନି, କାହିଁକି ନା ସେଇ ଯୋଉ ଶେଷ ଅନୁଭୂତିରେ ମୁଁ କଣ୍ଟ୍ରୋଲ କରିପାରେନି, ମୁଁ ମଧ୍ୟ କାନ୍ଦେ। କାରଣ ବେଳେ ବେଳେ ଏମିତି ହେଇଛି ବହୁତ ଲୋକ ସେନ୍ସଲେସ୍ ହେଇଯାଆନ୍ତି ଆଜ୍ଞା, ମାନେ କେବଳ ଝିଅ ସେନ୍ସଲେସ୍ ହୁଏନି, ବହୁତ ଲୋକ ସେନ୍ସଲେସ୍ ଯାଆନ୍ତି। ବାପା କୋଉଠି ବାରି ପଛାଡେ ପଡିଥିବେ, ଭାଇ କୋଉଠି ପଡିଥିବେ, ଦିନ ଯାକ ଖାଇବା ବି ନଥିବ, ଖାଇବାର କିଏ, ଆଉ ଯେମିତି ସେଇ 2 ଦିନ ମାନେ ବହୁତ ଯେମିତି ଘରଟା ଶ୍ମଶାନ ପାଲଟି ଯାଇଛି। ହଇ କଉଡ଼ି ମୋ ସବୁ ମଲା ପଥେ ପଡ଼ିବ, ରୂପ ମଶାଣୀର ରୂପେ। ରୂପ ମଶାଣୀର ବୁକେ ମୋର ନାମ ରହିବ। ସମସ୍ତଙ୍କୁ ନମସ୍କାର। କଳିଙ୍ଗ ଇତିହାସର ଆଜି ଗୋଟେ ସମ୍ପୂର୍ଣ୍ଣ ନୂଆ ସ୍ୱାଦର ଗୋଟେ ଆଜି ଆଲୋଚନା, ଏବଂ ମୁଁ ଭାବୁଛି ଯେ ଏହା ପୂର୍ବରୁ ଏମିତି ଗୋଟେ ଆଲୋଚନା ବହୁତ କମ୍ ଥର ଆମେ ଶୁଣିବା ପାଇଁ ପାଇବା ବା ଯୋଗ ଦେବା ପାଇଁ ପାଇଥିବା ୟା ପୂର୍ବରୁ। ଆଜିର ବିଷୟବସ୍ତୁ ହେଉଛି ଉତ୍କଳୀୟ ସଂସ୍କୃତିରେ ବାହାଘର କାନ୍ଦଣା ଗୀତର ପରମ୍ପରା, ଏବଂ ଆଜିର ବକ୍ତା ଶ୍ରୀମତୀ ସବିତା ରାଣୀ ମିଶ୍ର। ତେଣୁ ଆମେ ଆଜିର ବକ୍ତାଙ୍କୁ ସ୍ୱାଗତ ଜଣାଇବା, ଏବଂ ତା ସହିତ ଆଜି ଯୋଗ ଦେଇଥିବା ସମସ୍ତ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଉ ଆମେ ବର୍ତ୍ତମାନ ବକ୍ତାଙ୍କର ବକ୍ତବ୍ୟ ନିଶ୍ଚିତ ଭାବରେ ଶୁଣିବା। ତା ପୂର୍ବରୁ ମୁଁ ଆମର ଅନ୍ୟତମ ସଦସ୍ୟା ବିଶ୍ୱଭାରତୀ ମ୍ୟାଡାମଙ୍କୁ ମୁଁ ଅନୁରୋଧ କରିବି ସେ ଆଜିର ବକ୍ତାଙ୍କର ଏକ ପରିଚୟ ପ୍ରଦାନ କରିବେ, ତାପରେ ଆମେ ଶୁଣିବା ବକ୍ତାଙ୍କର ବକ୍ତବ୍ୟ। ଶ୍ରୀମତୀ ବିଶ୍ୱଭାରତୀ। शुभ संध्या बंधुगण, समस्त को नमस्कार। आज आम सहित सबिता राणी मिश्र मैडम अच्छा। मैडम होचंती पेशारे जड़े शिक्षयित्री, से जड़े आदर्श शिक्षयित्री, बहुत स्नेही, बहुत दायित्ववान शिक्षयित्री जड़े। ता सहित से अनेक संस्था सहित जड़ित। सी भारत विकास परिषद सदस्य अच्छा, संभव स्वेच्छासेवी अनुष्ठान सदस्य अच्छा, संयोग सदस्य अच्छा। से पैशन हूँ कम तो से करती शिक्षयित्री पाठ पढ़ाया बहुत भल पाती। ता सहित सी सांगठनिक कार्य कौन सी परिस्थिति रे कहा कोटी साहाय्य दरकार पड़ो, से मानसिक भाव में हो, शारीरिक भाव में हो, आर्थिक भाव में हो, साहाय्य करने को से पूरा पूरी आगभर। तेणु यहाँ गोटे आजिकल हजि जाउथुबा गुण समस्त भितर देखा जाए नहीं। तेणु से तो निहाती भाव में मैडम धन्यवाद। द्वितीय कथा है मो झीर बाहागर जिते गत वर्ष होता सी तो पूरा पूरी पारंपरिक भाव में होता, से आधुनिकतार छटा आदौ नाला। सेटा मैडम से उपस्थित थे से बाहागर रे, आउ बहुत भल लगी। आ से कहले गोटे जिनस अभाव रही जाऊँगा कांदना गीत, जोटा आजिकल करूना कि तुम बाहागर से आईटा मु करी। तो सी 2-3टी कांदना गीत गाई से समय, जोटा मत चमत्कृत करथिला। मु से समय ही भाभी जे एटा गोटे आम परंपरार आम संस्कृतिर गोटे हजि जाउथुबा विभव। गोटे समय थिला जो समय झील मैंने बाहर जावा समय विदाय हवा समय अति माने
ମର୍ମନ୍ତୁଦ ଅବସ୍ଥା ସେ ସମୟର, ମାନେ ମତେ ବିକଳ ହେଇକି ସେ କାନ୍ଦେ, ଆଉ ଅନ୍ୟମାନଙ୍କ ମାନେ ଯୋଉମାନେ ବନ୍ଧୁବାନ୍ଧବ ଥାଆନ୍ତି ସେମାନଙ୍କୁ ଧରିକିରି ସେ ସବୁ କାନ୍ଦେ। ତ ସେତେବେଳର ପରିସ୍ଥିତି ସେମିତି ଥିଲା, ଆଉ ବର୍ତ୍ତମାନ ତ ସେଇ ପରିସ୍ଥିତି ଆଉ ନାହିଁ। ତ ଝିଅ ମାନଙ୍କୁ ଆଉ ସେଇ ପ୍ରକାର କାନ୍ଦିବା ଦରକାର ହିଁ ପଡୁନାହିଁ। ତେଣୁ ସେଇଟା ମାନେ ଆମ ସମାଜରୁ, ଆମ ପରମ୍ପରାରୁ ଆପେ ଆପେ ସେଇଟା ଚାଲି ଯାଇଛି, ଆଉ ଇତିହାସ ପାଲଟି ଯାଇଛି। ଭଗବାନ ନ କରନ୍ତୁ ଝିଅ ମାନଙ୍କ ପାଇଁ ପୁଣି ଆଉଥରେ ସେ ଅବସ୍ଥା ଫେରି ଆସୁ, ବା ସେମାନେ ପୁଣି ଆଉଥରେ ସେଇ ପ୍ରକାର କାନ୍ଦଣା ଗୀତ କାନ୍ଦିବାର ଅବସର ତାଙ୍କୁ ପ୍ରାପ୍ତ ହଉ। ତେଣୁ ମୁଁ ଭାବୁଛି ଯେ ଏଇଟା ନିଶ୍ଚିତ ଭାବରେ ଆମର ଇତିହାସ ଭିତରକୁ ଚାଲିଗଲା, ଆଉ କେବେ ବି ଦିନେ ବି ଫେରିବ ନାହିଁ। ତେଣୁ ଆମେ ଏଇ ବିଭବକୁ ସାଇତି ରଖିବା, ଯେତେ ଶୀଘ୍ର ସାଇତି ରଖିବା ଭଲ। କାରଣ ଯଦିଓ କାନ୍ଦିବା ପରମ୍ପରା ଆଉ ନାହିଁ, କିନ୍ତୁ କାନ୍ଦିଥିବା ଝିଅ ମାନେ ଅଛନ୍ତି ବର୍ତ୍ତମାନ, ଯୋଉମାନେ କି ବାହାଘର ବେଳେ କାନ୍ଦିଥିଲେ, ଆଉ କାନ୍ଦଣା ଗୀତ ଗାଇଥିଲେ। ତ ସେମାନଙ୍କଠୁ ଆମେ ଯେତେ ଶୀଘ୍ର ସେ ଜିନିଷକୁ ଶୁଣିକି ତାକୁ ଯେତେ ଶୀଘ୍ର ଆମେ ଡକ୍ୟୁମେଣ୍ଟେଡ କରିଦବା ନିହାତି ଆବଶ୍ୟକ। କାରଣ ଏଇ କଥା ଇତିହାସ କେବେ ବି କହିବନି, ଇତିହାସରେ ଲେଖାଯିବ ନାହିଁ ଯେ ଗୋଟେ ସମୟରେ ଓଡିଶାର ସାଧାରଣ ପରିବାର ମାନଙ୍କର ଝିଅ ମାନଙ୍କର ଅବସ୍ଥା କଣ ଥିଲା, ବା ପାରିବାରିକ ଅବସ୍ଥା କଣ ଥିଲା, ଯୋଉଥିପାଇଁ ଗୋଟେ ଝିଅକୁ ବାହା ହେଇକି ଗଲାବେଳେ ଏତେ ବିକଳ ହେଇକି କାନ୍ଦିବା ଦରକାର ପଡୁଥିଲା। ତେଣୁ ଆମେ ମ୍ୟାଡାମଙ୍କଠୁ ଶୁଣିବା। ସବିତା ମ୍ୟାଡାମ। ସମସ୍ତଙ୍କୁ ମୋର ନମସ୍କାର। ମତେ ଏଇ ମଞ୍ଚରେ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଇଟା ସବୁ ମୋ ବୋଉ, ଯେତେବେଳେ ଆମେ ଛୋଟ ହେଇଥିଲୁ ଏଇସବୁ କଥା ବୋଉଠୁ ଆମେ ଶୁଣିଥିଲୁ। ସେଇଟା କିନ୍ତୁ ମୁଁ ଆଉ କାହାଠୁ ସେ ଗୀତ ବଡ ହେଲା ପରେ ଶୁଣିନି। ସେଇ ଗୀତ ଗୁଡାକ ଏବେ ପାଇଲି ଏଇ ଯୋଉ କୁଞ୍ଜ ବିହାର ଦାସଙ୍କ ବହି ଆଉ ଚକ୍ରଧର ମହାପାତ୍ରଙ୍କ ବହି। ମତେ ସେତେ ସେ ବହି ତିନିଟା ମୁଁ କିଣିକି ମୋର ପାଖରେ ରଖିଦେଇଥିଲି, ମତେ ଏତେ ଭଲ ଲାଗିଥିଲା। ପ୍ରକୃତରେ ସେତେବେଳେ କାହିଁକି ଝିଅ ମାନେ ଏତେ କାନ୍ଦୁଥିଲେ ସେଇ କଥାଟା ଏବେ ମୁଁ ଆରମ୍ଭ କହିବି ସେଇଥିରୁ। ଆମର ଗୋଟେ ଅଛି, ପରାଣେ ଲାଗିଲେ ଦାରୁଣ ବ୍ୟଥା, ସର ମରେ ଟେକି ନହେଲେ ମଥା, ମନ କଥା ଯେବେ ମରଇ ମନେ, କାହିଁ ଲୋତକ ଥାଇ ତାହା ଜାଣେ, ଆସଇ ନିରତେ ଝର ଝର ଝରି ନୟନ ପଥେ। ମାନେ କାନ୍ଦିବାଟା ହଉଛି ଏଇଆ, ଆମ ହୃଦୟରେ କିଛି ବାଧା ନ ଆସିଲେ ଆମେ କେହି କାନ୍ଦନ୍ତିନି, ଖାଲି ଖାଲିରେ କେହି କାନ୍ଦି ପାରିବେନି। କିନ୍ତୁ ଏଇ ଯୋଉ ଆମର ଓଡିଶାରେ ଯୋଉ କାନ୍ଦଣା, ଏଟା ଝିଅ ମାନଙ୍କର ଏଇଟା ପ୍ରାୟ କାନ୍ଦଣାଟା ଦେଖିବାକୁ ପାଉ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଘରେ ଝିଅ ମାନେ କାନ୍ଦିକିରି ଯାଆନ୍ତି। କାହିଁକି ନା ପ୍ରଥମ କଥା ହେଲା ସେତେବେଳେ ବାଲ୍ୟ ବିବାହ ଥିଲା। 7 ବର୍ଷର ପୁଅକୁ 14 ବର୍ଷର 7 ବର୍ଷର ଝିଅକୁ 14 ବର୍ଷର ପୁଅ। ସେ ଝିଅ କଣ ଜାଣିଥିବ? ସେ କିଛି ମାନେ କିଛି ବୋଲି କିଛି ଜାଣିନଥିବ, ତାକୁ ବାହା କରିଦେଇଥିବେ। ପୁଣି ସେ ଆଉ ଥରେ ଗୃହ ଯୋଗ୍ୟା ହେଇଥିବ, ତାପରେ ସେ ଶାଶୁ ଘରକୁ ଯିବ, ଯୋଉଟା କି ସେ କିଛି ଜାଣିନଥିବ। ଆଉ ଯୋଉମାନେ ଶାଶୁ ଘରକୁ ଯାଇକିରି ଫେରିଥିବେ ତାଙ୍କଠୁ ସେ ଯାହା ଯାହା ଶୁଣିଥିବ, ସେତିକି ତାକୁ ଶୁଣି ଶୁଣିକି ସେ ଡରି ଯାଇଥିବ, କଣ ହେଇଥିବ କଣ ନାହିଁ ଶାଶୁଘର। କାରଣ ସେତେବେଳେ ପ୍ରଥମ କଥା ହେଲା ଚିଠି ପତ୍ର, ଏଇ ଟେଲିଫୋନ ଏସବୁ କିଛି ନଥିଲା। ବାଟ ବି ମାନେ ଆମର ଗମନାଗମନ ସୁବିଧା ବି ଏତେ ନଥିଲା। ଝିଅଟାକୁ ଯଦି ନଈ ସେପଟେ କାହାକୁ କିଏ ବାହା କରିଦେଲା, ତାହେଲେ ସିଏ ଦରିଆ ପାରି ହେଇକି ରହିଲା, ତା ପାଖକୁ ଯିବା କଷ୍ଟ ହେଇଯାଏ। କାଳିଜାଇ ଗୋଦର୍ଶ ମହାପାତ୍ର, ସେ କାଳିଜାଇଟା ମିଶ୍ରଙ୍କର, ସେ ଏଇ ହିସାବରେ ସେ ଲେଖିଥିଲେ। ଚିଲିକା ଭିତରେ ସେ ହଜିଗଲା, ବର ବୋଲିଜାର ଧରାଇଲ ହାତ କିତାର ଦେଖିଲ ସିରି, ରୂପ ବିଦ୍ୟା ଓ ବିଭବ ପାଏ ତିନି କି ବଳି। ଯାଇ ଦେଖିନି, ବରକୁ ଦେଖିନି, ତାର କଣ ପାଠ ପଢିଛି ଜାଣିନି, କି କେମିତି କଣ କିଛି ନ ଜାଣିକି ତାକୁ ବାପା ମା କେମିତି ବାହା କରିବେ। ଝିଅଟିଏ ଜନ୍ମ ହେଲା, ତାକୁ କେମିତି ବାହା କରିବେ। ତେଣୁ ବାହାଘରଟା ଯେତେବେଳେ ଗୋଟେ ବଡ ଦାୟିତ୍ଵ ବାପା ମାଙ୍କର ଥିଲା, ଯୋଉଟା କି ଆଜିକାଲି ଆଉ ଦେଖିବାକୁ ମିଳୁନି। କଣ ଝିଅ ମାନେ ଟିକେ ତାଙ୍କୁ ଶିକ୍ଷିତ ହେଲେଣି, ସବୁ ଜାଣିଲେଣି। ସେଇ ହିସାବରେ ଏଇ ଯୋଉ କାନ୍ଦଣା ଆମର ପୁରାତନ ରୀତିରେ ଥିଲା, ଦି ପ୍ରକାର କାନ୍ଦଣା। ଗୋଟେ କିଏ ଗାଁ ଘରେ ଯଦି ମରି ହଜିଯାଏ, ସବୁ ତାଙ୍କର ପୁରୁଣା ଗୁଣ ସବୁ ଗାଇକିରି କାନ୍ଦନ୍ତି। ଆଉ ସେଇଟା ଆମର ସେଇଟା ଶୋକାତ୍ମକ।
ଆଉ ସୁଖାତ୍ମକ କାନ୍ଦଣା ବି ଅଛି। ଏଇ ଯୋଉ ବିବାହ ଇଏ ଯୋଉଟା ହୁଏ ସେଟା ସୁଖାତ୍ମକ କାନ୍ଦଣା। ବାହାଘର ଖୁସି କଥା, କିନ୍ତୁ ଝିଅଟା କାନ୍ଦେ ଏତେ ବିକଳ ହେଇକିରି, ଆପଣ ମାନେ ଶୁଣିଲେ ଏବେ ସେ ପ୍ରଥମ ଯେତେବେଳେ ତାର ଆସିବ ଇଏ ଠିକ ହବ, ବାହାଘର ଯେତେବେଳେ ଠିକ ହବ, ଜଣଙ୍କର ବୁଢା ବର ଆସିଛି। ବୁଢା ବର ମାନେ ଦେଖିଲା ବେଳକୁ ସେ ବୁଢା ବର, ଏ ଝିଅକୁ କେହି କହିନାହାନ୍ତି, ସେ କାନ୍ଦୁଛି। ବାପା ବସିଥିଲେ ବନ୍ଧାରି ଘରେ, ବୋଉ କିଲୋ ଟଙ୍କା ପହଞ୍ଚିଲା ଦିପହରେ, ବୋଉ କିଲୋ ମୋହର ଯେମନ୍ତ ନିଶ୍ୱାସ ଥିବ, ବୋଉ କିଲୋ ଟଙ୍କା ବାର ବୁଢୀ ଅଙ୍ଗାର ହେବ, ବୋଉ କିଲୋ ଢିଙ୍କି ପେଟ ତଳେ କାଣ୍ଡିଆ କୁଣ୍ଡା, ବୋଉ କିଲୋ ବେଦିରେ ବସିଛି ଚଟୁଆ ମୁଣ୍ଡା, ବୋଉ କିଲୋ ଦୋଳ ମୁକୁଟ ହୋଇ ଅଇଲା ବେଳେ, ବୋଉ କିଲୋ ଆଣ୍ଠୁ ମାଡି ବୁଢା ପଡିଲା ତଳେ, ବୋଉ କିଲୋ ମ୍ୟାଡାମ ବାପା ଆଉ ଟିକେ ବସି। ଜୋରରେ ବୋଲିବେ କି? ଆପଣଙ୍କ ଭଏସ ଟା ଏତେ ଭଲ ଶୁଭୁନି, ଆଉ ଟିକେ ଜୋରରେ ବୋଲନ୍ତୁ, ତାହେଲେ ଆମେ ଗୀତଟା ପରିଷ୍କାର ଶୁଣିପାରିବୁ। ଆଚ୍ଛା ଆଚ୍ଛା, ସେ ଶୁଭୁନି କି? ଶୁଭୁଛି, ଏବେ କିନ୍ତୁ ଆଉ ଶୁଭିଲା? ଟିକେ ଲାଉଡ ଆଚ୍ଛା ଭଏସ ଆଚ୍ଛା, ହେଲେ ଭଲ ହବ। ସେ ଯେତେବେଳେ ବୁଢା ବର ମାନେ ସେ ଆସିଛି, ସେ ତାକୁ ଦେଖିଦେଇଛି, ସେଠି ତା ହୋସ ଉଡି ଯାଇଛି ଝିଅର। କହୁଛି ଯେ ଦୋଳ ମୁକୁଟ ହୋଇ ଅଇଲା ବେଳେ, ବୋଉ କିଲୋ ଆଣ୍ଠୁ ମାଡି ବୁଢା ପଡିଲା ତଳେ, ବୋଉ କିଲୋ ବାପା ବସିଥିଲେ ବେଦି ଉପରେ, ବୋଉ କିଲୋ ଜଡା ଜଡା ଡାଙ୍ଗେ କାନ ଫୁଙ୍କିଲେ ଖରେ, ବୋଉ କିଲୋ ଦାନ୍ତ ନାହିଁ ବୁଢା ପାଟୁଆ ପାଟି, ବୋଉ କିଲୋ ବେଦିରେ ବସିଛି ଆଖି ତରାଟି, ବୋଉ କିଲୋ ପର୍ବତ ଶିଖରେ ପାଚିଛି ବେଲ, ବୋଉ କିଲୋ ତୋତେ ଲାଜ ନାହିଁ ଯାହା ବୁଢା ମୁଣ୍ଡେ ନେଇ ଖଣ୍ଡିକ ଫୁଲ, ବୋଉ କିଲୋ ବିଭା ହେବ ବୋଲି ବେଦିରେ ବସିଛି କେମନ୍ତ ବଳଦ ବାନ୍ଧିଛି ପାଖେ, ବୋଉ କିଲୋ ଏଇ ସବୁ ଏଇଭଳି ତାକୁ ସେ ବୁଢା ବର ପାଇଛି ବୋଲି ସେ କାନ୍ଦିଛି। କାରଣ ତାର ବାପା କିଛି ପଇସା ନେଇକିରି ଦ୍ୱିତୀୟ ପକ୍ଷ ବା ତୃତୀୟ ପକ୍ଷ ବାପା, ତାର ବାପା ବୟସର ଲୋକକୁ ଝିଅକୁ ବାହା କରିଦେଇଛି। ଯେତେବେଳେ ଏଇ କାନ୍ଦଣାଟା ଆମେ ଏବେ ଶୁଣିଲେ ଆମକୁ କିଛି ଲାଗୁନି, କିନ୍ତୁ ବାହାଘର ବେଳେ ମୁଁ ଶୁଣିଛି, ମୁଁ ଛୋଟବେଳେ ଆମ ଗାଁରେ ସବୁ ଯାଆନ୍ତି ଝିଅ ମାନେ ଶାଶୁଘରକୁ ଗଲା ବେଳେ, ସେମାନେ ସବୁ କାନ୍ଦନ୍ତି, ମୁଁ ଦେଖିଛି। ଯଦି ବର ବିଷୟରେ ତ କିଛି ଜଣା ନଥାଏ, କୋଉଠି ଟିକେ କବାଟ କଣରେ ଠିଆ ହେଇକି ଶୁଣିବେ କି କଣ କରିବେ, କିନ୍ତୁ କିଛି ନ ଜାଣିକିରି ଯିବେ, ଏବଂ ସେ ଯୋଉ ଶାଶୁଘରକୁ ଯିବେ ସେଠି ଏତେ କାମ, ସବୁ ପ୍ରକାର କାମ ବୋହୂ ଉପରେ ଲଦା ହେଇଥିବ। ଘର ଲିପାଠୁ, ସେତେବେଳେ ଆଉ ତ ଏମିତି ସିମେଣ୍ଟ ଘର ନଥିଲା, ପ୍ରାୟ ମାଟି ଘର, ସେତେକ ହେଲା ବେଳକୁ ସବୁ ଲିପିବ, ପୋଛିବ, ଘର କାମ କରିବ, ପାଣି ଆଣିବ। ଏଠି କହୁଛି ଗୋଟେ ଜାଗାରେ ସେଟା କହୁଛି ଯେ ବୋଉକୁ କହୁଛି ବାପାଙ୍କ ଚରଣ ଧରି କାନ୍ଦି କରି କହିଥିଲା ସୁନ୍ଦରୀ, ବାପା ହେ ମୋର ଆଜୁ ହେଲି ନୁହେଁ ଝୁରି, ଶାଶୁ ଘର ଜମପୁର କିପରି ସରିବ ଦିନ ମୋହର, ବାପା ହେ ମୋର ଭାଳି ଭାଳି ମାଡେ ଡର, ବାପା ହେ ମୋର। ମାନେ ସବୁବେଳେ ସେମାନେ ଭାବୁଥିଲେ ଯେ ଶାଶୁଘରଟା ହଉଛି ଗୋଟେ କଷ୍ଟ ଜାଗା। ମାନେ ଏତେ ଅଲ୍ୟଳରେ ସେ ମଧ୍ୟବିତ୍ତ ପରିବାରର ହିଁ ଝିଅମାନେ ଏଇଥିପାଇଁ କାନ୍ଦନ୍ତି, କାହିଁକି ନା ସେମାନେ ଯୋଉ ଝିଅମାନେ ମଧ୍ୟବିତ୍ତ ପରିବାରରେ ବାପା ମା ମାନେ ଭାଇ ଟିକେ ଗେହ୍ଲା କରିକି ବଢେଇଥାନ୍ତି, କିନ୍ତୁ ପ୍ରକୃତରେ ସେମାନେ ଶାଶୁଘର କିଛି ଜାଣିନଥାନ୍ତି, ସେଠି ଯଦି କାମ ପଡିଯାଏ ସେମାନେ ବ୍ୟସ୍ତ ହେଇପଡନ୍ତି, ମାନେ କିଛି ତ ନଥାଏ, କାହାକୁ ଗୋଟେ ଖବର ଦେବେ, କଣ କରିବେ। ମୁଁ ଗୋଟିଏ ଆପଣଙ୍କୁ ଶୁଣଉଛି ଯେ ବୋଉକୁ ଧରିକି ସେ କହୁଛି, ମୋର ଧୂଳି ଘର ଖେଳ ସରି ନଥିଲା ଲୋ ମୋ ବୋଉ, ମୋହ ଲାଗି ଜମ ଯୋଉ ଶାଳ କିଏ ଖଞ୍ଜିଲା ଲୋ ମୋ ବୋଉ, ଲୁହା ଜନ୍ମ ଛୁଞ୍ଚି ମୁନେ ସରିଛି ଲୋ ବୋଉ ଖୁଡି, ମୋର ଝିଅ ଜନ୍ମ ଏବେ ସରି ଯାଉଛି ଲୋ ମୋ ବୋଉ ଖୁଡି, ମୋର ଶାନ୍ତିର ଦିନ ତ ସରି ଯାଉଛି ଲୋ ମୋ ବୋଉ ଖୁଡି, ଏବେ ଅଶାନ୍ତିର ଦିନ ମାଡି ଆସୁଛି ଲୋ ମୋ ବୋଉ ଖୁଡି, ମୁଁ ତ ନନ୍ଦନ କାନନେ ପାରିଜାତ ଥିଲି, ମୋ ଅପା ହସି ଖେଳି ଦିନ କଟାଉଥିଲି ମୋ ଅପା, ଏବେ ପିଞ୍ଜରା ଭିତରେ ସୁଖୀ ମରିବି ଲୋ ମୋ ବୋଉ,
ଚିରଦିନ ଲାଗି ଆବଦ୍ଧ ହେମିଲ ବୋଉ। ଏଇ ସବୁ ସେଟା କହୁଛି ଯେ କେମିତି କେହି ପାରିବେନି ମୁଁ ଏଠି ମରିଯିବି, କଣ ହଜିଯିବି, କେହି ଆଉ ଜାଣି ବି ପାରିବେନି। ଏଇ ବାଲ୍ୟ ବିବାହଟା ସେତେବେଳେ ଭାରି ଅସୁବିଧା। ଝିଅ ମାନେ ଏଗୁଡାକୁ ଅନୁଭବ କରିପାରନ୍ତିନି। ସେତେବେଳେ ମୁଁ ଦେଖିଛି ମୋର ମୋ ବୋଉ ବାହା ହେଇଥିଲା 9 ବର୍ଷ, ମୋ ବାପାଙ୍କୁ ହେଇଥିଲା 17 ବର୍ଷ। ସେ ଯେତେବେଳେ ଭାତ ଗଣ୍ଠି ପଡିବା ପାଇଁ ଯେତେବେଳେ ଗୁଡ ଦେଇଛନ୍ତି, ଝିଅକୁ ଖୋଜିଲା ବେଳକୁ ବୋଉକୁ ଶୁଣିଛି ସେ ଭାରି ଦୁଷ୍ଟ ଥିଲା, ସେ ଗୁଡକୁ ସବୁ ଚାଟି ଦେଇଛି, ଚାଟିକି ଖାଇଦେଲା। ଆଉ ହାତ ଗଣ୍ଠି ସେତେବେଳେ ଆଉ ଗୁଡ ନାହିଁ। ଏଇଭଳି ଅବସ୍ଥାର ଝିଅମାନଙ୍କୁ 17 ବର୍ଷର ପୁଅଟା ହୁଏତ କିଛି ଜାଣିଥିବ, କିନ୍ତୁ 9 ବର୍ଷର ଝିଅଟା କଣ ଜାଣିଥିବ। କିନ୍ତୁ ଯେତେବେଳେ ତାର ସେ ଗୃହଯୋଗ୍ୟ ହବ, ତାପରେ ସେ ଯିବ କଲା ବେଳକୁ ସେତେବେଳେ ଯୌଥ ପରିବାର ବି ଥିଲା। ଆଜି ଗୋଟେ ଇନ୍ଦ୍ରମଣୀ ଭାଇ ବୋଧେ ଆମ ପରିବାର ଗୋଟେ ଇଏ କଣ ସେଟା ମ୍ୟାଗାଜିନ ଟା ପଠେଇଛନ୍ତି, ସେଟା ମୁଁ ଦେଖୁଥିଲି, ଏତେ ସୁନ୍ଦର ହେଇଛି। ସେଇ ପରିବାରର ଯୋଉ ବଡ ବଡ ପରିବାରରେ ଯାଇ ପହଞ୍ଚନ୍ତି ସେ ଝିଅ ମାନଙ୍କୁ ଆଉ କେତେବେଳେ ଫୁର୍ସତ ନଥାଏ। ଝିଅ ମାନେ କଥା ତ ମୁହଁ ଟେକିକି କଥା କହିବେନି। ଆପଣ ଗୋଟେ ଶୁଣିଲେ ଜାଣିବେ ଯେ କେମିତି ଚୁ ମାରିକିରି ଡାକିବେ, ଆଉ ବଡ ମାନଙ୍କୁ କହିବେନି କିଛି କଥା। ସେଥିପାଇଁ ସେତେବେଳେ କଳି କମ ହଉଥିଲା, ଏତେ କଳି ନଥିଲା। କଥାକୁ କଥା ବାହାରିଲେ ସେ କଳି ହବ, ତେଣୁ ବୋହୂ ମାନେ ସବୁ ଚୁ ମାରିକି ଡାକେ। ସେ ଶାଶୁ କହିଛନ୍ତି ଯେ ତମେ ଏଇଟା ଏଇଠି କହିଛନ୍ତି ଯେ ମଧ୍ୟବିତ୍ତ ପରିବାର ଅଧିକାଂଶ ରୋଜଗାରୀ ଅଭିଭାବକଙ୍କ ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ କିଛି କିଛି ଉପାୟ କରି ଗୃହର ଆୟ ବଢାନ୍ତି ନାହିଁ। ଜମିଦାରୀ, ମହାଜନୀ ବା ଅନ୍ୟ କିଛି ବ୍ୟବସାୟ ନାହିଁ। ମଜୁରୀ ଲାଗିବାକୁ ମାନ ମର୍ଯ୍ୟାଦା ବାଧା ହୁଏ। ଫଳତଃ ଘୋର ଦାରିଦ୍ର୍ୟ ହିଁ ଗୃହରେ ରାଜତ୍ୱ କରେ। ବହୁ କ୍ଷୁଦ୍ରତା, ସଂକୀର୍ଣ୍ଣତା ଦାରିଦ୍ର୍ୟରେ ଜନ୍ମ ଲାଭ କରେ। ଅଭାବ ସ୍ୱଭାବ ନଷ୍ଟ କରେ। ଗୃହକର୍ମ ପରେ ସ୍ତ୍ରୀ ମାନେ ବଳକା ସମୟ ତକ ପରଚୁ ଘାଣ୍ଟିବାରେ, କଳି କରିବାରେ କଟାଇ ଦିଅନ୍ତି। ପୁଣି ବୋହୂ ଆସିଲେ ଶାଶୁ ଅୟସ କରେ, ତାକୁ ପାଦ ତଳେ ଫଟାଏ, ନୁଆଣିଆ ଦେଖି ସବୁ ଦୋଷ ତା ଉପରେ ଢାଳି ଦିଏ। ନରମ ବୟସରେ ଅସରନ୍ତି ଗଞ୍ଜଣା ଶୋଇ ତା କଅଁଳ ମେରୁଦଣ୍ଡ ଭାଞ୍ଜିବ। ସେ ନିରୁପାୟ ହେଇ ଅଶ୍ରୁ ଧାରା ବେଦନାକୁ ଲଘୁ କରେ, କହେ ମୁହଁ ପୋଡୁ ତୋର ଝିଅ ଜନମ, ଜନମ ଘରେ ତ ନାହିଁ ମରଣ, ପାଲିଙ୍କି ବାଉଁଶ ମୁଣ୍ଡରେ ଜରି, ଏତିକି ବେଳରେ ଯାଆନ୍ତି ମରି, କଂସର ସବାରି ଯାଆନ୍ତା ଫେରି, ମୋ ବାପା ବସନ୍ତେ ଗୁମାନ କରି, ମୋ ବୋଉ କାନ୍ଦନ୍ତା ମୋ ନାମ ଧରି, ଏକା କାନ୍ଦ କରେ ଯାଆନ୍ତା ସରି। ମାନେ ସେ ପ୍ରତି ମୁହୂର୍ତ୍ତରେ ସେ ଯୋଉ କାନ୍ଦଣା ଭିତରେ ସେ କହୁଛି ଯେ ବାପାକୁ ଧରିକି କାନ୍ଦିବ, ବୋଉକୁ ଧରିକି କାନ୍ଦିବ, ସାଙ୍ଗମାନଙ୍କୁ କହିବ ମୋର ଦାନ୍ତ କାଠି, ମୋ ଦାନ୍ତ କାଠି ତୁମେ ଘଷିବ, ମୋର ଦାନ୍ତ କାଠି ପକେଇଦବ। ସାଙ୍ଗମାନଙ୍କ ସାଙ୍ଗରେ କେତେବେଳେ ଯାହା ଯାହା କରିଥାଏ ତାକୁ ସେ ତାଙ୍କର କଥା କହିକି ସେ କାନ୍ଦେ। ସାନ ଭାଇ ଭଉଣୀକୁ ଧରିକି ସେ କାନ୍ଦେ। ଏଇ କାନ୍ଦଣା ଭିତରେ ଗୋଟିଏ କଥା ମୁଁ ଯାହା ଏତେ ଇଏ ବହି ଦେଖିକିରି ମୁଁ ଜାଣିଲି ଯେ ସେ ହବାଟା ସ୍ୱାଭାବିକ। କାହିଁକି ନା ଆପଣ ମାନେ ଜାଣନ୍ତି ଯେ ଏବେ ଝିଅ ମାନେ ବାହା ହେଇକୁ ଗଲା ପୂର୍ବରୁ, ଏବେ ତ ଆହୁରି ଆମ ବେଳକୁ ଯାହା ଥିଲା, ଆମେ ପାନ ଇଏ ପ୍ଲେଟ ନେଇକିରି ଝିଅ ଦେଖା କରୁଥିଲୁ, ତଳକୁ ମୁହଁ ପୋତିକି ଠିଆ ହଉଥିଲୁ, ଆମକୁ ଦେଖିକିରି କିଏ ପସନ୍ଦ କରୁଥିଲା, ତାପରେ ବାହାଘର ହଉଥିଲା। ବାହାଘର ପରେ ଯାହା ତା ଆଗରୁ କଥାବାର୍ତ୍ତା ନାହିଁ, କିଛି ନାହିଁ। କିନ୍ତୁ ଏବେକାର ସେ ସବୁ ଇଏ ନାହିଁ। ଆଉ ସେ ଯନ୍ତ୍ରଣା ଅନ୍ତତଃ ଝିଅମାନେ ଜାଣୁଛନ୍ତି, କୋଉ ଘରକୁ ଯାଉଛନ୍ତି, କେମିତି ଯାଉଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି ଯେ ସେତେବେଳେ ଏତେ ଛିଗୁଲେଇକି ସବୁ କହୁଥିଲେ, ଧର ଯଦି ବରଟା କିଛି ନାହିଁ, ସେ କଣ ଚାଷୀ ବରଟା, ସେ ଭେଣ୍ଡି ଚାଷ କରିଛି କି ଧାନ ଚାଷ କରିଛି, ତାକୁ ସେ ଯଦି କଣ ଆଣିଥିବ ସୁନା ଗହଣା, ଝିଅଟି କାନ୍ଦୁଥିବ, ଭେଣ୍ଡି ବି କିକିରି ପେଣ୍ଡି କରିଛି ବୋଉଲ ମୋର, ପାଳ ବି କିକିରି ମାଳ କରିଛି ବୋଉଲ ମୋର। ତାର କିଛି ନାହିଁ। ମୁଁ ଯୋଉ ଘରୁ ଯାଉଛି, ସେ ଯୋଉ ଘରକୁ, ସେ ଘରେ କିଛି ନାହିଁ, ମୁଁ ଏମିତି ଯାଇକି ସେଠି କେମିତି ଚଳିବି, ଏସବୁ ଛିଗୁଲେଇକିରି କହନ୍ତି। କିନ୍ତୁ ଗଲା ପରେ ଝିଅ ମାନଙ୍କ ଗୋଟେ ଏତେ ସୁନ୍ଦର ଗୁଣ ଥାଏ ଯେ ସେମାନେ ସବୁ ସହିଯାଆନ୍ତି। ଆଉ ଅତ୍ୟଧିକ ସହିବା
ହେଲେ ସେଠି ସେମାନେ ମୁହଁ ତ ଖୋଲି ପାରିବେନି। ଏଇ ଯୋଉ ଆମର କେତେକ ବିଷ ଖାଇଦିଅନ୍ତି କି କୂଅରେ ପଡିଯାଆନ୍ତି, ଦୌଡ଼ି ଲଗେଇ ଦିଅନ୍ତି, ଏସବୁ ସେତେବେଳେ ଅଳ୍ପ ଥିଲା। କିନ୍ତୁ ମ୍ୟାକ୍ସିମମ୍ ମୋ ଜାଣିବାରେ ଝିଅମାନେ ସହିକିରି ପୁଣି ସେ ସଂସାରକୁ ସାଉଁଟିକିରି ସୁନ୍ଦର ଭାବରେ ଗଢୁଥିଲେ, ଯୋଉଟା ଆଜିକା ଝିଅ ମାନଙ୍କ ଭିତରେ ଦେଖାଯାଏ ନାହିଁ। କ୍ୱଚିତ ସେ ସଂସ୍କାର ଯଦି ଘରରେ ଥିବ ତାହେଲେ ସେମାନେ ଦେଖିପାରିବେ, ନହେଲେ ନାହିଁ ସେମାନେ ଜାଣିବା କଷ୍ଟ। ଏଠି ସେ କହୁଛି ଯେ ଯେତେବେଳେ ପହିଲି ପାଳି ଆସିବ ଝିଅଟା ପ୍ରଥମ କରି, ସେଥିରେ ଗୋଟେ ଗୀତ ଅଛି, ଶୁଣନ୍ତୁ। ଶାଶୁ ଗୋଟେ ଅଭିଯୋଗ କରୁଛି, ଆଗଲୋ କାଳେ ଯେଉଁ ମାଇପେ ଥିଲେ, ସେହି ଲୋ ନଲଠଣ ଦେଖି ନଥିଲେ, ସେ କାଳେ ନଲଠଣ ନଥିଲା ହୋଇ, ବୋହୂଏ ଶୋଉଥିଲେ ଦୀପଲି ଭାଇ। ଆପଣ ଦେଖନ୍ତୁ ସେ ବୋହୂଟି ଜମା ତା ସ୍ୱାମୀ ମୁହଁ ଦେଖିବାକୁ ବି ପାଉନଥିଲା। ଦୀପ ଆଲୁଅରେ ଯେତିକି ଦେଖିବ ସେତିକି ଦିନ ବେଳେ ତାକୁ ସେ ଦେଖିବାର ପ୍ରଶ୍ନ ନାହିଁ। ସେ କୋଉଠି ବାହାରେ ଥିବେ, କାମ କରୁଥିବେ, ତାଙ୍କ ମା ଦେବେ ତାଙ୍କୁ ଖାଇବାକୁ। ଏବେ ବସିଥିଲି ମୁଁ ଭାଉଜଙ୍କ ପାଖରେ, ଭାଉଜ କହୁଥିଲେ ଯେ ସିଏ 3 ମାସ ପର୍ଯ୍ୟନ୍ତ ଭାଇନାଙ୍କ ଆଗରେ ଠିଆ ହେଇନାହାନ୍ତି କି ତାଙ୍କୁ ଭାତ ବାଢିକି ଦେଇନାହାନ୍ତି ଦିନ ବେଳେ। ଆପଣ ଭାବନ୍ତୁ କେମିତି କଟକଣା ସେତେବେଳେ ସବୁ ଥିଲା। ଆଉ ଏଇ କଥାଟା ଏବେ ଭାବିଲେ ଆମକୁ କେମିତି ଆଶ୍ଚର୍ଯ୍ୟ ଲାଗୁଛି। ସେଠି ସେ କହୁଛି ଯେ ଏବ କାଳକୁ ବୋଉ ପହଁରା ହେଲା, ତୁମରି ପାଇଁ ନା ଲଠଣ ହଇଲା। ଲଣ୍ଠଣ ଯେତେବେଳେ ଆସିଛି, ଶାଶୁ ଅଭିଯୋଗ କରୁଛନ୍ତି, ସେଜରେ ନଲଠଣ ଥୁଅନ୍ତୁ ନେଇ, ବରମାନଙ୍କ ମୁଖ ଦେଖିବା ପାଇଁ, ସେଜରେ ପିକଦାନୀ ଥୁଅନ୍ତି ନେଇ, ରାତିରେ ପାନ ପିକ କାଢିବା ପାଇଁ। ସେତେବେଳେ ପାନ ଖାଇବାଟା ଗୋଟେ ସଉକ ଥିଲା ସମସ୍ତଙ୍କର। ଆଉ ବୋହୁ ତାର ପାନ ଖାଇ ରାତିରେ ପାନ ଟିକେ ଖାଇବ, ଆଉ ଦିନ ବେଳେ ଖାଇପାରିବନି। କଳା ଲୋ ଧଳା ଲୁଗା ଦେହକୁ ମୋଟା, ବାଛି ପିନ୍ଧିଲେ ବୋହୁ ବଙ୍ଗାଳୀ ଫେଟା, ବଙ୍ଗାଳୀ ଫେଟା କୁଲୋ ଏପାନ ଖିଆ, ଏକାଳ ବୋହୁ କୁଲୋ ମାନିଲା ଏହା, ବୋହୂଙ୍କ ଚୁମରା ଇଂରେଜୀ ନେଲା। ଯେତେବେଳେ ବ୍ରିଟିଶ ସରକାର ଆସିଲା ପରେ ଟିକେ ଆମର ନାରୀ ମାନେ ଟିକେ ଶିକ୍ଷା ଆଲୁଅ ପାଇଲେ, ସେତେବେଳେ ମୁଁ ଦେଖିଛି ମୋ ବୋଉ ଚୁ ମାରିବା। ଯଦି ଆମ ବଡ ବାପା ଆସିଥିବେ ଘରକୁ, ସେ ସେଠି କବାଟ ଠିଆ ହେଇକି କହିବୁ ଯା ଚୁ କରି ଡାକିବ, ଆମକୁ କହିବ ଯା କହିବୁ ଯେ ଦଦେଇକି କହିବୁ ବୋଉ ଏଠି ଓଳିକି ହଉଛି। ଏଇ କଥାଟା ଆଜିକାଲି ଏଇ ସମ୍ମାନ ଏଇ ସବୁ ନାହିଁ, ପରିବାର ଆମର ଭାଙ୍ଗି ଗଲାଣି। କିନ୍ତୁ ଏଇ ଚୁମରା କଥା କହିଲେ ଏବେ ଆକାଶରେ ପଡିଲା ଭଳିଆ ଲାଗୁଛି। ମହତା ପାନ ଫୁଲ ରୂପେଲି ପିକଦାନୀ ବଟୁଆ ଦେଲା, ମହତା ପାନ ଫୁଲ ଏକଲି ଚୁନ, ବୋହୂଙ୍କ ପାନ ଖିଆ କଲା ଉଛନ, ଜାହାଜି ଗୁଆ ଫୁଲ ଏଗୁଜୁରାତି, ବୋହୂଙ୍କ ପାନ ଖିଆ ବଡ ଅନୀତି। ଶାଶୁ ଖାଇବେ ପାନ, ବୋହୂ ଖାଇପାରିବେନି। କାହିଁକି? ଯଦି ପାଟିଟା ଟିକେ ତାଙ୍କୁ ଲାଗିଲା, ସେ ମାନେ ଗୁଆ, ଜାହାଜି ଗୁଆ ଯୋଉଟା ବାହାରୁ ଆସୁଛି ଗୁଆ, ଶାଶୁ ନଣନ୍ଦ ବୋହୂ ମାନିଲେ ନାହିଁ, କାନରେ ମଲ୍ଲି ଫୁଲ ଖୋସନ୍ତି ନେଇ, ନାକେ ଦକ୍ଷିଣା ଦଣ୍ଡି ହାତରେ ବାଜୁ, ବୋହୂଙ୍କୁ ନ ପାରିଲେ ସାହେବ ବାବୁ, କାନରେ ଦୁଲ ପୁଣି ହାତରେ ପୋଥି, ରଙ୍ଗେ ଲେଖିଲେ ଧରି କଲମ କାଠି, ଆଗର ବୋହୂ ଧରୁଥିଲେ ଯେ ଗୋଡ, ଏବର ବୋହୂ ବୋଲେ ଗୋଇଠା ମାଡ, ଚୁଡ଼ି ଯେ ଖଡୁ ବୋହୂ କାଢି ନ ଥୋଇ, ପିନ୍ଧିଲେ ବଟ ଫଳ ପୁଞ୍ଜି ବସାଇ, ରସୁଣିଆ ଯେ ତେଡ କାଢି ନ ଥୋଇ, ପିନ୍ଧିଣ ବାଜୁଛନ୍ତି ହାତ ହଲାଇ, ବଳା ପାହୁଡକୁ ଯେ କାଢି ଥୋଇଲେ, ଦକ୍ଷିଣୀ ପାଉଁଜିରେ ସରଧା କଲେ। ମାନେ ସେତେବେଳର ଗହଣାର ବି ଆପଣ ମାନେ ଦେଖିବେ କେତେ ବର୍ଣ୍ଣନା ଏଇ କାନ୍ଦଣା ଭିତରେ ଅଛି। ସେଠି କହୁଛି ଯେ ସବୁ କାଢିଦେଲେ, ନାହୁଲି ଫାସିଆକୁ ରଖି ବାକ୍ସରେ, ମାଙ୍କେଡି ଝୁଲା। ମାଙ୍କେଡି ଗୋଟେ ଅଳଙ୍କାର ଥିଲା ସେତେବେଳେ। ଆପଣ ପୁଅ ମାନେ ଯଦି ପିନ୍ଧିଥିବେ, ଆମେ ସବୁ ପିଲାବେଳେ ମାଙ୍କେଡି ଗୋଟେ କାନରେ ପିନ୍ଧିଥିବେ, ଏମିତି କମ କମ ହେଇକି ସେ ଗଣାଟା। ମାଙ୍କେଡି ଝୁଲାଇଲେ କାନ ଅଗରେ, ଝୁମ୍ପି ଚଉରି ଭୁଣ୍ଡି କାଢି ନ ଥୋଇ, କଣ୍ଟା ଫୋଡିଲେ ମୁଣ୍ଡେ ଦର୍ପଣ ଚାହିଁ, ପଠାଣ ଘର ବେଣୀ ବାନ୍ଧିଲେ ଚେଇ,
ମୁଣ୍ଡ ବାନ୍ଧିଲେ ସୁନା ପାନିଆ ଦେଇ, ରୂପେଲି ଫୁଲ ଫୁଲ ସୁନା କାକେରା, ତା ପାଖେ ବସାଇଲେ ଜହ୍ନ ଓ ତାରା, ମା ବାପକୁ ପୁଅ ମାନିଲେ ନାହିଁ, ଭାରିଜା ପଢାଇଲେ ପାଖେ ବସାଇ, ଶାଶୁ ନଣନ୍ଦ ମିଳି ରାନ୍ଧନ୍ତି ଭାତ, ଦୀପଲ ଜାଳି ବୋହୂ ପଢନ୍ତି ପାଠ, ବୋହୂଙ୍କ ବେଶଭୂଷା ଶୁଣ ଭଉଣୀ, ଥକାଏ ଛାଡିଗଲି କହୁଛି ପୁଣି, ହଳଦୀ ମାଲ ପାଲ ଦେହକୁ ପିତା, ସାବେନି ଲଗାଇଣ ଗଜ ମୁକୁତା, ବର ଫେରକୁ ଧରି କରନ୍ତି ଅଳି, ତୁମ ସାଙ୍ଗରେ ଯିବି ପ୍ରବାସ କରି। ଶିକ୍ଷାର ଆଲୁଅ ଟିକେ ଟିକେ ଯେମିତି ପଡିଲା, ସେ ବର ଫେରକୁ ଧରି କରନ୍ତି ଅଳି, ତୁମ ସାଙ୍ଗେ ଯିବି ପ୍ରବାସ କରି, ମାନେ ବାହାରକୁ ଯିବା ପାଇଁ ବୋଲି ସେତିକି ବେଳେ ଟିକେ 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 ଆରମ୍ଭ ହେଲା। ଏଇଟା ହଉଛି ଶାଶୁର ଅଭିଯୋଗ। ଏଇ କଥାଟା ଯେତେବେଳେ ସେ ଶୁଣିଥିବ, ବୋହୂଟା ଯେତେବେଳେ ଏ କଥା ଶୁଣିଥିବ, ଯୋଉ ଝିଅଟି ଶାଶୁଘରୁ ଫେରିଥିବ, ସେ କହିଥିବ, ଆଉ ଯୋଉ ଝିଅ ଆରମ୍ଭରେ ବାହା ହେବାକୁ ଯିବ ତାକୁ କେମିତି ଲାଗିବ, ସେ କେମିତି କାନ୍ଦିବ, କେତେ ବିକଳ ଲାଗିବ ତାକୁ। ସେ ଏତେ କଥା କହୁଛନ୍ତି, ମାନେ ଯାହା ପାଇଁ ସେ ଯାଉଛି ଶାଶୁଘରକୁ, ତା ମୁହଁ ଦେଖିବନି, ଦୀପ ଆଲୁଅରେ ଦେଖିବ ତା ମୁହଁ ରାତିରେ, ଆଉ ତା ଛଡା ଯଦି ତାକୁ କିଛି କହିଲା, ଏମିତି ସବୁ ତା ପାଇଁ ରହିଛି ଖୁଣ୍ଟା ବୁଲୁଗୁଣା। ଏଠି କାନ୍ଦୁଛି ସେ ଯେତେବେଳେ ଭାବୁଛି ଯେ ନାଇଁ ମୁଁ ଏସବୁ କରିବିନି, ଭଲରେ ମୁଁ କେମିତି କହୁଛି। ହଁ, ଯେତେବେଳେ ଏଇଟା ପୁରା ଆରମ୍ଭରୁ ଅଛି, ଯେତେବେଳେ ଲଗ୍ନ ଧରା ହବ ସେତେବେଳେ କାନ୍ଦିବ। ଲଗ୍ନ ଧରା ହେଲେ, ପାହିଲା ରଜନୀ ରାବିଲା କାକ, ଭଉଲ ମୋର ସରିଗଲା ମୋର ଅଲେଳ ସୁଖ, ଭଉଲ ମୋର ଅଯୋଧ୍ୟାରେ ଯେଉଁ ଦିନକ ସୁଖ, ଭଉଲ ମୋର ନ ପାଇବି ସାରା ଜୀବନ ଯାକ, ଭଉଲ ମୋର। ଏଇ ସବୁ କଥାରେ ଏତେ ଏଇ ବୋଉକୁ ଧରି କାନ୍ଦଣା, ଲଗ୍ନ ଧରା ସମୟରେ କାନ୍ଦିବ, ମଙ୍ଗୁଳା ହବା ସମୟରେ କାନ୍ଦିବ, ବାହାଘର ବେଳେ କାନ୍ଦିବ। ଏଇ କାନ୍ଦଟା ଏଇଥିପାଇଁ ହୁଏ ଯେ ତାକୁ କୌଣସି ସ୍ୱାଧୀନତା ମିଳେନି। ଶାଶୁ ଘରେ ସେ ଏଭଳି ଭାବରେ ଗୋଟେ ଧରନ୍ତୁ ଜଣେ ନଈ ପାରିରେ ତାକୁ ବାହା କରିଦେଇଛନ୍ତି, କିଛି ତ ଗମନାଗମନ ସୁବିଧା ନାହିଁ, ତେଣୁ ସିଏ ଯିବ କେମିତି ସେଠିକି? ଯିଏ ବାପା ମା ଯୋଉ ବାହା କରି ଝିଅଟା ଯାଇଛି, ତାକୁ ଆଣିବା ପାଇଁ ବି ଯିବା ପାଇଁ କଷ୍ଟ, ତେଣୁ ସେ ସେଇଠି ରହିଲା, ସେ ବାପ ଘରକୁ ଝୁରିକିରି ସେଠି ରହିଲା। ଠିଆ ହେଇଥିଲେ ମାନେ ସବୁ କଥାରେ ତାକୁ କହିବେ, ଖୁଣ୍ଟା ଦେବେ, ତେଣୁ ସେଇଥିପାଇଁ ସେ ବ୍ୟସ୍ତ ହଉଛି ଯେ ଠିଆ ହେଲେ କହିବେ ବଗ ଠିଆ ହେଇଛି, ବସିଲେ କହିବେ ପେଚା ବସିଛି, ଚୌକା ମାଡି ବସିଛି, ଯଦି ବସିଲା ଉଠିବା ସବୁଥିରେ ତାକୁ କହିବେ, ଦେହରେ ଓଦା ଲଗା ଶୁଖିଲେ ବି ତାକୁ ପାଣି ଆଣିବ, ଯୋଡେ ଗରା ଧରିକିରି ସେ ପାଣି ବି ବୋହିବ, ଘର ବି କାମ କରିବ, ରାନ୍ଧିବ ବାଢିବ। ଆପଣ ମାନେ ବିଶ୍ୱାସ କରିବେନି, ସେତେବେଳେ ମାନେ ଚାଉଳଟା କଣ୍ଟିକିରି ଦେବେ, ଏତିକି ଚାଉଳ ଭାତ ରନ୍ଧା ହବ, କିନ୍ତୁ ବାଢିଲା ବେଳକୁ କହିବେ ତାକୁ ବାଢେ ତାକୁ ବାଢେ ତାକୁ ବାଢେ, ବୋହୂ କଣ କରିବ? ଏଇଭଳି ଅବସ୍ଥାରେ ବୋହୂଟିଏ ଶାଶୁଘରେ ସେତେବେଳେ କଷ୍ଟରେ ଥାଏ ବୋଲି, ଆଉ ଝିଅ ମାନେ ଏଇଭଳି କାନ୍ଦଣା କାନ୍ଦନ୍ତି, ସାଙ୍ଗମାନଙ୍କୁ ଧରି କାନ୍ଦିବେ, ଏମାନଙ୍କୁ ଧରି କାନ୍ଦିବେ। ମାନେ ମୁଁ ତ କହିଲି ଆପଣଙ୍କୁ, ସବୁ ଜାଗାରେ ଏଇଠି କହିଛନ୍ତି, ଚାଉଳ ମାଣି ରନ୍ଧେଇ ଦେବେ, ବଡ ବଡ କଂସା ମାଗି ଆଣିବେ, ଚଉକାନି ଆଖି ବୁଲେଇ ନେବେ, ଦେଲା କି ନଦେଲା ମନ ବିଡ଼ିବେ, ଚଢେଇ କାନ୍ଦିଲେ ଆହାର ଦେବ, ମମତା କାନ୍ଦିଲେ କି ବୋଧ ଦେବ। ମାନେ ଏଭଳି କରନ୍ତି ଶାଶୁଘରେ। ସେଇଥିପାଇଁ ଆମେ ଏଇ ଯୋଉ କାନ୍ଦଣା ସେତେବେଳେ ଓଡିଶାରେ ସବୁ ଥିଲା, ସବୁ ଅଞ୍ଚଳରେ କାନ୍ଦଣାଟା ଥିଲା, କେବଳ ଯେ ଆମେ ପୁରୀ କଟକ ଖୋର୍ଦ୍ଧା ଏସବୁ ନାହିଁ। ସେ ବହିରେ ସେମାନେ ଯୋଉ ସଂଗ୍ରହ କରିଛନ୍ତି, ଚକ୍ରଧର ମହାପାତ୍ର ଆଉ ମୃତ୍ୟୁଞ୍ଜୟ ଦାସ ଯୋଉ କରିଛନ୍ତି, ସେମାନେ ସବୁ ଅଞ୍ଚଳର କାନ୍ଦଣାକୁ ସଂଗ୍ରହ କରିକିରି ଏଥିରେ ଲିପିବଦ୍ଧ କରିଛନ୍ତି। ଆଉ କାନ୍ଦଣାଟା ଏଇ କାନ୍ଦଣା ଭିତରୁ ଅନେକ କଥା ଆମେ ଜାଣିବା, ସେତେବେଳେ ଚଳଣି କେମିତି ଥିଲା, ପହିଲି ପାଳି ଆସିବ, ସେ ଝିଅଟି ଆସିବ,
ପହିଲି ପାଳି ବୋଉ ଦେଲୁ ପଠେଇ, ସାଙ୍ଗରେ ଯାଇଥିଲେ ସାନ କକେଇ, ଅଧଲ ବାଟ ଯାଇ ମନ ନା ଗଲେ, କାହିଁକି କାନ୍ଦ ମିଶ୍ରେ ଗତିଶ୍ୱରଙ୍କ ମାଳି ସେଠାରେ ଥିଲା, କାହିଁକି କାନ୍ଦ ମିଶ୍ରେ ଯାଅ ଘରକୁ, ଝିଅ ଜନ୍ମ ସିନା ପର ଘରକୁ। ଝିଅ ଜନ୍ମଟା ପର ଘରକୁ ବୋଲି ସେ ଝିଅଟି ଜନ୍ମ ହେଲା ବୋଲି ଜନ୍ମ, ସିଏ ଏଠି ରହିପାରିବନି। ଏଇ ଅବସ୍ଥାରେ ଝିଅଟି ସେଥିପାଇଁ କାନ୍ଦେ। କିନ୍ତୁ ଆଜିକାଲି ଆଉ ତ ସେସବୁ ନାହିଁ। ପିଲାମାନେ ଆମର ହଳଦୀ ମେହେନ୍ଦୀ ଆଉ କେତେ କଥା ହଉଛି, କେତେ ଖୁସି, ପ୍ରି ୱେଡିଂ ସୁଟିଂ ହଉଛି, ପୋଷ୍ଟ ୱେଡିଂ ସୁଟିଂ ହଉଛି। ଏଇ ଭିତରେ ବାହାଘର ଜୀବନ ମାନେ ବୈବାହିକ ଜୀବନ ଆମର ବନ୍ଧା ହେଇକି ରହିଛି, ଯୋଉଥିରେ କି ଆଜି ବାହାଘର ଆଉ ମାସକ ପରେ ପୁଣି ମନ ଲାଗିଲାନି ଛାଡ। ଏଇଟା ହବାର କାରଣ ବୋଧେ ମୁଁ ଭାବୁଛି, ଝିଅଟି ସିନା ସେତେବେଳେ କାନ୍ଦିକିରି ଆସେ, ସେ ଘରୁ ଯୋଉ ସଂସ୍କାର ପାଇକିରି ଆସିଥାଏ, ସେ ତାର ବାପା ଭାଇଙ୍କର ନାଁ ପଡିବନି। ଆସିଲା ବେଳେ ତୁ ଗଲାବେଳେ ଯିବୁ, ଆସିଲା ବେଳେ ତୋର ପକେଇ ଆସିବ, ଏଇ ଭାବନା ତା ମନ ଭିତରେ ବସା ବାନ୍ଧିଥାଏ, ତାକୁ ଆରମ୍ଭରୁ କୁହାଇଥାଏ। ତେଣୁ ସେ ସବୁ ସହିକିରି ସେଠି କାମ କରେ। ଆପଣ ମାନଙ୍କର ଆଉ ଏଇ କାନ୍ଦଟା ତ ଏଥିରେ ଏତେ ଅଛି ଯେ ମୁଁ ଯଦି ପୁରା ବହିଟା ତ ବୋଲିବି କହିଲେ ରାତି ପାଇଯିବ। ତେଣୁ ମୁଁ ଭାବୁଛି ଆଉ କଣ ଯଦି ଆପଣ ମାନଙ୍କର କିଛି ପ୍ରଶ୍ନ ଅଛି ମତେ କୁହନ୍ତୁ। ନାଇଁ ଆପଣ ଆଉ ଟିକେ କାନ୍ଦନ୍ତୁ। ଆଚ୍ଛା ଆଚ୍ଛା, କାନ୍ଦିଲେ କହିଲେ କାନ୍ଦିଲେ ତ ସରିବନି, କଣ କାନ୍ଦିବି। ଏଇଠି ସେ କାନ୍ଦୁଛି, ଝିଅ ନୂଆ ବୋଉକୁ ଧରି କାନ୍ଦୁଛି। କଂସେଇ କଂସେଇ ତିନି କଂସେଇ ଗୋ ମୋ ନୂଆ ବୋଉ, ତହିଁରେ ମୋ ବାପା ଥିଲା କଂସେଇ ମୋ ନୂଆ ବୋଉ, ଅରଣ୍ୟରୁ ବାହାରିଲେ ବରଣ୍ୟ ଅସୁର ମୋ ନୂଆ ବୋଉ, ଲଙ୍କାରୁ ବାହାରିଲେ ରାବଣେଶ୍ୱର ମୋ ନୂଆ ବୋଉ। ଦେଖନ୍ତୁ, ଗୋଟେ ଝିଅର ଶାସ୍ତ୍ର ଜ୍ଞାନ ବି କିଛି କମ ନଥିଲା। ପୁରାଣ ପୁରାଣ ପଢୁଥିଲେ ଯେତେବେଳେ ମା ମାନେ ସେ ସବୁ ଶୁଣୁଥିଲେ, ସେମାନେ ସବୁବେଳେ ଭାବୁଥିଲେ ଯେ ଏମାନେ ଅସୁର ଜାତିର। ଭାଇକି ଧରି କହୁଛି, ହସ୍ତିନା ବାରୁଣା ନେ କେଇ ଯୁଜନ, ଭାଇଏ ମୋର ଶ୍ରୀରାମ ଭୁବନ ମୋର ଜନମ, ଭାଇଏ ମୋର ମଣି ହରାଇଲା ସୁଖ ପକିକି, ଭାଇଏ ମୋର ଭୁଲିଲେ ଆପଣ କି ଧନ ଦେଖି। ଆପଣ ତାର କଣ ଧନ ଦେଖିଲେ ଯେ ଆପଣ ଭୁଲିଗଲେ, ମତେ ଦେଇଗଲେ ସେଠି ନେଇକିରି। ଆକାଶ ମାର୍ଗରେ ହନୁ ଉଡୁଛି, ଓ ଭାଇ ହେ ମୋର ତାର କଣ୍ଠେ ରତ୍ନ ହାର ଝୁଲୁଛି, ଭାଇ ହେ ମୋର ତାର ମାଥେ ବଜ୍ର ବାଣ ପଡୁଛି, ଭାଇ ହେ ମୋର। ମାନେ ସେ କହୁଛି ଛୋଟ ଭଉଣୀକି ଧରିକି ସେ କାନ୍ଦୁଛି। ସଂସାର ମଧ୍ୟରେ ତ ପରି ଜଣେ ରେ ମୋ ମା, ଦେଖିନଥିବି ମୁଁ ବେନି ନୟନରେ ମୋ ମା, ତୋର ଗୁଡୁ ଗୁଡୁ ଚାଲି ସେ ଦେଇ ଡାକରେ। ଦେଇ ବୋଲି ଡାକନ୍ତି ବଡ ଭଉଣୀକୁ। କହୁଛି, କାହା ମନେ ପଡି ସଦା ହେବି ବିମୁଖରେ, ଆଜି ଦେଖିଥାଏ ନେତ୍ର ପୁରାଇରେ ମା, କାଲିକି ଝୁରିବି ଘୋର ଅରଣ୍ୟରେ ଥାଇରେ ମା। ସେମିତି ତାର କାମ। ହ୍ୟାଲୋ, ହଁ। ତେଣୁ ଏଇ ଜିନିଷରେ ସେମାନେ ଏଇଠି ଆଉ ଗୋଟେ ଦେଖନ୍ତୁ, ସେ କାନ୍ଦୁଛି। ମେଘ ଘଡଘଡି ଦୁଆରେ ରଡି ମୋ ବାପା, ଜମ ବସି ଅଛି ଦୁଆର ମାଡି ମୋ ବାପା, ପର୍ବତ ଶିଖରେ ଭୁରଭୁରି ଖାର ମୋ ବାପା, ଭାର ଆଣି ଅଛି ପତୁଲି ଭାର ମୋ ବାପା, ପତୁଲି ଭାରରେ ଲିଆ ଛଅଟା ମୋ ବାପା, ଫୁଙ୍କି ଦେଲେ ତା ଉଡି ଯାଆନ୍ତା ମୋ ବାପା, ନୂଆ ସଡକରେ ଯାଉଛି ବଗି ମୋ ବାପା, 100 ଜୋତାକିଆ 18 ଦାଗି ମୋ ବାପା, କପାର ଗଲେ ପଣି କାଟନ୍ତି ମୋ ବାପା, ତାଙ୍କ ବୋହୂଟିଏ ଖଲି ଚାଟ। ମାନେ ସେ ଶାଶୁଘରର ଲୋକମାନଙ୍କୁ ଛଳେଇ ଛଳେଇକିରି ବହୁତ କଥା କହେ। ଆଉ ସେତେବେଳେ ବି ଏଇସବୁ ପାଇଁ ବି କେତେ ବାହାଘର ହୁଏ, ଭାଙ୍ଗିଯାଏ। ଯୋଉମାନେ ବର ଥିବେ, ସେମାନେ ବୋହୂ ମାନେ ଝିଅ ମାନେ ଗଲାବେଳେ ଏମିତି କେବେ ଫେରିବେନି। ଯଦି ତ ଭଲ ଶାଶୁଘର ପାଇଲେ, ସେମାନେ ଟିକେ କନସିଡରେଟ ହେଇଥିବେ, ତାହେଲେ ତ ଭଲ କଥା। ନହେଲେ ଏଇ କୋଉ କୋଉ ଝିଅ
ଶାଶୁ ତାର ଅଛି ଦୌଡ଼ ପାଳି ଧରିକି ଆଣିବ। ସେକେଣ୍ଡ ଟାଇମ ଆସିଲା ଯେତେବେଳେ ଆସିବ ଶାଶୁଘରକୁ ବାପ ଘରକୁ ଫେରିକି ସେ କହିବ କଣ କଣ ତାକୁ ଦେଇନଥିଲେ ବୋଲି ତାକୁ ସେ କହିବେ ଯେ ତାକୁ ଏଠାରେ ସହନା ଠାରୁ ନିଚ ଜଞ୍ଜାଳରୁ ମାଲ୍ୟାଣୀ କୂଳରୁ ଆସିଲି ଫେରି ହେ ବାପା ତୁମ ଦର୍ଶନ କରିବି ବୋଲି ହେ ବାପା ସବାରି କବାଟ ଫିଟେଇ ଦିଅ ହେ ବାପା ପତ୍ର ଫେଡ଼ି ମୁଖ ଦେଖାଇ ଦିଅ ହେ ବାପା ହସ୍ତପତାୟନ କୂଳକୁ ନିଅ ହେ ବାପା ଯେତେବେଳେ ଥାଏ ମୋ କଂସ ଘରେ ହେ ବାପା କାଟିଦେଲେ ରକ୍ତ ନ ପଡେ ତଳେ ହେ ବାପା ମାନେ ତାକୁ ଏତେ କଷ୍ଟ ହୁଏ ଯେ କାଟିଦେଲେ ରକ୍ତ ମାନେ ଶୁଖିଯାଏ ତା ଦେହ ହାତ ଶୁଖିଯାଏ ରକ୍ତ ବି ବାହାରିବନି ଏତେ ସିଏ ହେଇଯାଏ 1600 ସବିତା ନାନୀ ସବିତା ନାନୀ ଆପଣ କଣ ମୋବାଇଲର ନେଟୱାର୍କ ବ୍ୟବହାର କରୁଛନ୍ତି ବୋଧେ? ମୋବାଇଲରେ ହଁ ଆଚ୍ଛା ଆପଣଙ୍କର ବ୍ୟାଣ୍ଡୱିଡଥ୍ ଲୋ ବୋଲି ଦେଖାଉଛି ତ ଆପଣଙ୍କ ସେଥିପାଇଁ ଫ୍ରିଜ୍ ହେଇଯାଉଛି ବେଳେବେଳେ। ଆଜ୍ଞା ଠିକ୍ ଅଛି ଆପଣ ଆମେ ତ କିଛି କଣ କରିପାରିବୁ। ହେଇଛି ଆପଣଙ୍କର ନାଇଁ କଣ କହିଲେ ନେଟୱାର୍କର ସ୍ପିଡଟା କମିଯିବାରୁ ଆପଣଙ୍କ ପିକ୍ଚରଟା ବେଳେବେଳେ ହଁ ରହିଯାଉଛି। ଓହୋ ଆଉ ଠିକ୍ ମୁଁ ଆମେ ଆଉ ତ କିଛି କରିପାରିବୁନି ମୋବାଇଲରେ ଆପଣ ନାଇଁ ମୋର ଜାରି ମୋର ରଖନ୍ତୁ ଫୁଲ ସ୍ପିଡ ଅଛି ମାନେ ଫୁଲ ଇଏରେ ଅଛି କିନ୍ତୁ ଆଜ୍ଞା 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 ମାନେ ଇଏରେ ଅଛି ପୁରା ନାଇଁ ଏଇ କଥା ମୁଁ ମୋର କହିବାର କଥା ଯେ ଯଦି ଏଠି ସେ ନୂଆ ବୋହୂକୁ ଧରି କହୁଛି କୋଉ ଖେଳି ଗଲେ ଶିମୁଳି ମୂଳେଲୋ ନୂଆ ବୋଉ ମୁଁ ତ ଖେଳୁଥିଲି ମାତାଙ୍କ କୋଳେ ଲୋ ବୋଉ ନୂଆ ବୋଉ ଦେବକୂଟ କଲେ ଶୀତୟା ପାଇଁଲୋ ନୂଆ ବୋଉ ତୁମେ କୂଟ କଲ ମୋହରି ପାଇଁଲୋ ବୋଉ ସୀତାଙ୍କୁ ରହିବେ ଘେରିଲୋ ବୋଉ ମୋତେ ଆସେ ନାହିଁ ଡେଙ୍ଗା ତାଳ ଗଛ ତଳକୁ ଛାଇଲୋ ବୋଉ ମୋତେ ଆସି ନାହିଁ ଚାଉଳ ଧୋଇଲୋ ବୋଉ ଡେଙ୍ଗା ତାଳ ଗଛ ବାଇ ବରଡାଲୋ ବୋଉ ମୋତେ ଆସେ ନାହିଁ ଶାଗ ଖରଡା ଲୋ ବୋଉ ଏଠି ଦେଖନ୍ତୁ ମାନେ ତାକୁ ଯାହା ଯାହା ଆସେନି କରେନି ସବୁ କଥା ସେ କାନ୍ଦେ ସେଇ ସମୟରେ ମାକୁ ଧରିକି ଭଉଣୀକି ଧରିକିରି ତା ସାଙ୍ଗମାନଙ୍କୁ ଧରିକିରି ସବୁ କାନ୍ଦେ ବରଟିଏ ସେ ତା ସବୁ ଶୁଣିଥିବ ଯଦି ସେ ଟିକେ କନସେନ୍ଟ୍ରେଟ ହେଇଥିବ ଭଲ ଲୋକଟି ହେଇଥିବ ତାହେଲେ ସେ ତାକୁ ଚଳେଇ ନବ ଅନ୍ତତଃ ସେତିକି ଆଶ୍ୱାସନା ନେଇକିରି ଝିଅଟି ଶାଶୁ ଘରେ ଚଳିଯିବ କିନ୍ତୁ ଯଦି ପର ହେଲା ଏସବୁ କଥାରେ ସାଧାରଣତଃ ସ୍ୱାମୀ ମାନେ ଟିକେ ବେଶୀ ଇଏ ହେଇଥାନ୍ତି ଆଉ ଶୁଣନ୍ତିନି ଏଇ କଥା ମା ବାପାଙ୍କ କଥାରୁ କାଳେ ବାହାରି ଯିବେ ସେ ଡର ଥାଏ ସେଇଥିରେ ସିଏ ଆଉ ଇଏ କରନ୍ତି ନାହିଁ ସେଇଆ ଠିକ ଆପଣ ବିଭିନ୍ନ ଅଞ୍ଚଳରେ ଯୋଉ ପ୍ରକାରର କାନ୍ଦଣା ଏଇଟା ସେଇଟା ହଁ ଟିକେ ଶୁଣାନ୍ତୁ କହୁଛି ଆମମାନଙ୍କୁ ନୟାଗଡରେ ଅଛି ଗୋଟେ ନୟାଗଡର କାନ୍ଦ ଏଇଟା ବାପାଙ୍କୁ ଧରି ସେ କହୁଛି ବାପା ମା ପରି ଶାଶୁ ଶ୍ୱଶୁର ଦୁଲାଟି ମୋର ତାହାକୁ କେବେ ନମନ କର ଦୁଲାଟି ମୋର ମା ତାକୁ ବୁଝେଇକି କହୁଛି ସବୁବେଳେ ତାଙ୍କ ବୋଲଟି ମାନି ଦୁଲାଟି ମୋର କାମ କରୁଥିବୁ ହୋଇନ ତୁନି ଦୁଲାଟି ମୋର ତାହାଙ୍କ କଥାକୁ ଛଳନ କରି ଦୁଲାଟି ମୋର ପିଲାଙ୍କୁ ପାଳିବୁ ଆଦର କରି ମା ମାନେ ବୁଝେଇକି ଝିଅକୁ ଝିଅ ତ କାନ୍ଦିବ କାନ୍ଦେ କିନ୍ତୁ ସେ ତାକୁ ପିଲା ପରି ବୁଢା ବୁଢୀଙ୍କ ମତି ଦୁଲାଟି ମୋର ଟିକିଏ କଥାରେ ରୁଷି ଯାଆନ୍ତି ଦୁଲାଟି ମୋର ତାଙ୍କୁ ବୋଧ କରିବୁ ଯେବେ ଦୁଲାଟି ମୋର ସଂସାରେ ପ୍ରଶଂସା ପାଇବୁ ତେବେ ଦୁଲାଟି ଏଟା ନୟାଗଡ଼ ଅଞ୍ଚଳରେ ମାଟି ତା ଝିଅକୁ ସେତେବେଳେ ବୁଝାଏ ତାପରେ ଏଠି କିନ୍ତୁ ବାଲେଶ୍ୱର ଅଞ୍ଚଳର ଗୋଟେ କାନ୍ଦ ବାପା ଶୋଇଥିଲେ କୋଠା ଉପରେ ଚିଠି ପହଞ୍ଚିଲା ଦ୍ୱିପହରେ ଯହୁଁ ଯହୁଁ ଟଙ୍କା ଧୋବ ଦିଶିଲା ବାପାଙ୍କ ମନରେ ଲୋଭ ବସିଲା ବୋଡି ବୋଡି କରି ଛବୋଡି ନେଲେ ଆହୁରି ବୋଡିଏ ଜାମିନି କଲେ କିସ ଦେଖି ବାପା ପଡିଲେ ହଟି ଡେଙ୍ଗା ଉଆସକୁ ନଅର ଝୋଟି ୟାକୁ ଦେଖି ବାପା ପଡିଲେ ଝଟି ବୁଢା ବଳଙ୍ଗକୁ ପେଲି ଦିଅନ୍ତେ ସେ ଘରେ ବାପା ଝିଅ ନ ଦିଅନ୍ତେ ତୁମ ଘରେ ମୁଁ ତ ପାଇବି ଖୁଣ୍ଟା ଟଙ୍କା ନେଇ ବାପା ଘରେ ବସିଥା ବାପା ଟଙ୍କା ନେଇ ଘରେ ବସ ମୁଁ ତ ପାଇବିନି କିଛି ମୁଁ ମତେ ପେଲିଦେଲ ତମେ ନଦୀ ସେପଟୁ ଏଇଟା ହଉଛି ବାଲେଶ୍ୱର ଅଞ୍ଚଳର ଆପଣ ଦେଖିବେ ମାନେ ଏମାନଙ୍କର ବି ଗୀତ ଅଛି କେଉଁଝରର ଆଉ ନୀଳ ପାଇକାଳି କାନ୍ଦ ଗୋଟେ ଅଛି
ତାଙ୍କର ସେ ଭାଷା ସେଇ ଅନୁସାରେ ସେମାନେ କାନ୍ଦନ୍ତି। ଯେମିତି ମୋ ରାଜୁତି ବାପା ଦାଦା ନନାଏ ବାର ମୂଲିଆ ପାଣ ଭାଷା ସହର ଆଚରଣ ଦେଖି ଛମାସେ ତକେଇ ବରସେ ଗଡେଇ ରଖିଲ ହେଣ୍ଠୁ ଏଇ ଯୋଉ ସେଠୁ ଆମେ କହୁଛେ ସେମାନେ କହିବେ ହେଣ୍ଠୁ ହେଣ୍ଠୁ ଉଠାଣି କେଉଁ ରାଜା ପୁଅ ଛାଣ୍ଟେ ଦେଖିଲ ଯେ ରାଜା ପୁଅ ଛାଣ୍ଟେ ଭାଇ ପୁଅ ଆଚାର ଦେଖି ଦେବତା ସମାନେ ଲଙ୍ଗି ଜରୁଡା ଗାଦି ବାରବାଟୀ ତାସି ନାଖରାଜି ଆମେ କହୁଛେ ନାଖରାଜି ଲୋକ କରିଛି ମାନେ ବଡ ଚମତ୍କାର ନାଖରାଜି କୁହନ୍ତି। ଏଇ ସବୁ କଥା ଏଇଟା ହଉଛି ନୀଳଗିରି ପାଇକାଳି କାନ୍ଦ। ତାପରେ ଗୋଟେ ଅଛି ଅନୁଗୁଳରେ ଯୋଉମାନେ ଅନୁଗୁଳରେ ଗୋଟେ କାନ୍ଦ ଅଛି। ସବୁ ଅଞ୍ଚଳର କାନ୍ଦ ଏଥିରେ ଅଛି। ମୋ ସାଧ ସେ କହୁଛି ଝିଅଟା କହୁଛି ବାଘରା ଓଲୁଅ କଞ୍ଚା ପଠାଣ ଫେରାଦି ପାଣ ଗାଁ ନିଉଛଣା ସଂସାର ଟିଣା ତଳେ ମୋ ସୁକୁମାର ଜୀବ ଦେଖି ଶୁଖୁଆ ପୋଡା କରୁଛ ଯେ କଉ ଭଲ ବଢିଆ କଥା କାନେ ଶୁଣିମ ମୋ ସାଧ ବାଣୀ ମା ଦଶନ୍ଧିରେ ନିଜର ପୁଅ ଝିଅ ସେ ତାର କଥା କହିଲା ବେଳେ ସେ କାନ୍ଦୁଛି। କିନ୍ତୁ ଏଇଟା ହଉଛି ଅନୁଗୁଳ ଅଞ୍ଚଳର ଲେଖିଛନ୍ତି ଯାହା ମାନେ ଏଇ କାନ୍ଦଟା ମୁଁ ସ୍ୱର ଦେଇକି କାନ୍ଦି ପାରିବିନି କାରଣ ମୁଁ ଏଇ କାନ୍ଦ ଶୁଣିନି। ଏଇ ବହିରେ ଅଛି ଏଇଟା। ଆଉ ସେ କହୁଛି ଗୋଟେ ଝିଅ କହୁଛି ପଟିଆ ଅଞ୍ଚଳର ଗୋଟେ କାନ୍ଦ କଥା କହିବି ପ୍ରଭୁ ଶୁଣିବ ଟିକି କାନ୍ତ ଅନୁରାଗେ ବଡ ହୋଇଲି ଦୁଃଖୀ ସେ ଯେବେ ହେ ଶୁଣିବ ପ୍ରଭୁ କଷ୍ଟ ମୋହର ବର କରି ବରି ନେବେ ଆମ୍ଭ ପିଅର ବହୁତ ବହୁତ ଗ୍ରହ କଲା ଅପାର ପକାଅ ସେତୁ ବନ୍ଧ ଭାଜୁ ସେ ବର ନନା ତ ବୋଇଲେଲ ଜାତିରେ ଶ୍ରେଷ୍ଠ ବିବେକ ନଦେଲେ ଝିଅ ପାଇବ କଷ୍ଟ ସବୁରି ତୁଣ୍ଡୁ ବୋଉ ଏସନ ଶୁଣି ଝିଅ କର୍ମେ ଲେଖା ଅଛି ବୋଇଲା ବାଣୀ। ଝିଅ ତ କର୍ମରେ ଥିଲା ଆଉ କିଛି ଦେଖି ଆମର ଯୋଉ ଗୋଟେ ଥିଲା କନ୍ୟା ବରତେ ରୂପଂ ମାତା ବିତଂ ପିତା ଶ୍ରୋତୁଂ ଏଇ ବାନ୍ଧବା କୁଳ ମିଛରେ ପକର୍ଣ୍ଣ ଭିତରେ ଜନାହା ଏଇ ଯୋଉ କଥାଟା ଥିଲା ଆମର ସେଇ କଥାରେ ଝିଅ ସବୁବେଳେ କହୁଛି ନନା ତ ଦେଖିଦେଲେ ଜାତି ଭଲ ମା ଦେଖିଲା ମୋ ଝିଅର ପଇସା ପତ୍ର ଅଛି ତା ଘରେ ତାକୁ ବାହା କଲେ କିନ୍ତୁ ଝିଅ ସେଇଠି ଗଣ୍ଠିକେ ବିଦାୟ ମାରି ଭାଙ୍ଗନ୍ତି ବରଷକେ ଥରେ ମୂଲ ନ ଯାଏ ଏ ଘର ଗଣ୍ଠିକେ ବିଦାୟ ମାରି ଭାଙ୍ଗନ୍ତି ହାଡ ଦିନୋଲ ଯାକ ମାରୁଥାନ୍ତି ମାଡ ରାତି ଅଧରେ ଉଠି ମାରନ୍ତି ମାଡ ସବୁ ଦୁଃଖ ସହି ଥାଇ କର୍ମକୁ ଚାହିଁ ଆହା ମୋ ବୋଲିବାକୁ ସାହା ତ ନାହିଁ କି ବୋଲି କହିବି ବୋଉ ଶାଶୁଙ୍କ ଗୁଣ ଖାରିଆ ଖଡା କୁଲ ନଦିଅନ୍ତି ଲୁଣ ମୁଣ୍ଡ ଯେ କରିଥାଇ ପର୍ବତ ମାଳ ଦେହରେ କାଟ ପ୍ରଭୁ ଏକ ଓଡିଗାର ମାନେ ତେଲ ନାହିଁ ହଳଦୀ ମାଲପା ପ୍ରଭୁ ତେଣିକି ରଖ ଖାଇବା ଗଣ୍ଡିକ ମୋର ଦିଶେ ଅଧିକ। ତ ଗରିବ ଘରର ଝିଅ ମାନଙ୍କୁ ଯୋଉ ବାହା କରିଦିଅନ୍ତି ତାଙ୍କ ଘର ଇଏଟା ଟିକେ ଭଲ ଇଏ ଦେଖିକିରି ତାଙ୍କର କିଛି ଭାବିଥିବ ଆଉ ଖାଇବ ପେଟକୁ ଗଣ୍ଡେ ଖାଇବ ଦେହ ଖଣ୍ଡେ ପିନ୍ଧିବ ହେଇଗଲା। କିନ୍ତୁ ଯୋଉ ଭାବରେ ସେ ଝିଅଟାକୁ ରଖନ୍ତି ସେ ଝିଅ ଦେଖି କାନ୍ଦେ ଭାତ ଯଦି ଗୁଣ୍ଡିଏ ମୁଁ ଆଣିବି କାଢି ଆଣଇ ବାଢି ବୋଲନ୍ତି ଦେଉଳ ପରି ଆଣିଛି ମାଡି ବରଷକେ ଦିଅନ୍ତି ଦୁଇ କାହାଣ କନା ସେଇ ଛିଡିଗଲେ ଗାଳି ଦିଅନ୍ତି ସିନା ଖରା ବେଳେ ଧାନ ଚକେ ଦିଅନ୍ତି ପଣି ବୋଲନ୍ତି କୁଟୁଲ ଜାତିରେ ମାଗୁଣି ମାନେ ଧାନ କୁଟିବାଠୁ ଆରମ୍ଭ କରି ପାଣି ବୋହିବା ପର୍ଯ୍ୟନ୍ତ ଝିଅଟେ ବୋହୁଇଲେ ସେଠି ସବୁ କାମ କରେ। ଆଚ୍ଛା ଯୋଉ ତେଣୁ କାନ୍ଦଣା ଗୀତ ସେମାନେ ଶିଖନ୍ତି ମାନେ ରୀତିମତ ଟ୍ରେନିଂ ନିଅନ୍ତି ହଁ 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 ସେଟା କହିଲି ପରେ ବରଧରା ପୁରା ଲଗ୍ନ ଧରାଠୁ ସେମାନେ ଠିକ ଠାକ ହେଇଗଲା ସେମାନେ ପଡିଶାରେ ଝିଅ ମାନେ ମିଳି ହେଇକି 2-3 ଜଣ ଝିଅ ସେ ଗୋଟେ କାନ୍ଦଣା ଲହରୀ ବହି ଛୋଟ ଛୋଟ ବହି ମିଳୁଥିଲା। ଏବେ ମୁଁ ସିନା ଏଥିରୁ ପଢୁଛି ଏତେ ବଡ ଇଏରୁ କିନ୍ତୁ ସେ ବହି ମୁଁ କାହିଁ ପାଇଲିନି କିନ୍ତୁ ମୁଁ ଦେଖିଛି ସେ ବହି ଆମର ମାନେ ସବୁ କାନ୍ଦଣା ଶିଖନ୍ତି କାନ୍ଦଣା ଶିଖିକିରି ବୋଉକୁ ଧରିକି କାନ୍ଦିବେ ଝିଅ ସାଙ୍ଗକୁ ଧରିକି କାନ୍ଦିବେ ସେତେବେଳେ ଏଇଟା ଥିଲା ଏ ପରମ୍ପରା ଥିଲା। ମୁଖ୍ୟତଃ ମୁଁ ତ ଦେଖିଛି ସେ କଥା। ଯୋଗାଯୋଗର ଅଭାବ ରହିଯାଉଥିଲା ସେଇଟା ହଉଛି ଗୋଟେ ବହୁତ ବଡ ତାଙ୍କ ପାଇଁ ଗୋଟେ ସେଟବ୍ୟାକ୍ ଥିଲା ଗୋଟେ ସେ ଯୋଉ
ନିଶ୍ଚିତ ସେ ଭାବରେ। ଯୋଉ ବର୍ଷେ ପର୍ଯ୍ୟନ୍ତ ଆମର ଯୋଉ ଥିଲା ସବୁ ସିଷ୍ଟମ ମାନେ ଭାର ପଠେଇବା ଅବସରରେ ଯୋଉ ଗାଁର ଯୋଉ ବାରିକ ହଁ ହଁ ଯୋଉ ନେଇ ଯାଆନ୍ତି ସେଇମାନେ ଟିକେ ଖବର ଆଦାନ ଏଇଠି ପ୍ରଦାନ ଏଇଠି ତାଙ୍କ ଦ୍ୱାରା ହୁଏ ଏଇଠି ବୋଧେ। ଏଇଠି ପରା ସେ କହୁଛି ଯେ, ମାନେ କହୁଛି ଏକ ମହାନଦୀ 50 କୋଶ ନୂଆ ବୋହୁ ମତେ ଛାଡିଦେଲା ଦୂର ବିଦେଶ। ତାମାନେ ଯଦି ନଈ ପାରି ହେଇକି ଝିଅଟା ଗଲା ଆପଣ ତାର ପତ୍ତା ପାଇବେନି, କି କଣ ସେ ହେଲା, କଣ କରୁଛି କଣ ନାହିଁ କେହି ଶୁଣିବାକୁ, ଚିଠି ପତ୍ରର ତ ଇଏ ନଥିଲା। ତେଣୁ ଏଇ ଅବସ୍ଥାରେ ମାକୁ କିନ୍ତୁ ସେତେବେଳେ ଆଉ ଗୋଟେ କଥା ଥିଲା, ସେ ସମୟରେ ମୁଁ ଏଇଥିରେ ଦେଖିଲି ଯେ ଆମର ଏମାନେ ଝିଅଟା ଯଦି ଶାଶୁ ଯିବ ବୋଲି ବାହାରିବ ତାହେଲେ ସାହି ପଡିଶା ଲୋକମାନେ ବି ବହୁତ ସାହାଯ୍ୟ କରିବେ। ଯୋଉ କହିବେ ଯେ ଆମେ କହିବା ଯେ ତାର ମୁଁ ଟିକେ ସେଟା କହୁଛି, ଏଇଟା ଲେଖିଥିଲି ମାନେ ଆମର ଝିଅଟାକୁ ନେଇକିରି ଯେତେବେଳେ ବାହାରିବା ଆମର କହୁଛି ଲେଉଟୁ ତ କୁଡି କଲି ମଝି ଘରେ ନେଇ ତୋଡ଼ାଣି ଦେଲି ଲୋ ମୋ ଜୀବନ ଲେଉଟି ଦେଖିବି ବୋଲି ଲୋ ମୋ ଜୀବନ। ମା ମା ମ୍ୟାଡାମ ଆପଣଙ୍କର ଗୋଟେ ଥିଲା ସବିତା ମୋର ଗୋଟେ ମ୍ୟାଡାମ ଆପଣଙ୍କର ନେଟୱାର୍କଟି ଆଉ ଟିକେ ମାନେ ସ୍ଲୋ ହେଇଯାଇଛି ବୋଧହୁଏ। ମୋର ମୁଁ ଭାବୁଛି ଯେ ଆମେ ଆମର କ୍ୱେଶ୍ଚିନ୍ ଆନ୍ସର ସେସନ ଆରମ୍ଭ କରିବା। ସମସ୍ତଙ୍କ ସହିତ ଇଏ କରିବା, ଯେହେତୁ ମ୍ୟାଡାମଙ୍କର ଏଇଟା ଠିକ ରେ ଆସୁନି ଆମେ ସମସ୍ତେ ଡିସ୍କସନ କରିବା, ତା ଭିତରେ ସିଏ ଯାହା ଉତ୍ତର ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବେ ସମସ୍ତେ ନିଜ ଭିଡ଼ିଓଟା ଅନ୍ କରନ୍ତୁ। ଆଉ ତାପରେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରୀତା ମ୍ୟାଡାମ ମୁଁ ଅନୁରୋଧ କରୁଛି ଆପଣ এই ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟା ପରିଚାଳନା କରନ୍ତୁ। ନିଶ୍ଚୟ ଧନ୍ୟବାଦ ସୁଲଭୁ। ପ୍ରଥମେ ତ ସବିତା ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଉପସ୍ଥାପନା କଲେ, ଆମେ ବହୁତ ଜିନିଷ ଶୁଣିଲୁ ନୂଆ। ଏବେ ମୁଁ ଡକ୍ଟର ଇନ୍ଦ୍ରମଣି ଜେନା ସାର୍ଙ୍କର ହ୍ୟାଣ୍ଡ ରେଜ୍ ଅଲରେଡ଼ି ଦେଖୁଛି। ସାର୍ ଆପଣଙ୍କର ତ ସବୁ ମାନେ ଆପଣ ଦୟାକରି ଆପଣଙ୍କର ଅନମ୍ୟୁଟ୍ କରିକି କୁହନ୍ତୁ। ନମସ୍କାର। ଆଉ ମୁଁ ମୋର ବ୍ୟସ୍ତବହୁଳ ଜୀବନ ଭିତରେ ସୁନୀଲ ବାବୁ ଏମିତି ଅଫିମ ଖୁଆଇଛନ୍ତି ଯେ ରବିବାର ସନ୍ଧ୍ୟାରେ ପେସେଣ୍ଟ ଏପଟେ ଦେଖିଛି ତ ଏପଟେ ଆପଣଙ୍କର ଶୁଣୁଛି। ଏ ଭିତରେ ବି ମୁଁ 10ଟା ପେସେଣ୍ଟ ଦେଖି ସାରିଲିଣି। এটা କହିବାର କାରଣ ମୁଁ ତାଙ୍କୁ ଆଶ୍योର କରିଥିଲି ଯେ ଗଲାଥର ମୁଁ ବିଜୟିନୀ ବହି ଯୋଉ କରିଛି ଯେ ଆମ ପରିବାର ଆତ୍ମୀୟତାର ସାଗର, ତା ଦେହରେ ଗୋଟେ ଏଇ କାନ୍ଦଣା ଅଛି। ମୋ ତଣ୍ଟି ଚିପି କାହିଁ ନ ମାରିଲ ବୋଉ ବୋଲି ଯୋଉ ଝିଅ କାନ୍ଦିଛି, ଏଇଟା ଗୋଟେ ଆତ୍ମୀୟତା ପରିବାର ଭିତରେ ଆତ୍ମୀୟତାର ଗୋଟେ ଚିହ୍ନ। ସେଥିପାଇଁ ମୁଁ ରେଡି ହେଇ ବସିଛି, କିଛି କହିଦେଇକି ମୋ ବକ୍ତବ୍ୟ ସାରିବି। ମୋର ହେଲା ଯେ ଆମ ଗାଁରେ ଆକ୍ଚୁଆଲି ମୁଁ ପିଲାଦିନଠୁ ବହୁତ ଗୋଟେ କାନ୍ଦଣା ଶୁଣେ। ଆଜିକାଲି ଏମିତି କାନ୍ଦନ୍ତି ଝିଅମାନେ ଯେ ଏତେ ଇମୋସନାଲ ଯେ ଆପଣ ରାମ ନାମ ସତ୍ୟ ହେ ଆପଣଙ୍କ ମଧ୍ୟରେ ଯେତିକି ଆସେ ଭାବନା, ସେ ଝିଅଟି କାନ୍ଦୁଥିବ ତଣ୍ଟି ଚିପି ମତେ କାହିଁ ନ ମାରିଲୁ, ମତେ କାହିଁକି ସେ କଣ୍ଠେଇ ହାତରେ ଦେଲୁ, ସେ ସ୍ୱାମୀ ପଛେ ସୁନ୍ଦର ହେଇଥାଉ ସେ ତାକୁ ଏଇ ହିସାବରେ କହିବେ ଯେ ଅତି ଦରିଦ୍ର, କିଛି ଦେବେ ନାହିଁ, କିଛି ନାହିଁ। ଆଉ ଗୋଟେ କଥା ହେଉଛି ଯେ ଆମର ବିବାହର ପ୍ରଣାଳୀ ଆଗରୁ ଦି ପ୍ରକାର ଥିଲା। ଗୋଟେ ହଉଛି ଦୁଆର ବିବାହ, ଗୋଟେ ହଉଛି ତୋଳା କନ୍ୟା। ଦୁଆର ବିବାହରେ ଯିବା ଆସିବା ହବ, ମାନେ ବିବାହର ପୂର୍ବରୁ ବର ଆସିଥିବ ଦେଖିବାକୁ ଝିଅକୁ, ଝିଅ ଘର କନ୍ୟା ଘରକୁ ଯାଇଥିବେ। କିନ୍ତୁ ଗରିବ ଘରେ ସେଇଟା ହୁଏନି, ତୋଳା କନ୍ୟା ହୁଏ। ଏବେ ବି ଆମ ଗାଁରେ ବହୁତ ଗରିବ ଲୋକ ତୋଳା କନ୍ୟା ବିବାହନ୍ତି। ସେମାନେ ବର ଧରା ହେଇକି ବର ଘରକୁ ଯାଇକି ବିବାହ ହଅନ୍ତିନି। ତୋଳା କନ୍ୟା କେସରେ ଏଇଗୁଡ଼ିକ ବେଶୀ ହୁଏ। ଆଉ ବେଶୀ ଗରିବ ଘରେ, ଶିକ୍ଷିତ ଅଶିକ୍ଷିତ, ବେଶୀ ପାଠ ପଢିନଥିବା ଘରେ ଝିଅମାନେ କାନ୍ଦନ୍ତି। କେତେ ଝିଅ ଏମିତି ଶୁଣି ଶୁଣିକି ନ୍ୟାଚୁରାଲି କାନ୍ଦନ୍ତି, ଆଉ କେତେ ଜଣ ଟ୍ରେଣ୍ଡ, ଆଉ କେତେ ଗୁଡେ ଜେମା ଦେଇ କାନ୍ଦ ବହି ଗୋଟେ ଅଛି, ଜେମା ଦେଇ କାନ୍ଦ ପ୍ରାକ୍ଟିସ କରନ୍ତି। ଯାହା ହେଲେ ବି ଏଗୁଡ଼ିକ ଆମର ମାନେ ସମାଜରେ ଗୋଟେ ପରିବାର ଭିତରେ, ଗାଁ ଭିତରେ ଏଇଟା ଗୋଟେ ଆତ୍ମୀୟତାର ଗୋଟେ ଚିହ୍ନ ଓଡ଼ିଆ ଘରେ, ସବୁ ରାଜ୍ୟରେ ଥିବ ଆମ ଓଡ଼ିଆ ଘରେ। ଆଉ ଏଇଟା ଗୋଟେ ଶୁଭ ଜିନିଷ, ଗୋଟେ ଝିଅ ବିବାହ ହେଇକି କାନ୍ଦିକି ଯାଉଛି। ଆମ ଗାଁରେ କଣ ସେ ମଝି ସାହି ଝିଅ ମାନେ କାନ୍ଦନ୍ତିନି, ଇଟ ଇଜ ଟେକେନ୍ ଆଜ୍ ନେଗେଟିଭ ଯେ ସେମାନେ କାନ୍ଦୁନାହାନ୍ତି, ଆଉ ତାଙ୍କର ଗାଁ ପ୍ରତି ତାଙ୍କର ନାହିଁ, କି କିଏ ଲଭ୍ ମ୍ୟାରେଜ କଲା ଭଳିଆ ସେଇଟାକୁ ଧରାଯାଏ।
ମୁଁ ଶୁଣିଛି ମତେ ଜଣେ ବୟସ୍କ ଲୋକ କହୁଥିଲେ, ମୁଁ ମେଡିକାଲ ପଢିଲା ବେଳେ ସେ ଯୋଉ ଲୋକ ମତେ କହୁଥିଲେ ତାଙ୍କ ଜନ୍ମ 1890 ମସିହା। ସେ କହିଲେ ଯେ ବ୍ରିଟିଶ ମାନେ ଫାଷ୍ଟ ଯେତେବେଳେ ଆସିଲେ ଗୋଟେ ସବାରିକି ଧରିକି ତାକୁ ଆରେଷ୍ଟ କରିକି ଥାନାକୁ ନେଲେ। ଗୋଟେ ଲୋକକୁ ତମେ କିଡନାପ କରିକି ନେଇଯାଉଛ, ସେ କାନ୍ଦୁଛି, ତମେ ତାକୁ ଧରିକି ନେଇଯାଉଛ, ମାନେ ସେ ବୁଝିଲେ। ତାପରେ ସେ ଜାଣିଲେ ଯେ ଏଇଟା ହଉଛି ଆମ କଷ୍ଟମ ଆଉ ଏଇଟା ଆମର କଲଚର। ତେଣୁ ତାପରେ ତାକୁ ଛାଡିଲେ, ଦେଖିଲେ ସେ ଇମୋସନାଲି କାନ୍ଦୁଛି ବସିକି, ସିଏ ଆକ୍ଚୁଆଲି ଧରା ହେଇକି ଯାଉନି। ତେଣୁ ଆମର ଏଇ କାନ୍ଦଣାଟା ଗୋଟେ ମାନେ ଆମର ଆମର ଓଡିଶାର ମାନେ ଏଇଟା ଆମର ଆତ୍ମୀୟତାର ଚିହ୍ନ। ଆଉ ସେ ଯୋଉ କାନ୍ଦୁଛି ତା ସ୍ୱାମୀ ଯୋଉ ଯେତେ ବଡ ହେଇଥିଲେ ବି ଏଇ କାନ୍ଦଣାଟା ଖାଲି ଗଲା ବେଳକୁ ବାହାଘର ବେଳେ ନୁହେଁ, ଘରକୁ ଫେରିଲା ବେଳେ ବି ମାକୁ କାନ୍ଦିବ, ପୁଣି ପୁଣି ଆଉ ଥରେ ଗଲା ବେଳକୁ ସେକେଣ୍ଡ ଟାଇମ ଘରେ ବି କାନ୍ଦିବ। ଏ କାନ୍ଦଣାଟା ଗୋଟେ ଇମୋସନାଲ ଏକ୍ସପ୍ରେସନ ଯୋଉଟା କି ତାର ଭାଷାରେ ବାହାରେ। ଆଉ ଥ୍ୟାଙ୍କ ୟୁ ମତେ ଏତିକି ସ୍କୋପ ଦେଇଥିବାରୁ କହିବା ପାଇଁ। ମୁଁ ପ୍ରକୃତରେ ଆପଣଙ୍କର ଶୁଣୁଥିବି, ମୁଁ ଯାହା ଜାଣିଥିବି କହୁଥିବି। ଆଜ୍ଞା, ବହୁତ ଧନ୍ୟବାଦ। ବଢିଆ ଇଣ୍ଟରେଷ୍ଟିଂ କଥାଟା କହିଲେ ଆପଣ। ବହୁତ ଧନ୍ୟବାଦ ପ୍ରୀତା ମ୍ୟାଡାମ। ପ୍ରକୃତରେ ବହୁତ ବହୁତ ଧନ୍ୟବାଦ ସାର୍। ଏତେ ସୁନ୍ଦର ଗୋଟେ ଆନେକ୍ଡୋଟ୍ ବି ଆପଣ ଯୋଡ଼ିଲେ, ସେଟା ଆମେ କେବେ ଜାଣି ବି ନଥାନ୍ତୁ। ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଡକ୍ଟର ଧନଞ୍ଜୟ ଭଞ୍ଜଙ୍କର ହ୍ୟାଣ୍ଡ ରେଜ୍ ଦେଖୁଛି, ଦୟାକରି ଆପଣ ଅନମ୍ୟୁଟ୍ କରି ପଚାରନ୍ତୁ। ଆଜ୍ଞା ନମସ୍କାର। ମୁଁ ଗୋଟିଏ କଥା କହିବି, ମୁଁ ସଂସ୍କୃତ ଟିଚର, ତେଣୁ ମୋ ଜାଣିବାରେ ଏଠି ଆହୁରି ବହୁତ ସଂସ୍କୃତ ପଣ୍ଡିତ ଥିବେ। କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳ ବିଷୟରେ ଗୋଟେ ଶ୍ଲୋକ ଅଛି, ମୁଁ ତାକୁ ହିନ୍ଦୀରେ କହିଦଉଛି ଯେ ଦୁନିଆରେ ଯେତେ ଭାଷା, ଯେତେ ସାହିତ୍ୟ, କାବ୍ୟସୁ ନାଟକମ୍ ରମ୍ୟମ୍ ତତ୍ର ରମ୍ୟା ଶକୁନ୍ତଳା ତତ୍ରାପି ଚ ଚତୁର୍ଥାଙ୍କ ତତ୍ର ଶ୍ଲୋକ ଚତୁଷ୍ଟୟମ୍। ଦୁନିଆରେ ଯେତେ କାବ୍ୟ, ସେଥିରେ ଅଭିଜ୍ଞାନ ଶାକୁନ୍ତଳ ନମ୍ବର 1। ଅଭିଜ୍ଞାନ ଶାକୁନ୍ତଳରେ ଯୋଉ 7ଟା ଅଙ୍କ ଅଛି, ସେଥିରୁ ଚତୁର୍ଥ ଅଙ୍କଟା ଆହୁରି ଭଲ। ଚତୁର୍ଥ ଅଙ୍କରେ ଯେତେ ଶ୍ଲୋକ ଅଛି, ସେଥିରେ 4ଟା ଶ୍ଲୋକ ଭଲ। ସେ 4ଟା ଶ୍ଲୋକର ଜିଷ୍ଟ ହେଉଛି କଶ୍ୟପ ମୁନି ଯେତେବେଳେ ଶକୁନ୍ତଳାକୁ ବିଦାୟ କରୁଛନ୍ତି ଆଶ୍ରମରୁ, ଶ୍ୱଶୁର ଘରେ କେମିତି ବ୍ୟବହାର କରିବ, ଦେବର ନଣନ୍ଦ ଶାଶୁ ଶ୍ୱଶୁର ପତି ସାଙ୍ଗରେ କେମିତି ବ୍ୟବହାର କରିବ, ଚାକରଙ୍କ ସାଙ୍ଗରେ, ସେ 4ଟା ଶ୍ଲୋକରେ ଗାଇଛନ୍ତି। ମୁଁ କେତେବେଳେ ଦରକାର ପଡ଼ିଲେ କହିବି ଶ୍ଲୋକ 4ଟା, ବର୍ତ୍ତମାନ କହିବିନି। ଯେ ସେଇଠୁ ଆରମ୍ଭ ହେଲା କାନ୍ଦଣା ଗୀତ। କାନ୍ଦଣା ଗୀତ ଝିଅ ଗାଇବ ତା ନୁହଁ, କାନ୍ଦଣା ଗୀତ ବାପ, ଝିଅର ବାପଠୁ ଆରମ୍ଭ ହୋଇଛି। ସିଏ ଇନଡାଇରେକ୍ଟଲି ପ୍ରେରିତ କରିଛନ୍ତି ଯେ ମୁଁ ଗାଇଲା ବେଳେ କାନ୍ଦୁଛି, ଉଦ୍ୟାନରେ ଗଛରୁ ପତ୍ର ଝଡ଼ି ପଡୁଛି, ହରିଣ ମଧ୍ୟ ଘାସ ଖାଉନି, ନଦୀ ସ୍ଲୋ ହେଇଯାଉଛି। ମାନେ ଏତେ ଭାବୁକତା, ଏତେ ଆତ୍ମୀୟତା, ଯେମିତି ଜେନା ସାର୍ କହିଲେ। ତେଣୁ କାଶ୍ୟପ ମୁନିଙ୍କର ଭଏସ 4ଟା ଶ୍ଲୋକ, ସେଟା ହଉଛି କାନ୍ଦ। ଇଏ ମୋର ଗୋଟେ କଥା। ଦ୍ୱିତୀୟ କଥା ହଉଛି କନସର୍ନ କରିବାକୁ ବର ପକ୍ଷରୁ ମଧ୍ୟ କୋଉଠି କୋଉଠି ଗୀତ ହୁଏ, ମୁଁ ଶୁଣିଥିଲି। ସତ୍ୟ କି ମିଛ ମୁଁ ଜାଣିନି। ଝିଅ ମାନଙ୍କୁ ବୁଝିବା ପାଇଁ ଗୋଟେ ପାରମ୍ପରିକ ପରମ୍ପରା, ଝିଅର ପ୍ରଥମେ କାନ୍ଦିବେ, ଲାଷ୍ଟରେ କାରରେ ବି ସବାରିରେ କି ପାଲିଙ୍କିରେ ବସିଲା ବେଳେ ବର ପକ୍ଷରୁ ମଧ୍ୟ ବାରିକାଣି କାନ୍ଦିବ ପ୍ରତିନିଧିତ୍ୱ କରିକି, କାନ୍ଦିନି ଆମେ ବି ତତେ ଝିଅ କରି ରଖିବୁ, ବୋହୂ କରି ରଖିବୁନି। ତାପରେ ଯାଇକି ସେ ପର୍ବଟା ସରେ। ମୋର ଗୋଟେ ପ୍ରଶ୍ନ ବର୍ତ୍ତମାନ, ଅନ୍ ଦ ସ୍ପଟ୍ ସ୍ଥଳ ଉପରେ ଆଶୁ କବିତା ପରି ମଧ୍ୟ କବିତା ଗାଆନ୍ତି କି ନା ଛପା ହେଇଥିବା କବିତା ଝିଅ ମାନେ ଖୁଦୁରୁକୁଣୀ ପରି ଏକାଠି ହେଇକିରି ପୋଖରୀ ତୋଠରେ ପ୍ରାକ୍ଟିସ କରିକି ଯେମିତି କହିଲେ ଆମର ବକ୍ତ୍ରୀ, ସତରେ ସେମିତିକା ପୂର୍ବ ନିର୍ଦ୍ଧାରିତ ଗୀତକୁ ଗାଆନ୍ତି ନା ଅନ୍ ଦ ସ୍ପଟ୍ ଭାବୁକତା ହେଇକି କବି ସ୍ୱଭାବ ଦେଖେଇକି ଗାଇ ହବ କି, ହଉଛି କି? ମୁଁ ଏବେ ଜାଣିବାକୁ ଚାହୁଁଛି। ବାସ୍ ମୋର ଏତିକି କହିବାର ଥିଲା। ନମସ୍କାର। ଆଜ୍ଞା ଆଜ୍ଞା, ସେମାନେ ମୁଁ ଯେମିତି କହିଲି ଯେ ବାଳ ବିକିକିରି ମାଳ କରିଛି, ଭେଣ୍ଡି ବିକିକିରି ପେଣ୍ଡି କରିଛି, ଯଦି ଆଉ ଆମ ଗାଁରେ ଗୋଟେ ଝିଅ ବାହା ହେଇକି ଗଲା ବେଳକୁ ତାର ବର ଆସିଲା, ସେ ରାତିରେ ବାହାଘର, ସେ ରାତିରେ ଯୋଉ ବାହାଘର, ସେଥିରେ ସେ ଯୋଉ ଲାଇଟ୍ ପ୍ରସେସନ ଲାଇଟ୍ ଆଣିଥିଲା, ସେ ଲାଇଟ୍ କଣ ଖରାପ ହେଇଗଲା, ସେ ଲାଇଟ୍ ଜଳିଲାନି। ଆଉ ସେ ତାକୁ ସେତେବେଳେ ଯାଉଛି ବାହାଘର ବର ଆସିକି ପହଞ୍ଚିଲା ବେଳକୁ ସକାଳ ହେଇଗଲାଣି। ତେଣୁ ଆଉ ପ୍ରସେସନ ଟା ଆଉ ସେତେ ଭଲ ହେଲା ନାହିଁ। ସେ ତାକୁ କହିଲେ ବାଣ ଆଣିଥିଲା, ଫେରେଇ ନେଲା, ଲାଇଟ୍ ଆଣିଲା, ଲିଭିତ ଗଲା। ତାକୁ ଗୀତରେ ଭାଇକିରି ଆଶୁ କବିତା ଯାହା କହିଲେ ସାର୍, ଆଶୁ କବିତା ସେମିତି ସେମାନେ ନିଜେ ନିଜେ ତା ଦେହରୁ ଭାଙ୍ଗି ଦିଅନ୍ତି।
ସବୁବେଳେ ଯେ ଶିଖିକିରି ଗାଇବେ ତା ନୁହେଁ, ସେମାନେ ନିଜେ ନିଜେ ବି କିଛି କିଛି, ସେଟା ତ ନାରୀ ମନର ବେଦନା ନା, ସେ ଏଇ ଗୀତରେ କୌଣସି ରାଗ ରଙ୍ଗ ଏସବୁ ଦରକାର ହୁଏ ନାହିଁ, ସେମାନେ ତାକୁ ନିଜେ ନିଜେ ବି ଅନେକ ଗୀତ କରନ୍ତି, ସବୁ ଗୀତ ଧନ୍ୟବାଦ ଲେଖା ଗୀତ ସେମାନେ ଧନ୍ୟବାଦ ମ୍ୟାଡ଼ାମ। ଆଜ୍ଞା। ଆଉ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ମୁଁ ଏବେ କାହାର ହ୍ୟାଣ୍ଡ ରେଜ୍ ବଟନ୍ ତ ଦେଖୁନି, କିନ୍ତୁ Dr. Rengadhar has switched on the video. Did you have to ask anything or say anything? No, thank you. Okay. We do have this culture in Malaysia. ରବୀନ୍ଦ୍ର ଭାଇଙ୍କୁ ଯେ ମାଲେସିଆରେ ଆମର ଏଇ କାନ୍ଦିବା ପ୍ରଥାଟା ଅଛି କି? Achhi, I achhi. think you କହୁଥିଲେ ଅଛି? ଯେ ସେଇଟା ଆଜ୍ଞା I think ଆଚ୍ଛା he started. It become part and parcel of our, but we don't what you call it, pre-arrange, spontaneous. It's spontaneous, and then naturally brother and sister will cry. But this is the first time I'm hearing, they have jot down, and there are books to written. Yeah, the So pre-arranged ones are like written like inherited. inherited songs basically, but Yeah. crying culture is there always, like even without Yes, poems of course. songs also people Brother and cry. sisters, father and mother, daughter, sister, within the sister, they will cry. Rengadhar bhai, the question is whether they also articulate something. I mean, they are crying, that is understood, but whether they also articulate something, saying something while the crying. Yeah, mean- of course. Yeah. Okay. I heard my mother has done that. I've when they will say something, as I say, spontaneously, for that occasion they will say something. Okay, You see? But thank this is you. the first time I'm coming across that it's a written thing. So maybe for the modern children, they will learn and then they will cry then. Yeah, actually initially it was inherited, like taught from mother to daughter, or from the Yes. females of society to the younger generation, but later on with printing and all, I think they like making booklets so that it'll be Yeah. easier. Thank you That's so right. much That's right. for your reply. This is something new. I think this will be a learning point for us. Thank you. Thank you. I see ମୁଁ ଏବେ ଚନ୍ଦ୍ରା ମାଉସୀଙ୍କର ହ୍ୟାଣ୍ଡ ରେଜ୍ ଦେଖୁଛି, ଆପଣ ଦୟାକରି ଆପଣଙ୍କର ଅନମ୍ୟୁଟ୍ କରି ପଚାରନ୍ତୁ। ଚନ୍ଦ୍ରା ମାଉସୀ, ଆପଣ ଅନମ୍ୟୁଟ୍ କରି ପଚାରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଚନ୍ଦ୍ରା ମାଉସୀ ତାଙ୍କର ଅନମ୍ୟୁଟ୍ କରିନାହାନ୍ତି, I see ଲୋପାମୁଦ୍ରା ମହାନ୍ତି ମ୍ୟାଡାମ has switched on video. ମ୍ୟାଡାମ ଆପଣ କିଛି କହିବେ କି? ଆଚ୍ଛା, ପ୍ରଥମେ ଚନ୍ଦ୍ରା ମାଉସୀ କହିଦିଅନ୍ତୁ, ତାପରେ ଆପଣ। ନାଇଁ, ଲୋପାମୁଦ୍ରା ଯଦି ଆଗ ଯିବେ ସିଏ ଯାଆନ୍ତୁ, କିଛି ଯାଏସ ନାହିଁ। ମୁଁ ଟିକେ ଇଏ ହେଇଯାଇଥିଲି, ଏପଟ ସେପଟ ହେଇଯାଇଥିଲା, ସିଏ କହନ୍ତୁ ଆଗ। ଲୋପାମୁଦ୍ରା ମ୍ୟାଡାମ, ଆପଣଙ୍କର ଅନମ୍ୟୁଟ୍ ର ଗୋଟେ ବଟନ୍ ଥିବ, ସେଇଟା ଟିକେ କ୍ଲିକ୍ କରିଦିଅନ୍ତୁ, ଏବେ ଶୁଭିବ। ଆଜ୍ଞା, କୁହନ୍ତୁ। ନମସ୍କାର ସମସ୍ତଙ୍କୁ, ବହୁତ ଭଲ ଲାଗିଲା। ମୋ କଥା କହିବି, କାରଣ ଏଇ ଯୋଉ କଥାଟା କହିଲେ, ଏଇଟା କେହି ସ୍ପଣ୍ଟାନିୟସଲି ସବୁ ଗାଆନ୍ତି। ଆକ୍ଚୁଆଲି ମୋ ବେଳକୁ ମୁଁ ଦେଖିଛି, ଆମ ଗାଁଟା ହଉଛି ପୁରୁଷୋତ୍ତମପୁର, କଟକଠୁ ବହୁତ କମ ଦୂରରେ। ଆମେ ଯଦିଓ କଟକ ସହରରେ ରହୁଥିଲୁ, ଆମର ପିଲାଦିନ ଛୁଟିଟା ଖରା ଦିନଟା ପ୍ରାୟ ଗାଁରେ କଟେ, ଏବଂ ଖରା ଦିନେ ବହୁତ ବାହାଘର ହୁଏ। ପ୍ରଥମ ଯଦି ସାର୍ କହିଲେ ଗୋଟେ ତୋଳା କନ୍ୟା ବାହାଘର ଅଛି, ଗୋଟେ ଦାଣ୍ଡ ବାହାଘର ଅଛି। ପ୍ରାୟ କରଣ ଘରେ, ବ୍ରାହ୍ମଣ ଘରେ, ମଧ୍ୟବିତ୍ତ ପରିବାର ଘରେ ବର ରାତିରେ ରୋଷଣୀ ହେଇକି ବାହାଘର ହୁଏ। ଏବଂ ଟିକେ ନାକୁ, ମୁଁ କହିବିନି ତ, ଟିକେ ନାକୁ ନିମ୍ନ ବର୍ଗରେ ଯୋଉମାନେ ଥାନ୍ତି ତାଙ୍କ ଘରେ ତୋଳା କନ୍ୟା ହୁଏ। ସେତେବେଳେ କେବଳ ଝିଅ ଗଲା ବେଳକୁ କାନ୍ଦେ ନାହିଁ, ତା ଆଗରୁ ବରଧରା ଗଲା ବେଳେ ବି ଗୋଟେ କାନ୍ଦଣା ଅଛି। ଏବଂ ଏ କାନ୍ଦଣା ମାନେ ଯୋଉ ନୂଆ ବୋହୂ ମାନେ ଗାଁକୁ ଆସନ୍ତି, ସେମାନେ ଝିଅ ମାନଙ୍କୁ ଶିଖାନ୍ତି। ଏଇଟା ଗୋଟେ ସ୍ପଣ୍ଟାନିୟସ୍, ସେଇଟା ଦେଖିକି ଯେମିତି କହୁଥିଲେ ବରଯାତ୍ରୀ ଆସୁଛି ରୋଷଣୀ ହେଲାନି, ସେଇଟା ଗୋଟେ ସ୍ପଣ୍ଟାନିୟସଲି ସେ ଝିଅ ମାନେ, ମୁଁ ବି ଆଶ୍ଚର୍ଯ୍ୟ ଏବେ ମଧ୍ୟ ଲାଗୁଛି ଏଟା ଶୁଣିଲା ପରେ, କେମିତି ସବୁ ଏତେ ଗାଇ ପାରୁଥିଲେ। ମୁଁ ମଧ୍ୟ କୁଞ୍ଜ ବିହାରୀ ତ୍ରିପାଠୀଙ୍କର ଯୋଉ କାନ୍ଦଣା ବହି ଦେଖିଛି,
ସେତେବେଳେ ସେ ହାରମୋନିୟମ ବହି ଯୋଉ ବୋଲିକି ଗାଁ ମାନଙ୍କରେ ବିକନ୍ତି, କାନ୍ଦଣା ବହି ହାଟ ମାନଙ୍କରେ ବିକ୍ରି ହଉଥିଲା, ତାକୁ ଝିଅ ମାନେ ଦିପହରେ ବସିକି ସେ କାନ୍ଦଣା ସବୁ ଶିଖନ୍ତି କେମିତି ସ୍ୱର ଦେଇକିରି ଗାଇବେ। ଏବଂ ସେଇଟା କମି ଯାଉଛି ଆମ ଓଡିଆ ମାନଙ୍କଠୁ। କିନ୍ତୁ ମୁଁ ଦେଖୁଛି ଏବେ ଯୋଉ ରାଜସ୍ଥାନରେ ଜଣଙ୍କ ବାହାଘର ହଉଥିଲା, ମୁଁ ଯାଇଥିଲି ରାଜସ୍ଥାନ, ସେଠିରେ ତାଙ୍କର ସବୁ ଫଙ୍କସନରେ ଗୋଟେ ଗୋଟେ ଗୀତ ଅଛି। ଯେମିତି ଆମର ଯେମିତି ହଳଦୀ, ଯେମିତି ବାଡୁଅ ପାଣି ଗାଧୁଆ ବେଳେ ତାଙ୍କର ହଳଦୀ ବେଳେ ସେମିତି ଗୀତ ଅଛି, ମେହେନ୍ଦୀ ବେଳେ ଗୀତ ଅଛି। ସେମାନେ ଏନ୍ଜୟ କରନ୍ତି ସେ ଗୀତ ଗାଇ ଗାଇ ନାଚିବାକୁ। କିନ୍ତୁ ଆମ ବାହାଘରଟା ଆଜିକାଲି ଦୁଃଖର ସହିତ କହିବାକୁ ପଡୁଛି, ଆମେ କହୁଛୁ ଆମେ ସଂସ୍କୃତିବନ୍ତ ହେଇଯାଉଛୁ, କିନ୍ତୁ ପୁରୁଣାର ଏଇ ସଂସ୍କୃତିକୁ ଆମେ ଭୁଲି ଯାଉଛୁ। ମତେ ବହୁତ ଭଲ ଲାଗିଲା ବିଶ୍ୱଭାରତୀ ଯୋଉ କହିଲେ ତାଙ୍କ ଝିଅ ବାହାଘର ହେଇଥିଲା କ୍ଲାସିକାଲି, ଆମେ ସେଟାକୁ ଭିଡିଓରେ ଦେଖିଛୁ। ମୁଁ ମଧ୍ୟ ସାବରମତୀ ସାଙ୍ଗରେ କହିଥିଲି, ପ୍ରକୃତରେ ଏଇଟାକୁ ପୁଣି ଥରେ ରିଭାଇଭ୍ କରିବାକୁ ପଡିବ, କିନ୍ତୁ ହେଇପାରିବ କି ନାହିଁ ମୋର ବି ସନ୍ଦେହ। କିନ୍ତୁ ଆ ଉପରେ ଗୋଟେ ଡକୁମେଣ୍ଟେସନ ହେଲେ ଭଲ ଲାଗିବ। ଏବଂ ସମସ୍ତେ ତାଙ୍କ ନିଜ ପିଲାଦିନ କଥା, ସେ କେମିତି ଶିଖିଥିଲେ ବାହାଘର ଗୀତଟା, ସେଇଟା ଯୋଉ କହିଲେ ପ୍ରଥମରୁ ସବିତା ଗୋଟେ ବହୁତ ଭଲ କଥା କହିଲେ। ଲୁହଟାକୁ ଗ୍ଲିସରିନ ଦେଇକି କନ୍ଦା ଯାଇପାରେନି, ସେଇଟା ମନର କୋହଟା ଆଖି ଆଗରେ ଲୁହ ହେଇକି ବାହାରି ଆସେ। ସେଇଟା ହିଁ କଥା। ଗୋଟେ ଝିଅ ଯେତେବେଳେ ଜୀବନ୍ତ ପଛରେ ବାପା ମାଙ୍କୁ ଶ୍ରାଦ୍ଧ ଦେଇକି ଯାଉଛି, ତା ମନର କୋହଟା, ସେ ଯେତେ ଯାହା ହଉ ବି, ସେ ଲଭ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ, ସେ ମନର କୋହଟା ଯେତେବେଳେ ହୁଏ, ସେଇଟା ପ୍ରକୃତରେ ପଦ୍ୟ ହେଇକି ବାହାରି ଆସେ। କାରଣ ପଦ୍ୟର ସୃଷ୍ଟି, କବିତାର ସୃଷ୍ଟି, ସେ ରାମାୟଣ ସୃଷ୍ଟି ପରେ ଯୋଉ କହିଥିଲେ ଦେଖିକିନା ଚକରିକୁ ଜଣେ ପଡିଯାଇଛି, ସେଇଟାକୁ ଯେମିତି ହେଇଥିଲା, ପ୍ରକୃତରେ ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ଆଶା କରୁଛି କିଛି ସତରେ ମନକୁ ବହୁତ ଭଲ ଲାଗିଲା। ଦେହ ଏତେ ଖରାପ ଥିଲା, ମୁଁ କିନ୍ତୁ ଆଜି କହିଲି ନାଇଁ ବସିକିରି ଶୁଣିବି, ବହୁତ ଭଲ ଲାଗିଲା। 70 ବର୍ଷ ତଳକୁ ଫେରିଗଲି, ବର୍ତ୍ତମାନ 77 ବର୍ଷ। ମନେ ପଡୁଛି ସେ ଗାଁ ଦାଣ୍ଡରେ କେମିତି ବଡ ଭାଉଜ ମାନେ ଡାକିକିରି କହନ୍ତି ଆସ ଶିଖିବ, ବାହାରିଲା ବେଳେ ଏମିତି ଗାଇବ। ହୁଏତ ଗାଇ ପାରି ନଥିଲି, କିନ୍ତୁ ମନେ ପଡୁଛି ସେ ପିଲାଦିନ କଥା। ସେ ସ୍ମୃତି ଆଜି ବି ସବୁ ଉଜ୍ଜଳ। ଯୋଉ ବିଶ୍ୱଭାରତୀ ଆପଣ ମାନେ ଯୋଉ କଲେ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏମିତି ଓଡିଆ ପରମ୍ପରା ନିଶ୍ଚୟ ବଞ୍ଚିବ, ଆପଣ ମାନେ ଚେଷ୍ଟା କଲେ, ସମସ୍ତେ କଲେ ବଞ୍ଚିବ, ସେ ଯୋଉଠି ନା କାହିଁକି ହଉ। ଧନ୍ୟବାଦ, ନମସ୍କାର। ମ୍ୟାଡାମ ଆପଣଙ୍କର ମନେ ଅଛି ଆପଣଙ୍କ ସମୟର ଗୀତ ଲୋପମୁଦ୍ରା ମ୍ୟାଡାମ? ଆରେ ମୋର ମୋର ମନେ ଅଛି, ବହୁତ ଗୀତ ମନେ ଅଛି, କିନ୍ତୁ ବର୍ତ୍ତମାନ ମନ କହିପାରୁନି, କାରଣ ମୋର ବହୁତ ଥ୍ରୋଟ୍ ଇନଫେକ୍ସନ, କଥା କହିପାରୁନି। ଅକ୍ସିଜେନ ନେଇକି ବଞ୍ଚିଛି, ସରି ଟୁ ସେ, କିନ୍ତୁ ମନେ ଅଛି। ଭାଉଜ ମାନେ ତଣ୍ଟି କାନ ମୋଡା ଦେଇକି ଶିଖଉଥିଲେ, କଣ କହିବ ଝିଅଟା ଗୀତ ନ ବୋଲିକି ଯଦି ଯିବ କଣ କହିବେ। ସେ ଯୋଉ କହିଲେନି, ସେଇଟା ଗୋଟେ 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 ଇମୋସନାଲ ମୋମେଣ୍ଟ। ଇଟ୍ ଇଜ ଏ ଇମୋସନାଲ ମୋମେଣ୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏସବୁ ଜିନିଷ ସେୟାର କଲେ, ବହୁତ ଭଲ ଲାଗିଲା। ବର୍ତ୍ତମାନ ମୁଁ ଚନ୍ଦ୍ରବଂଶୀ, ଆପଣ ବର୍ତ୍ତମାନ ଆପଣଙ୍କର ଅନମ୍ୟୁଟ୍ କରି ଆପଣଙ୍କର କଥା ରଖନ୍ତୁ। ହଁ, ସମସ୍ତଙ୍କୁ ନମସ୍କାର। ଆଉ ଏଠୁ ଶୁଭ ସକାଳ। ମୁଁ କଣ କହିବାକୁ ଚାହୁଁଛି କି ସତରେ ଏଇ ଯୋଉଟା ରିଭାଇଭ କଲେ ଏଇଟା ବହୁତ ଭଲ କଥା, କିନ୍ତୁ ମୁଁ ଭାବୁଛି ଯେ ନହେଲେ ଏଗୁଡା ଲୋପ ହେଇଯିବ ଆମର ଓଡିଶାର ଯୋଉ ସଂସ୍କୃତିଟା। କିନ୍ତୁ ବର୍ତ୍ତମାନ ତ ଆଉ ସେ ଦିନ ନାହିଁ କି 14 ବର୍ଷ ତଳର ଝିଅ ବାହା ହଉଛି କି 7 ବର୍ଷର ବାହା ହେଇକିରି ଗଉଣା ହେଇକିରି ଆଉ ଯାଉଛି। ତେଣୁ ସେଇଟା ତ, ଏଇଟା ଖାଲି ହିଷ୍ଟ୍ରି ହିସାବରେ ରହିବ। ଯେମିତି ଆମେ ରଥ ଆମର ତିଆରି ହଉଥିଲା ଏ ଯୋଉ ରନ୍ଦା ମାରିକିରି ଆମ ସାହିର, ଆମେ ପୁରୀର, ତେଣୁ ମୁଁ ଦେଖିଛି ସାହିରୁ ସବୁ ବଢେଇ ଯାଇକିରି କେମିତି ରଥ କରନ୍ତି। କିନ୍ତୁ ଏବେ ଟିକେ ଅଲଗା ହେଇଗଲାଣି। ତେଣୁ ଏଇଟା ଗୋଟେ ହିଷ୍ଟ୍ରି ରହିବ, ଆଉ ଏଇଟା ଆଣିଲା କ୍ଷଣି ଆମମାନଙ୍କ ପାଇଁ, ସେଥିପାଇଁ କଳିଙ୍ଗ ଏଇ ଯୋଉ ମିଟିଂ ଯୋଉ ହଉଛି ଆବାସ, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହଉଛି, ଝିଅଟା ତ ପଳେଇ ଆସିବ, ତେଣୁ ସେ ତ କାନ୍ଦିବ। କାହିଁକି ନା ଦେଖନ୍ତୁ, ପୁଅ ଯଦି ସେ ଚାକିରି, ପୁଅର ଘରକୁ ଆସିବ, ସେଠି ଅଲଗା ଲୋକ ଅଛନ୍ତି, ଝିଅ ତ ପୁରା ଏକଦମ ସାଙ୍ଗେ ସାଙ୍ଗେ ସିଏ ପୁରା ଘରୁ ଅଲଗା ହେଇଯିବ। ମୋ ବାହାଘର କଥା ମୁଁ ମନେ ପଡୁଛି, ମୁଁ ପ୍ରଥମ ଝିଅ ଯିଏକି ଓଡିଶା ବାହାରକୁ ମାନେ ବାହା ହେଇକି, ମୋ ହଜବେଣ୍ଡ ବାହାରେ କାମ କରୁଥିଲେ, ବାକି ମୋର ଯୋଉ ଭିଣେଇ ମାନେ ସବୁ ସେଇଠି ଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି, ପାରିପାରିକିରି ପୁରୀରୁ କଟକ ନହେଲେ ଭୁବନେଶ୍ଵର। ମୁଁ ଆସି ଯାଇଥିଲି ବମ୍ବେ।
बॉम्बे रु पुणी अमेरिका तेणु मो पई तो पूरा कट हे गला ना सब पुओ पिला मानक पई टिके अलगा कारण से माने आगुरु सेठी चाकरी करथिले कि करथिले सेथि पई मु बुझुची आ मते भी आम घरे सब कहउतिले कि टिके कांद शिखुनी किछि करूनी ये कौन करिबा मु भी आगुरु भाबु नथली किंतु हठात किना मु देखली जंदी कुआडे गोटे पळेबी मु मते बहुत डर मारला मु से जो कोहटा कहउचंदी से कोहटा आसीला किंतु मु खुशी मो मु गोटे अलगा प्रकार खुशी थी कारण मु मोर भिणे तो भाई को बाहा आइतली आ मु भाबुतली जे से कहतले जे हां तमे पढ़ी पारिबो सेटा मोर मुख्य थिला मु कहली भलो आम बापा पढ़ेया को चाहुनांती मते मोर मैट्रिक परे बाहागर हेतला हम सब पाठ पढ़ा बाहागर परे 3टी पिला सहित करी एठी मेडिकल साइंटिस्ट हेली अमेरिका रे मु काहे कहूची कि मु गोटे खुशी थिली मु खुशी थिले हां मोर गोटे लाइफ ता अलगा प्रकार हबो मु जानि पार नथली मु घरु पळै आसबी कोन करबी एकुटिया किंतु हठात किना मते बहुत जरे कांद बनला मु गोटे घरु कोड पळौची आ सब नानी माने एठी रहिचंदी पाख पाख किंतु जुग बदलिलानी तेबे सुधा एई जोटा आनिले एटा आमन को जणै देले आमे आम पिलान को कहि देबो किंतु से माने हिस्ट्री भलिया भाबिबे से माने कहबे हां काहे कि बाहाबो तमे जदी ताको चाहिबनी एनीवे आउ गोटे कथा मु कहउतली मु जणे राइटर एठी मु बहुत साउथ एशियन लोक मानक संग कथा बार्ता करे सेमानकर समस्तकर कांदणा अछि वेस्टर्न कंट्री नाही माने जो यूरोप हला यूरोप रो कि ऊपर जो रशिया बारिकर आस्तंदी वाईएमसीए रे मु पचरे तांकर नाही किंतु कोरियन मानकर कांदिबा अछि चाइनीज मानकर अछि लाओस मानकर अछि से माने तळे बाहागर परे तांकर सब कांदणा अछि से गोटे को मु आनिया को चाहूतिल जे मे बी वेस्टर्न रे से जो फॉल इन लव करी आगुर भी से मानकर बहुत दिन पूर्व अछि जानिकरी हस्बैंड माने गोटे पिला को बाहा होंती सेटा बोधे ईस्टर्न रे नाही थाईलैंड रे अछि थाईलैंड रे मु केते लोक को पचारिछि ए सब जगह रे सिलोन रे अछि एमती बहुत जगह रे मु पचारिछि तांकर सब कांदणा अछि तो सेती कहि मु मोर वक्तव्य बंद करछि एटा तो बहुत भलो कथा गोटे गोटे रिवाइव होछि आ धन्यवाद मु सबले सुनुछि किछि जो मिस करछि सोडा परे मु सुनुछि आ धन्यवाद सकाळु बहुत धन्यवाद आपण वक्तव्य पई बहुत धन्यवाद चंद्रमासी आम मु सहित सरोजिनी मैडम बोधे अछंती सरोजिनी नंद मु चाहबी सी टिके तांको अंचलर कांदणा गीत बोलिकी सुनंतु आज्ञा आ ता छड़ा मु गोटे कथा ऐड करूची साबरमती मैडम अछंती जे कि बहुत गुडी भलो भलो कमेंट लिखिचंदी आपण भी जदी किछि कहिबा को चाहुचंदी तापरे आपण दया करी अनम्यूट करी कहिबे सरोजिनी मैडम आगे आपण अनम्यूट करंतु started video. ସମସ୍ତଙ୍କୁ ମୋର ନମସ୍କାର नमस्कार नमस्कार आगे ମୁଁ ତ ଆଗରୁ କିଛି ପ୍ରସ୍ତୁତ ହେଇନି ଖାଲି ଶୁଣୁଥିଲି ଆଜି ଆଉ କଣ କହିବି नहीं आपण आपणको अंचलर कांदणा गीत टिके बोलिकी हमको सुनांतु आपणको घर पुरी पुरी साखी गोपाल अंचल रे केमती आपणको पिला दिने सुनितिले कांदणा गीत टिके बोलिकी सुनांतु आपण बाहला को कांदी कांदीतिले कि ना गीत बोलिकी ନାଇଁ ନାଇଁ ଆମେ ବାହାରିଲା ବେଳକୁ କାନ୍ଦିନୁ ସେତେବେଳକୁ କାନ୍ଦଣା ଥିଲା ଯେ କିନ୍ତୁ ଆମ ଘରେ ନଥିଲା ଆମେ ଏତେ କାନ୍ଦିକିରି ଆସିନୁ ଖାଲି ଏମିତି ଲୁହ ଗଡେଇ କାନ୍ଦିଛୁ ଗୀତ ବୋଲିକିରି କାନ୍ଦିନୁ अच्छा ଆଉ ସିଏ ସେତେବେଳେ ଯୋଉ ଆମର ସବୁ ଆମ ଗାଁରେ ତ ଅଳ୍ପ ବ୍ରାହ୍ମଣର ବହୁତ ସବୁ ଜାତିର ଲୋକ ଅଛନ୍ତି ସେମାନେ ସବୁ କାନ୍ଦଣା ବୋଲିକିରି ଆସନ୍ତି ମାନେ ଯୋଉମାନେ ଦୁଆରେ ବାହାଘର କରନ୍ତି ସେମାନେ ଝିଅ ମାନଙ୍କ ଘରକୁ ଯୋଉମାନେ ଆସନ୍ତି ଦୁଆରେ ବାହାରେ ଜୋଇଁ ମାନେ ଆସନ୍ତି ଝିଅ ମାନେ ଜୋଇଁ ମାନଙ୍କୁ ସବୁ ଏଣୁ ତେଣୁ କହିକିରି ବି କାନ୍ଦନ୍ତି ଆଉ ଯୋଉମାନେ ଶାଶୁ ଘରକୁ ଯାଆନ୍ତି ସେ ଯେମିତି କହୁଥିଲେ ଭେଣ୍ଡି ବିକିକିରି ପେଣ୍ଡି କରୁଛୁ ସେମିତି ସବୁ ବି ଗୀତ ବୋଲନ୍ତି ସେ ସବୁ ଯିଏ ଆସନ୍ତି ତାଙ୍କର ନବାକୁ ସେମିତି ବି ସେ ବୋଲନ୍ତି ସବୁ ଏମିତି ହେଇକିରି आपण टिके सेतिर गोटे गोटे हमको सुनांतु उदाहरण ଗୋଟେ ଗୋଟେ କଣ କି ଯୋଗରେ ଆଜି ରାତି ପାଇଛି ହେ ବାପା କେଉଁ ଅଲକ୍ଷଣା ପାଦ ପଡିଛି ହେ ବାପା
ଉପର ପାହାଞ୍ଚ ଗଡେଇ ଦିଅ ହେ ବାପା, ତଳ ପାହାଞ୍ଚକୁ ମଡେଇ ଦିଅ ହେ ବାପା। ମୋର ତ ମନେ ପଡୁନି କିଛି କହି କଣ। ଆଉ ହଁ, ଆଉ ଯେ ଶାଶୁ ଘରକୁ ଗଲା ବେଳକୁ ଗାଁ ପାରି ହେଲେ ବୋଉ ନା ମୋର ଲୁଚିବ, ଏରୁଣ୍ଡି ବନ୍ଧ ଦେଇଲେ ତୋ ମୁଖ ନ ଦିଶିବ, ନଣନ୍ଦର ଦରବରେ ଶାଶୁ ଖର ଖରଲ, ମୁହଁ ଫଣ ଫଣ କରି ବସିବେ ଶ୍ୱଶୁରଲୋ, ପେଜ ଭାତ ମୁନ୍ଦେ ଦେଇ କେତେ ଖୁଣା ଖୁଣିବେ, ଖଣ୍ଡିଏ କେରାଣ୍ଡି ମାଛ 7 ଥର ଗଣିବେ, ଏତେ ସହି ବୋଉଲୋ ମୁଁ ଶାଶୁ ଘରେ ରହିବି, ତୁଣ୍ଡେ ମାଛ ହାତେ କାଚ ରଖି ସତେ ମରିବି, ଖଇ କଉଡ଼ି ମୋ ସବୁ ମଲା ପଥେ ପଡ଼ିବ, ରୂପ ମଶାଣୀର ରୂପେ ରୂପ ମଶାଣୀର ବୁକେ ମୋର ନାମ ରହିବ। ଆହା, ଆଉ ଆର ଥରକୁ ଯେତେବେଳେ ହବ ସେତେବେଳେ କହିବି, ଏଇଲେ ଆଉ ମୋର କିଛି ମନେ ପଡୁନି। ବହୁତ ଧନ୍ୟବାଦ। ଆପଣ ମାନେ ବହୁତ ମାନେ ଅତି ହୃଦୟ ବିଦାରକ ଗୀତ ସବୁ କହିଲେ। ନିଶ୍ଚିତ ମାନେ ପରିସ୍ଥିତି ସେମିତି ଥିବ ସେଇ ସମୟରେ, ସେଥିପାଇଁ ବୋଲି ଝିଅ ମାନେ ଏ ପ୍ରକାର କାନ୍ଦଣା ଗୀତ କାନ୍ଦୁଥିଲେ। କେବଳ ବହୁତ ସେତିକି କାନ୍ଦିଥିଲି, ନୁହେଁ, ବହୁତ ଆଗରୁ ମୋର ମନେ ଥିଲା, ଏବେ ସବୁ ମୁଁ ଭୁଲିଗଲାଣି। କେବ କାଳର କଥା, ଏବେ ଆଉ ସବୁ ମନେ ଅଛି କଣ, ଆଉ କେବଳ ମନେ ନାହିଁ। କେବଳ ଆଉ ସେତିକି କହିବ ନୁହେଁ କଣ ଟିକେ ଟିକେ ପଦେ ବିଶ୍ୱନାଥ ଅଧେ, ଆପଣ ସେ ତ ଚେଷ୍ଟା ସବୁ କାମ କରିବେ, ଯଦି ଗାଁ ପଟେ ଆପଣଙ୍କର କେହି ଚିହ୍ନା ପରିଚୟ ଲୋକ ଥାନ୍ତି, ବୟସ୍କ ଲୋକ, ସେମାନଙ୍କଠୁ ଏଇ ଗୀତ ସବୁ ସଂଗ୍ରହ କରିବାକୁ ଚେଷ୍ଟା କରିବେ। ହଁ, ଆମେ ସବୁ ଖାତା ରଖିଥିଲୁ, କିନ୍ତୁ ସେ ସବୁ କୁଆଡେ ସବୁ ଗଲେଣି। ଆମେ ସବୁ ଯୋଉମାନେ ଆମ ସାଙ୍ଗମାନେ କାନ୍ଦି କୁନ୍ଦିକି ଯାଉଥିଲେ, ସେତେବେଳେ ସବୁ ଖାତା ଆମେ ରଖିଥିଲୁ। ଏବେ ଆଉ ଏ ଦରକାର ହବ, ଏବେ ବିଶ୍ୱଭାରତୀ ଆଣିକିରି ଆମକୁ ଏଇଠି ପହଞ୍ଚେଇବେ ବୋଲି ମୁଁ ତ ଜାଣିନଥିଲି, ସେଟାକୁ ନହେଲେ ରଖିଥାନ୍ତି। ଆଉ ହଉ ଆଉ ନାଇଁ, କେତେ କିନ୍ତୁ କେତେ ସବୁ ବୋଲୁଥିଲି ବିଶ୍ୱଭାରତୀ ନା, ମ୍ୟାଡାମ ଆଉ ଗୋଟେ ମନେ ଜିନିଷ ପଡୁନି ଏବେ କିଛି। ହଉ ଆର ରବିବାର ଦିନକୁ ଜଏନ କଲେ କହିବି ଆଉ। ନାଇଁ, ସରୋଜିନୀ ମ୍ୟାଡାମ, ସବୁ ତ ଠିକ, ଆପଣ ଯୋଉ କାନ୍ଦଣା ତ କରିଲେ, କିନ୍ତୁ ତା ସହିତ ଯୋଉ ପ୍ରକୃତରେ ଆପଣଙ୍କର ଭିତରର ଭାବଟା ଆସିଗଲା, ସେଇ ପ୍ରତ୍ୟେକ ଶବ୍ଦରେ ସେଇ କାନ୍ଦଣାର ମାନେ ଭାବଟା ଜଣା ପଡୁଥିଲା। ଆଉ ମାନେ ଯୋଉ କହନ୍ତି ଇଂଲିଶରେ ଗୁଜବମ୍ ମୋମେଣ୍ଟ, ମାନେ ପ୍ରକୃତରେ ସେଇ ସମୟରେ କେହି ବି ଥୟ ଧରି ରହିପାରିବେନି, ସମସ୍ତଙ୍କ ଆଖିରୁ ଲୁହ ବାହାରିବ। ହଁ, ଏଇଭଳି ଏଇ ପରମ୍ପରା। ଝିଅ ତ ଶାଶୁ ଘରକୁ ଗଲେ ସମସ୍ତଙ୍କ ଆଖିରୁ ଲୁହ ଝରିବ ଆଉ। ଆଉ ଆଜ୍ଞା, ସେଇଟା ତ ହୁଏ ଆଉ। ଆଜ୍ଞା, ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ଆଡିସନଟି ପାଇଁ। ନେକ୍ସଟ ମୁଁ ସାବରବତୀ ମ୍ୟାଡାମକୁ ଅନୁରୋଧ। ସାବରମତୀ ମ୍ୟାଡାମ, ଆପଣ ଅନମ୍ୟୁଟ କରିକି କୁହନ୍ତୁ। ହଁ, ଆଜ୍ଞା। ନମସ୍କାର ସମସ୍ତଙ୍କୁ। ଆଉ ମୁଁ ନିଜେ ବାହା ହେଇକି ବାହାଘରରେ କାନ୍ଦିବାର ସୁଯୋଗ ପାଇନି, କିନ୍ତୁ ସାନ ଦିନେ ହଉଛି ଦେଖିବାର ଶୁଣିବାର ସୁଯୋଗ ପାଇଥିଲି। ସେଗୁଡାକ ଶୁଣି ଶୁଣି ମତେ ଲାଗୁଥିଲା କି ଯେ ଆଗ ତ ହଉଛି ମଜା ଲାଗୁଥିଲା ସାନ ଦିନେ, ଯେ କେମିତି ଗୀତ ଗାଉଛନ୍ତି ସେଟା ଦେଖିବାକୁ ଶୁଣିବାକୁ। ବହୁତ ସାନ ଯେତେବେଳେ ହେଇଥିଲି, ଧୀରେ ଧୀରେ ମାନେ ଯେତେବେଳେ ଟିକେ ବୟସ ହେଲା, ମୁଁ ବୁଝିପାରିଲି ସବୁ ଜିନିଷ, ଯେ ସେମାନେ ଏତେ କାନ୍ଦୁଛନ୍ତି। ମତେ ଲାଗିଲା କି ସେ ଶାଶୁଘର ମାନ କଣ ଏତେ ଭୟଙ୍କର ଯେ ଶାଶୁଘର ମାନ କଣ ଏତେ ଭୟଙ୍କର ଯେ ଏମାନେ ଏତେ ବିକଳ ହେଇକି କାନ୍ଦୁଛନ୍ତି। ସେ ଯୋଉ ଆଂଜାଇଟି, ସେ କାନ୍ଦ, ଆଉ ଯିଏ କାନ୍ଦୁ ନଥିବ ତାକୁ ଯୋଉମାନେ ଅନ୍ୟମାନେ କହୁଥିବେ ଯେ ତାର ବାହା ହବାକୁ ମନ ଥିଲା, ସେଥିପାଇଁ ହଉଛି ଖୁସି ମନରେ ପଳଉଛି, କାନ୍ଦୁନି, ଏସବୁ ଜିନିଷ ସେଗୁଡାକ ମଧ୍ୟ ଶୁଣିବାକୁ ସୁଯୋଗ ପାଇଥିଲି। ତେବେ କାନ୍ଦଣା ଗୀତ ଏଠି ମାନେ ମୁଁ ଦେଖିଲି 90 ଦଶକ ପର୍ଯ୍ୟନ୍ତ ମଧ୍ୟ, ମୁଁ ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ରହୁଛି, ତ ନୟାଗଡ଼ ଆଉ ଗଞ୍ଜାମର କିଛି ଭିତର ଗାଁ ମାନଙ୍କରେ 90 ଦଶକ ପର୍ଯ୍ୟନ୍ତ ମଧ୍ୟ କାନ୍ଦଣା ଗୀତ ଚାଲୁ ରହିଥିଲା। ଏବେ ବି ଲୋକମାନେ ମନେ ରଖିଛନ୍ତି ସେ ସବୁ ଜିନିଷ। ତ ସେଗୁଡାକ ବର୍ତ୍ତମାନ ପରିସ୍ଥିତିରେ ତାର କିଛି ହୁଏତ ନଥାଇପାରେ, ମାନେ ଆବଶ୍ୟକତା ନଥାଇପାରେ,
କିନ୍ତୁ ସେ ସମୟର ଯୋଉ ଭାବଟା ସେଇଟା ଅନେକ ପରିମାଣରେ ରହିଛି। ଏଇଟା ଗୋଟେ ଏତେ ବଡ ଆଇରନି ଯେ ଝିଅକୁ ଯେତେ ଶୀଘ୍ର ବାହା କରିକି ବିଦା କରିବା ପାଇଁ ବାପା ମା ବ୍ୟସ୍ତ, କାହିଁକି ନା ସିଏ ପରଧନ, ଏଡେ ଶାଶୁଘର ଲୋକ କହିବେ କି ପର ଝିଅ। ଏଇ ଯୋଉ ଆଇରନି ଭିତରେ ସେ ଝିଅଟି ହଉଛି କାହାର ହେବ, ସେଇଟା ବୋଧେ ଦ୍ୱନ୍ଦ୍ୱର ସମୟ ଗୋଟେ ବୋଲି ମତେ ମନେ ହୁଏ। ଆଉ ସେଥିପାଇଁ ସେ ଯେତେ ପ୍ରକାର ଭାବରେ କାନ୍ଦିବା କଥା, ଆଉ କାହା ସାଙ୍ଗରେ କାହାକୁ ଧରିକିରି କୋଉ ପ୍ରକାର କାନ୍ଦ କାନ୍ଦିବ, ସେଇଟା ସବୁ ସିନିୟର ମାନଙ୍କଠୁ ଶିଖୁଥିଲେ, ଘୋଷୁଥିଲେ। ପର୍ଟିକୁଲାରଲି ପ୍ୟୁବର୍ଟି ପରେ ଏଇଟା ଆରମ୍ଭ ହଉଥିଲା ପ୍ରାକ୍ଟିସ ଟା। ଆଉ ସେତେବେଳେ ଟିକେ କମ ବୟସରେ ବାହା ହଉଥିଲେ। ଆଜିକାଲି ବି ମୁଁ ଦେଖୁଛି ଏବେ ବି ଅର୍ଲି ମ୍ୟାରେଜ ଅଛି ଗାଁ ମାନଙ୍କରେ, କିନ୍ତୁ ଆଗରୁ ଯୋଉ ଚାଇଲ୍ଡ ମ୍ୟାରେଜ ବା ଅର୍ଲି ମ୍ୟାରେଜ ଥିଲା, ସେଇ ମ୍ୟାରେଜ ଆଉ ଏଇ ମ୍ୟାରେଜ ଭିତରେ ତଫାତ ହଉଛି ଯେ ଆମେ ଯେହେତୁ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କାମ କରୁଛୁ, ବହୁତ ସମୟରେ ମୋବାଇଲ ଫୋନରେ କଥାବାର୍ତ୍ତା ହେଇକିରି ଯାଉଛନ୍ତି, ବାହା ହେଇଯାଉଛନ୍ତି ବା ପଳେଇ ଯାଉଛନ୍ତି ଝିଅମାନେ। ତ ସେ ସମୟରେ ସେଇ ଏକା ବୟସର ଝିଅମାନେ ସେତେବେଳେ ପୁରୁଣା ସମୟରେ ଯୋଉ ପ୍ରକାରର କାନ୍ଦ କାନ୍ଦୁଥିଲେ, ବର୍ତ୍ତମାନ ଆଉ ସେ କାନ୍ଦଟା ନାହିଁ। ବଟ୍ ଦେ ହାଭ୍ ଏ ଭେରି ଡିଫରେଣ୍ଟ ୱେ ଅଫ ଡିପାର୍ଟିଂ ଫ୍ରମ୍ ଦ ପ୍ୟାରେଣ୍ଟାଲ ହାଉସ। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଟ୍ରାଜେକ୍ଟୋରୀ ଗୋଟେ ଆମ ଲାଇଫର। ଆଉ ଯେତିକି ଭାବରେ ଆମେ ଶାଶୁଘରକୁ ଗୋଟେ ମାନେ ସବୁ ଲୋକମାନଙ୍କୁ ଭିଲିଆନ ଭାବରେ ଦେଖୁଥିଲେ ସେତେବେଳେ, ଆଉ ସେ ଗୋଟେ ସ୍କେୟାରି ପ୍ଲେସ୍, ଭୟଙ୍କର ଜାଗା ଭାବୁଥିଲେ, ଏବେ ଯେତିକି ଆମର ଫ୍ୟାମିଲି ଡିସଇଣ୍ଟିଗ୍ରେଟେଡ ହେଲା, ନ୍ୟୁକ୍ଲିୟର ଫ୍ୟାମିଲି ହେଲା, ଭିଡିଓ ଅନ୍ କରିବା ନ କରିକି କାହିଁ କହିଲ? ତ ସେତେବେଳେ ଏଇ ସବୁର ମାନେ ଚିନ୍ତାଧାରା ହିଁ ଝିଅ ମାନଙ୍କ ମନକୁ ଆଉ ଆସୁନି। ଆସିଲା ପରେ କେମିତି ଆମେ ଘରୁ ଅଲଗା ହେଇକିରି ସ୍ୱାମୀଙ୍କ ପାଖରେ ରହିବୁ, ଏଇଟା ଅଧିକାଂଶ ପିଲାମାନଙ୍କର ମତ। ମୁଁ ଯେ ପିଲାମାନଙ୍କ ସାଙ୍ଗରେ କାମ କରୁଛି, ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କାମ କରୁଛି, ସେମାନେ ସେଇ ସ୍ୱପ୍ନଟା ତାଙ୍କର ଗୋଟେ ଅଲଗା ପ୍ରକାରର ସ୍ୱପ୍ନ ବର୍ତ୍ତମାନ। ତ ଆଗରୁ ଯୋଉ ଭୟଭୀତ ହେଇକି ରହୁଥିଲେ, ସେଇ ଭୟଟା ବେଶୀ ଭାବରେ ନାହିଁ ବାହା ହେଲା ବେଳକୁ ପର୍ଟିକୁଲାରଲି। ଆଉ ବାହାଘର ପରେ ତ ଥିଙ୍ଗସ୍ ଚେଞ୍ଜ ଅଫନ୍। ତ ଏଇଟା ହଉଛି ମୋର ଏକ୍ସପିରିଏନ୍ସ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେ ଏ ପ୍ରକାର ଜିନିଷ ଗୁଡାକୁ ଲେଖିକିରି ରଖିବା ପାଇଁ ଆଉ ବୁଝିବା ପାଇଁ, ୟା ମାଧ୍ୟମରେ କଣ ଆମର ସାଂସ୍କୃତିକ ବୈଭବ ସବୁ ଥିଲା ଜାଣିବା ପାଇଁ ଚେଷ୍ଟା କରେ। ଯେମିତି ଧାନରୁଆ ଗୀତ ଅଛି, ହଳିଆ ଗୀତ ଅଛି, ସେମିତି ବିଭିନ୍ନ ପ୍ରକାରର ସବୁ ବିଭିନ୍ନ ସମୟରେ ଲୋକମାନେ ଯୋଉ ଗୀତ ସବୁ ଗାଉଥିଲେ, ସେଗୁଡାକ ଅଲିଖିତ। ଆଉ ଏଠି ଆଦିବାସୀ ଲୋକମାନଙ୍କ ସମ୍ପ୍ରଦାୟ ମାନଙ୍କର ଯୋଉ କାମ କରୁ, ତାଙ୍କ ସାଙ୍ଗରେ ଟ୍ରେନିଂ ପାଇଁ ବି ଆସନ୍ତି, ସେମାନେ ବି ତାଙ୍କର ମୁଁ ଦେଖିଛି ଖାଲି ଆମର ସମାଜରେ ନୁହେଁ, ଆଦିବାସୀ ସମାଜରେ ମଧ୍ୟ ବାହା ଗୀତଟା ତାଙ୍କର ବହୁତ ଅଛି। କିନ୍ତୁ ଅନେକ ସମୟରେ ସେଟା ଗୋଟେ ମିଶାମିଶି, ଯେ କାନ୍ଦିବା କଥାଟା ଥାଏ ଆଉ ଆନନ୍ଦ କଥାଟା ବି ଥାଏ। ସାଙ୍ଗସାଥୀ ମାନେ ଚିଡା ଚିଡି କରିବା, ଗୀତରେ ଆନନ୍ଦିତ ହେବା, ତାକୁ ଖୁସି କରିବାକୁ ଚେଷ୍ଟା କରିବା, ଏସବୁ ଜିନିଷ ରହିଥାଏ। ତ ବହୁତ ଅନ୍ୟ ରାଜ୍ୟ ମଧ୍ୟ ବି ଏଇ କଥା ଗୁଡାକ ଦେଖିଛି। ତ ବହୁତ ଧନ୍ୟବାଦ ଏ ବିଷୟକୁ ଗୁରୁତ୍ୱ ଦେଇକି ଆଗକୁ ଆଣିବାକୁ। ଏଇଟା ଗୋଟେ ଫସିଲାଇଜଡ ଜିନିଷ, ବର୍ତ୍ତମାନ ଫସିଲ ପୁରାପୁରି ହେଇଯିବା ଆଗରୁ ତାକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଧନ୍ୟବାଦ ସାବରମତୀ ମ୍ୟାଡ଼ାମ, ଆପଣଙ୍କର ଏତେ ସୁନ୍ଦର ଇନସାଇଟ୍ସ ବିଷୟରେ। ଆପଣ ଯାହା କହିଲେ ବହୁତ ସତ। ଏଇଟା ଗୋଟେ ପ୍ରଚେଷ୍ଟା କି ଆମେ ଏଇଭଳି ଜିନିଷ ଗୁଡ଼ିକ ଅଡ଼ିଓ ଭିଜୁଆଲ ମାଧ୍ୟମରେ କ୍ୟୁରେଟ୍ କରି ରଖୁ। ତେଣୁ ବହୁତ ଧନ୍ୟବାଦ। ଅତୁଲ ସାର୍ ଆଜି ଅଛନ୍ତି ବହୁତ ଦିନ ପରେ ଆମମାନଙ୍କ ସାଙ୍ଗରେ ଏଠି। ଅତୁଲ ସାର୍, ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି, ପ୍ଲିଜ୍ ଦୟାକରି ଆପଣଙ୍କର ଅନମ୍ୟୁଟ୍ କରିକି କୁହନ୍ତୁ, କାରଣ ଆପଣମାନେ ବି ଗୋଟେ ଏ କାନ୍ଦଣା ରିଲେଟେଡ୍ ଗୋଟେ କରିଥିଲେ ସେମିନାର ଭଳି ବୋଲି ଆପଣ ପ୍ରଥମେ କହୁଥିଲେ ମିଟିଂ ପୂର୍ବରୁ। ମ୍ୟାଡାମ ସମସ୍ତଙ୍କୁ ନମସ୍କାର। ଇଏ ନମସ୍କାର। ବହୁତ ଦିନ ପରେ ଗୋଟେ ନୂତନ ଅନୁଭୂତି ମିଳିଲା। ଆକ୍ଚୁଆଲି ମ୍ୟାଡାମ ମୁଁ ମଧ୍ୟ ଏଇ ସଞ୍ଜୟ ସାର୍ ଅଛନ୍ତି, ଆମେ ତ ଗୋଟିଏ ଏରିଆରୁ ଅଛୁ। ମୁଁ କହିବି ଏବେ ମ୍ୟାଡାମ ଜଣେ କାନ୍ଦି ପକେଇଲେ। ଆକ୍ଚୁଆଲି ମୋର ଗୋଟେ ତିକ୍ତ ଅନୁଭୂତି ଅଛି ଏଥିପାଇଁ, କାରଣ ମୁଁ ବାଲ୍ୟକାଳରୁ ଯେତେବେଳେ ଏବେଠାରୁ ପଢିଛି ଆଉ ମୋର ହେତୁ ପାଇଛି, ମ୍ୟାଡାମ ଆମ ଅଞ୍ଚଳରେ ଜେନେରାଲି ମୁଁ ଟିକେ ଅସଙ୍ଗତ ହେବି। ଯୋଉ ପ୍ରିଭିୟସ ଜଣେ କିଏ କହୁଥିଲେ ଯେ ଷ୍ଟାଟସ ଅନୁସାରେ ବାହାଘରର ଯୋଉ ଦି ପ୍ରକାର ଅଛି, ଗୋଟେ ହଉଛି ତୁଳା କନ୍ୟା ଆଉ ଗୋଟେ ହଉଛି
କିନ୍ତୁ ଏମିତି ନାହିଁ ଯୋଉମାନେ ଗୋଟିଏ ଷ୍ଟାଟସ ଲୋକ ଯୋଉମାନଙ୍କର ଷ୍ଟାଟସ ଭଲ ଅଛି ତାକୁ ସେ ବାହାଘର କରନ୍ତି ବରଯାତ୍ରୀର, ଆଉ ଗୋଟେ ହଉଛି ତୋଳା କନ୍ୟା ଯାହାର ଗରିବ ଲୋକମାନେ ଥାନ୍ତି। ମ୍ୟାଡାମ ମୋର ତିକ୍ତ ଅନୁଭୂତି ଏଇଆ ଯେ ଆକ୍ଚୁଆଲି ମୁଁ ଯେତେବେଳେ ମୋର ମାଉସୀ ଘର କି ମୁଁ ଯାଏ ବାହାଘରକୁ ଯାଏ ତ ଗୋଟେ ଗୋଟେ ଇଏ ଅନୁଭୂତି ମ୍ୟାଡାମ 4-5 ଦିନ ବହୁତ ଭଲ ଲାଗେ। ଯୋଉଠି ମୋର ମାଉସୀ କି ମୋର ଯିଏ ଭଉଣୀ ବାହା ହେବାକୁ ଯାଉଥାନ୍ତି ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ସମୟ ଆସେ ବିଦାୟର, ଯୋଉ କାନ୍ଦଣାର ଯୋଉ ମାହୋଲ, କାନ୍ଦରେ ତ ସେ ଏରିଆ ମାନେ ଫାଟି ପଡୁଥିବ, ବାପାକୁ ଧରି କାନ୍ଦିବା, ମାଙ୍କୁ ଧରି କାନ୍ଦିବା, ଭାଇକି ଧରି କାନ୍ଦିବା, ଆଉ ସେ କାନ୍ଦଣାର ଯୋଉ ମାହୋଲଟା ଥାଏ ରିଏଲି ଏଇଟା ମାନେ ଏଇଟା ପ୍ରକାଶ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତାପରେ ଆପଣ ଦେଖିବେ ଝିଅ ଥିଲେ କାନ୍ଦିକି ଚାଲିଗଲା, ଚାଲିଗଲା ପରେ ସତ କଥା କହୁଛି ସେ ଏରିଆ ଯେମିତି ଗୋଟେ ଶ୍ମଶାନ ପାଲଟି ଯାଇଛି, କିଏ କୋଉଠି ପଡିଥିବେ, ଘରର ଯେମିତି ଗୋଟେ ରତ୍ନ ଚାଲିଗଲା। ତାପରେ ଆଉ ବଡ ଜିନିଷ ହଉଛି ଯୋଉ କାନ୍ଦିବା ପରେ ଆକ୍ଚୁଆଲି ଆପଣ ଦେଖିବେ ସେ ଝିଅଟି ତ ଶିଖେ ନୋ ଡାଉଟ, ଗୋଟେ ଲୋକ ଆସନ୍ତି ସେ 7-8 ଦିନ ପର୍ଯ୍ୟନ୍ତ ଶିଖନ୍ତି, କିନ୍ତୁ ଶିଖିଲା ପରେ ଯେତେବେଳେ ସେ କାନ୍ଦିକିରି ଚାଲି ଯାଆନ୍ତି ସେଇ ସମୟରେ ମୁଁ ସେଇ ସମୟ କଥା କହୁଛି କାରଣ ମତେ ଭଲ ଲାଗେନି। ସେଥିପାଇଁ ମୁଁ ଆମ ବୋଉଙ୍କୁ କୁହେ କି ମତେ ମୁଁ କେବଳ ଯୋଉଠି ପୁଅ ବାହାଘର ମୁଁ ସେଠିକି ଯିବି, କିନ୍ତୁ ଝିଅ ବାହାରକୁ ଯିବିନି। କାହିଁକି ନା ସେଇ ଯୋଉ ଶେଷ ଅନୁଭୂତି ମୁଁ କଣ୍ଟ୍ରୋଲ କରିପାରେନି, ମୁଁ ମଧ୍ୟ କାନ୍ଦେ। କାରଣ ବେଳେ ବେଳେ ଏମିତି ହେଇଛି ବହୁତ ଲୋକ ସେନ୍ସଲେସ୍ ହେଇଯାଆନ୍ତି ଆଜ୍ଞା। ମାନେ କେବଳ ଝିଅ ସେନ୍ସଲେସ୍ ହୁଏନି, ବହୁତ ଲୋକ ସେନ୍ସଲେସ୍ ହେଇଯାଆନ୍ତି। ବାପା କୋଉଠି ବାରି ପଛଆଡେ ପଡିଥିବେ, ଭାଇ କୋଉଠି ପଡିଥିବେ, ଦିନ ଯାକ ଖାଇବା ବି ନଥିବ, ଖାଇବାର କିଏ ଆଉ ଯେମିତି ସେ 2 ଦିନ ମାନେ ବହୁତ ଯେମିତି ଘରଟା ଶ୍ମଶାନ ପାଲଟି ଯାଇଛି। ଇଏ ଗୋଟିଏ କଥା, ମାନେ ମୁଁ ତ ଗୋଟିଏ ଇତିହାସର ଛାତ୍ର ହିସାବରେ ମୁଁ ତ ତାର ଐତିହାସିକ ପୃଷ୍ଠଭୂମି କଥା ପରେ କହିବି, କିନ୍ତୁ ଯୋଉଭଳି ଏବେ ଜଣେ ମ୍ୟାଡାମ କାନ୍ଦି ପକେଇଲେ, ରିଏଲି ମୋର ଗୋଟେ ତିକ୍ତ ଅନୁଭୂତି ମୁଁ କଣ୍ଟ୍ରୋଲ କରିପାରେନି। କାରଣ ଯେତେବେଳେ ମୋର ମାଉସୀ କି ମୋର ଦିଦି ମତେ ଧରିକି କାନ୍ଦନ୍ତି, ତାପରେ ସେଇଟା କଣ ନା ମୁଁ ଆଉ କଣ୍ଟ୍ରୋଲ କରିପାରେନି। ସେଥିପାଇଁ ମୁଁ ଆମ ଘରେ କୁହେ ଯେ ମୁଁ କେବେ ଯିବିନି, ମୁଁ ଭଉଣୀ ବାହାଘର ମାନଙ୍କରେ ମୁଁ ଯିବିନି ଆକ୍ଚୁଆଲି, କାରଣ ମୁଁ ରୁହେନି ଆକ୍ଚୁଆଲି, ସେ ସମୟରେ ରୁହେନି। ଏଇଟା ମୋର ଗୋଟେ ତିକ୍ତ ଅନୁଭୂତି। ତାପରେ ରହିଲା ସାର୍ ଆମେ କେମିତି ସଂରକ୍ଷଣ କରିବା ଏଇ ଯୋଉ ଆମର ଗୋଟେ ଟ୍ରାଡିସନାଲ ଜିନିଷ, ଗୋଟେ ଯୋଉ ଇଣ୍ଟାଞ୍ଜିବୁଲ ହେରିଟେଜ ଟାକୁ ଆମେ କେମିତି, ଅଲୌକିକ ସଂସ୍କୃତିରେ ଆମେ କେମିତି କରିବା। କାହିଁକି ଯେମିତି ଆମେ ଡିସ୍କସନ କଲେ କେବଳ କାନ୍ଦଣାରେ ସାର୍ ନୋ ଡାଉଟ, ଯେମିତି ଜଣେ କିଏ ମୁଁ ଦେଖୁଥିଲି କମେଣ୍ଟସ ରେ ଜଣେ ଲେଖିଛନ୍ତି ଭିଲିଆନ ରୂପରେ, ନିଶ୍ଚୟ। କାରଣ ଇଏ ଗୋଟେ କିଛି ଜାଣିନି, ସେ ଝିଅଟି ଜାଣିନି ଯେ କୋଉଠିକି ଯାଉଛି, ସେଥିପାଇଁ ସିଏ ଶ୍ୱଶୁର ଘର ଲୋକଙ୍କୁ ଭିଲିଆନ ରୂପରେ, ମାନେ ରାବଣ ସହିତ ଧରି କେତେ କେତେ ଜିନିଷର ସିଏ ମାନେ ତାଙ୍କୁ ମାନେ ଅଭିହିତ କରିଥିବେ। ଆଉ ଯେକୌଣସି ଯେତେ ଭିଲିଆନର ରୂପ ସବୁ ଦେଇଛନ୍ତି ସେଥିରେ, ସବୁ ପ୍ରକାର ରୂପ ଇଭିନ୍ ସ୍ୱାମୀ କି ଦେଇଛନ୍ତି, ଶ୍ୱଶୁର ମାନଙ୍କୁ ଦେଇଛନ୍ତି, ଶାଶୁ ମାନଙ୍କୁ ଦେଇଛନ୍ତି। ଆପଣ ଦେଖିବେ ମାନେ କୁନ୍ତଳା କୁମାରୀ ସାବନ୍ତଙ୍କର ସେ ଯୋଉ କାନ୍ଦଣା ଠାରୁ ଧରିକି ଆପଣ କୌଶଲ୍ୟା ଦେବୀଙ୍କର କାନ୍ଦଣା, ତାପରେ ଆମର ଚକ୍ରଧର ମହାପାତ୍ରଙ୍କ କାନ୍ଦଣା ଦେଖନ୍ତୁ, ଯେତେ ପ୍ରକାର ଇଏ। ତାପରେ କିନ୍ତୁ ଯେତେବେଳେ ଆମେ ଦିଲ୍ଲୀରେ ଗୋଟେ ଏଇ ବହୁତ ବର୍ଷ ପୂର୍ବରୁ ଗୋଟେ କରିଥିଲୁ, ହଜକାସରେ ଗୋଟେ କରିଥିଲୁ, ଜଗନ୍ନାଥ ମନ୍ଦିରରେ କାନ୍ଦଣାର କରିଥିଲୁ ଦିଲ୍ଲୀରେ। ସେ ସମୟରେ ଥିଲେ ବହୁତ ଆମର ଓଡିଆ ମାନେ କରୁଥିଲେ। ସେଥିରେ ସାର୍ ଦେଖିବେ ଆଉ ଗୋଟେ କାନ୍ଦଣାର ଗୋଟେ ଭଲ ଜିନିଷ ଐତିହାସିକ ପୃଷ୍ଠଭୂମି କହୁଛି, କେବଳ ଆମକୁ ମିଳେନି ଯେ ଗୋଟେ କଣ ନା ଗୋଟେ ଗୋଟେ କ୍ୟାରେକ୍ଟରକୁ ଆମେ ନେଗେଟିଭ ଟାଇପର ଦେଖିବା। ଗୋଟେ ଅଞ୍ଚଳର ଯୋଉ ଭୌଗୋଳିକ, ଯେମିତି ସାର୍ କହିଲେ ବିଦେଶ, ତେଲେଙ୍ଗା ମାନେ କୋଉଠି ପଠେଇ ଦଉଛନ୍ତି, ସେ ଜିନିଷର ପାହାଡ ପର୍ବତ ନଦୀ ନାଳର ଯୋଉ ବର୍ଣ୍ଣନା। ତାପରେ ଦେଖନ୍ତୁ ଝିଅଟି ଯାଉଛି ଯେତେବେଳେ ସାର୍ ତାଙ୍କ ଛାଡିକିରି ତାଙ୍କ ବାପାଙ୍କୁ ସେ ଧିକ୍କାର କରୁଛି, ବାପା ମୁଁ କଣ ଦୋଷ କରିଥିଲି ଯେ ତମେ ବିଦା କରିଦଉଛ, କଣ ମୁଁ ତମର ଯୋଉ ଦେଖନ୍ତୁ ସୋସିଆଲ ଷ୍ଟାଟସ, କେମିତି ତାଙ୍କ ବାପା କରଜ ନେଇକିରି ଜମିଦାର ଠୁ କରଜ ଆଣିଛନ୍ତି, କଣ କରଜ ଏତେ ବୋଝ ହେଇଗଲା ଯେ ମତେ କାଢି ଦଉଛନ୍ତି ଆପଣ। ତେଣୁକରି ଜମିଦାରର ଯୋଉ ଶୋଷଣ ନୀତିକୁ ମଧ୍ୟ ତା ଭିତରେ ଚିତ୍ରଣ କରାଯାଉଛି। ତେଣୁ ବହୁତ ସାରା ଜିନିଷ। ହ୍ୟାଲୋ ଆଜ୍ଞା ଅତୁଲ ସାର୍ ଆପଣ ମ୍ୟୁଟ୍ ହେଇଯାଇଥିଲେ, କୁହନ୍ତୁ। ହଁ, ତେଣୁକରି ମୁଁ କହିବା କଥା କେବଳ ଚରିତ୍ର ଚିତ୍ରଣ ଯୋଉ କରାଯାଉଛି ମ୍ୟାଡାମ, ଠିକ ଅଛି, ତା ଭିତରେ ତ ଆମେ ଗୋଟେ ଝିଅଟି ତାର କୋହକୁ ପ୍ରକାଶ କରୁଛେ, ଯୋଉଠି ସେ ବଢିଛି ଏତେ ଦିନ ପର୍ଯ୍ୟନ୍ତ, ଗଲା ପରେ କେଉଁ ଭଳି ପରିସ୍ଥିତିର ସମ୍ମୁଖୀନ କରିବ, ସେଥିପାଇଁ ସେ ତାଙ୍କୁ ସବୁ ପ୍ରକାର ମାନେ ନେଗେଟିଭ ର ଆଖ୍ୟା ଦଉଛନ୍ତି। କିନ୍ତୁ ଆମେ ସେଥିରେ ଦେଖୁଛୁ ନା କାନ୍ଦଣାରେ ବହୁତ ସାରା ଜିନିଷର ଗୋଟେ ଆମକୁ ଆଭାସ ମିଳୁଛି। ଯେମିତି ତାଙ୍କ ବାପା କେମିତି ମାନେ ସେ ବାପାଙ୍କୁ କହୁଛି ଯେ ବାପା ତମେ ଯୋଉ ଜମିଦାର ଠୁ ସୁଧ ଆଣିକିରି ଆଜି ତମେ ଏତେ ତଳିତଳାନ୍ତ ହେଇଯାଇଛ, ମତେ କଣ ଛାଡିଦେଲା ପରେ ତମେ ସେ ସୁଧରୁ ମୁକ୍ତି ପାଇବ। ଦେଖନ୍ତୁ ଗୋଟେ ମାନେ ଯୋଉ ସେ ସମୟର ଜମିଦାରୀ ମାନଙ୍କର ଯୋଉ ଶୋଷଣ ନୀତି ବିରୋଧ ମାନେ ଚିତ୍ରଣ ମଧ୍ୟ ଆମକୁ ସେ କାନ୍ଦଣାରେ ଦେଖିବାକୁ ମିଳୁଛି। ମାନେ ଏଇଭଳି ବିଭିନ୍ନ ପ୍ରକାର ଜାତି
ଗାଁ ମନ୍ଦିର ତାପରେ କୋଣାର୍କ ମନ୍ଦିର ବିଭିନ୍ନ ପ୍ରକାର ମନ୍ଦିରକୁ ରୂପାନ୍ତରିତ କରାଯାଇଛି। ତାପରେ ଯେମିତି ମ୍ୟାଡାମ କହୁଥିଲେ ମହାନଦୀକୁ ମଧ୍ୟ ରୂପାନ୍ତରିତ କରାଯାଇଛି। ଏଇ ସବୁ ଜିନିଷକୁ ରୂପାନ୍ତରିତ କରାଯାଇଛି ମୁଁ ଜାଣିଛି, କାରଣ ଆମ ଗାଁରେ, ମୁଁ ନିମାପଡା ଅଞ୍ଚଳରୁ ଆସିଛି। ଆମ ଗାଁରେ ମୁଁ ଯଦି କହିବେ ମୁଁ କହିବି, କାରଣ ମୁଁ ଗତ ଥର ମୁଁ ରେକର୍ଡିଂ କରିଛି, କାରଣ ଜଣେ ମୋର ବଡ ବୋଉ ହେବେ, ତାଙ୍କ ବୟସ ହେଲାଣି 70 ବର୍ଷ। ତାଙ୍କର କାମ ଥିଲା ଆମ ଗାଁରେ ଯେତେ ଯେତେ ସବୁ ଝିଅ ଅଛନ୍ତି ତାଙ୍କୁ କାନ୍ଦଣା ଶିଖେଇବା। ଆଉ ଏତେ କାନ୍ଦଣା 3-4 ଘଣ୍ଟା, ବାପାଙ୍କ ପାଇଁ ଅଲଗା, ମାଙ୍କ ପାଇଁ ଅଲଗା, ଦାଦାଙ୍କ ପାଇଁ ଅଲଗା, ସାଙ୍ଗସାଥି ମାନଙ୍କ ପାଇଁ ଅଲଗା। ଆଉ ସେ ଏତେ ଏବେ ବି ଗୋଟେ ସେ ଏନସାଇକ୍ଲୋପିଡିଆ, ଏତେ କାନ୍ଦଣା 3-4 ଘଣ୍ଟା ମଧ୍ୟ କାନ୍ଦଣା ବୋଲୁଥିବେ। ଇଏ ହଉଛି ଗୋଟେ ଜିନିଷ। ତାପରେ ମୁଁ ଦେଖିଲି ଟିକେ ଭିନ୍ନତା ପରିଲିଖିତ ହଉଛି କଣ ନା, ସେ ସମୟରେ ଯୋଉ କାନ୍ଦଣା ଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ କାନ୍ଦଣାରେ ଟିକେ ଚେଞ୍ଜେସ୍ ଆସୁଛି। ଚେଞ୍ଜେସ୍ ମାନେ ମୁଁ ଆଇ ମିନ୍ ଲୋକେସନ ବା ଆଞ୍ଚଳିକତା କଥା କହିଲେ, ଯେମିତି ନୟାଗଡ଼ର କାନ୍ଦଣା ଅଲଗା, କଟକ ଭୁବନେଶ୍ୱରର କାନ୍ଦଣା ଅଲଗା, ଇଏ ଅଲଗା। କିନ୍ତୁ ମୁଁ ଦେଖୁଛି ସମୟ ସହିତ କାନ୍ଦଣାର ମଧ୍ୟ ଚେଞ୍ଜେସ୍ ଆସୁଛି। ତେଣୁକରି ମୁଁ ଭାବୁଛି ଆମର କଳିଙ୍ଗ ଐତିହ୍ୟ ସାର୍ ଯୋଉ କରିଛନ୍ତି ସଂସ୍କୃତି ଉପରେ ଏଇଭଳି ଏକ ଅଭିନବ ପ୍ରୟାସ କରିଛନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ ଜିନିଷ। ମୁଁ ଚାହୁଁଛି ଯୋଉମାନେ ଆମର ବିଦ୍ୟାନୁରାଗୀ ଏବଂ ସମସ୍ତ ଅଛନ୍ତି, ମୁଁ ଭାବୁଛି ଏଇଭଳି ଐତିହ୍ୟକୁ ଆମକୁ ସଂରକ୍ଷଣ କରିବାର ଆବଶ୍ୟକତା ଅଛି। ପ୍ରୀତା ମ୍ୟାଡାମ ବହୁତ ଭଲ କରିଛନ୍ତି, ଆମର ସୁନୀଲ ସାର୍, ସଞ୍ଜୟ ସାର୍ ସମସ୍ତେ ବହୁତ ଭଲ କାମ କରିଛନ୍ତି। ତ ଥ୍ୟାଙ୍କ ୟୁ ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ ଅତୁଲ ସାର୍, ଆପଣଙ୍କର ବହୁତ ଭ୍ୟାଲୁଏବଲ୍ ଇନସାଇଟ୍ସ ପାଇଁ। ପରବର୍ତ୍ତୀ ଆଉ କାହାକୁ କିଛି ପଚାରିବା ପୂର୍ବରୁ ସୁଯୋଗ ଦେବା ପୂର୍ବରୁ ମୁଁ ଆଚ୍ଛା ଚାହୁଁଥିଲି କି ବିଶ୍ୱଭାରତୀ ମ୍ୟାଡାମ। ଅତୁଲ ସାର୍ ଯୋଉ କହୁଥିଲେ ଯେ ତାଙ୍କ ବଡ ମାଙ୍କ କଥା, ସିଏ ବର୍ତ୍ତମାନ ଆମକୁ ଆସିକି ସାହାଯ୍ୟ କରିପାରିବେ କହିବା ପାଇଁ। ତାଙ୍କ କାନ୍ଦଣା ଗୀତ 4 ଘଣ୍ଟା ଆମେ ଶୁଣିବାକୁ ପ୍ରସ୍ତୁତ ଅଛୁ। ମ୍ୟାଡାମ ମୁଁ ମୋ ଗାଁକୁ ଗଲେ, ମୁଁ ତ ସମ୍ବଲପୁର ଗାଁକୁ ଗଲେ ମୁଁ ସୁନୀଲ ସାର୍, ସଞ୍ଜୟ ସାର୍ଙ୍କୁ କହିକି ଶୁଣେଇଦେବି, କିନ୍ତୁ ତାଙ୍କୁ ଶୁଭୁନି। କିନ୍ତୁ ସେ ଚାଲିଲା ମାନେ ତାଙ୍କୁ ଶୁଭୁନି ଏତେ ଭଲ ଭାବରେ, କିନ୍ତୁ ସେ ଆରମ୍ଭ କରିବେ ମାନେ ଆଉ ଛାଡିବେନି, ଚାଲିବ ତାଙ୍କର। ଆପଣ ନାଇଁ, ସେଇଠିକୁ ଏଇ ରେକର୍ଡ ଦାୟିତ୍ୱଟା କରିଦେବେ। ଆପଣଙ୍କୁ ଦିଆହେଲା, ଆପଣ ଆଜ୍ଞା ନିହାତି ତାଙ୍କର ପୁରାପୁରି ଏକଦମ ଭିଡିଓ ରେକର୍ଡିଂ କରନ୍ତୁ। ଆପଣ ମ୍ୟାଡାମ just record ମୁଁ ଅଡିଓ କରିଦିଅନ୍ତୁ। କରିଦେଇଛି। ମୁଁ ଏଥର ଗଲେ ଭିଡିଓ ବି କରିଦେବି, କାରଣ ସେ ଅଛନ୍ତି, ଆକ୍ଟିଭ ଅଛନ୍ତି। ସେ ଆଜ୍ଞା, ଶୁଭୁନି, ଆକ୍ଟିଭ ଅଛନ୍ତି। ହଁ, ନିହାତି ଭାବରେ ସେଇଟା ସେଇଟା ହିଁ ଦାୟିତ୍ୱ। ବାସ୍ ବିଶ୍ୱଭାରତୀ ମ୍ୟାଡ଼ାମ, ଆପଣ ଭଲ ଜିନିଷଟା ଯୋଡ଼ିଲେ ଏଠି। ସେଇ ରତ୍ନ ଗୁଡ଼ାକୁ ଆମକୁ ଏଇ ଅଡ଼ିଓ ଭିଜୁଆଲ କ୍ୟୁରେସନ୍ ବହୁତ ଦରକାର। ତେଣୁ ସୁନୀଲ ସାର୍ ବି କ'ଣ କହିବେ, ତାପରେ ମୁଁ ବି ଗୋଟେ ଆକ୍ଚୁଆଲି କଥାଟେ ଆଜିର ଏଇ ଯୋଉ ପ୍ରୋଗ୍ରାମଟା ଇଟ୍ ଇଜ ଅଲ୍ ଆରେଞ୍ଜଡ ବାय ବିଶ୍ୱଭାରତୀ ମ୍ୟାଡାମ। ବିଶ୍ୱଭାରତୀ ମ୍ୟାଡ଼ାମ, ବହୁତ ଧନ୍ୟବାଦ। ଏଇଟା ବିଶ୍ୱଭାରତୀ ମ୍ୟାଡ଼ାମଙ୍କର ବ୍ରେନ୍ ଚାଇଲ୍ଡ ଆଜିର ଟକ୍। ଆଣ୍ଡ ଏଇଭଳି ଆହୁରି ଅନେକ ଟକ୍ ଆସୁ। ସାବରମତୀ ମ୍ୟାଡ଼ାମଙ୍କର ଗୋଟେ ଜିନିଷ କହିବାର ଯୋଡ଼ିବାର ଥିଲା, ତାଙ୍କୁ ସୁଯୋଗ ଦେବା ପୂର୍ବରୁ ମୁଁ ଗୋଟେ ଛୋଟ ଜିନିଷ ଏଠି ଆଡ଼୍ କରିବାକୁ ଚାହିଁବି। ମୋର ପ୍ରଶ୍ନ ତ ନୁହେଁ ସବିତା ମ୍ୟାଡ଼ାମଙ୍କ ପାଇଁ ଏଇଟା। ପ୍ରଥମତଃ ଏଇଟା ପ୍ରଶ୍ନ କିଛି ନୁହେଁ, ଖାଲି ମୋର ଗୋଟେ ଛୋଟିଆ ଉକ୍ତି ଅଛି କି ଆମେ ଯାହା ଶୁଣି ଆସିଛୁ ଆମର ବଡ଼ମାନଙ୍କଠୁ, କି ମୁଁ ବି ପର୍ସନାଲି ମାନେ ମୁଁ ବାହା ହେଲା ବେଳକୁ 2000s ଏରାରେ ଆଉ କାନ୍ଦଣା ଜିନିଷଟି ଆଉ ନଥିଲା ଟାଉନମାନଙ୍କରେ। କିନ୍ତୁ ଗାଁ ଗଣ୍ଡାକୁ ଆଗରୁ ସାନବେଳେ ଗଲେ ମୁଁ ବି ଶୁଣିଛି। ଆମର ଗାଁରେ ଝିଅମାନେ ଯେତେବେଳେ ବାହା ହେଇକି ଯାଉଥିଲେ 90s ବେଳେ ବି, ସେତେବେଳେ ବି କାନ୍ଦଣା ଶୁଣିଛି। କିନ୍ତୁ ମୋର ଏଠି ଗୋଟେ ଛୋଟ ଜିନିଷ ମନରେ ଆସୁଥିଲା ଆଜିର ଟକ୍ ଶୁଣିଲା ବେଳେ, କି କାନ୍ଦଣାଟା ଇଭଲ୍ଭ କରିଛି। ଆଉ କାନ୍ଦଣାଟା ଇଟ୍ସ ନଟ୍ ଜଷ୍ଟ ଆବାଉଟ୍ ମାନେ ନିଜର କ'ଣ ମାନେ ବହୁତ ଖରାପ ଜିନିଷ ବିଷୟରେ କେବଳ ଝିଅମାନେ ଯେଉଁ କହୁଥିଲେ, କାରଣ ସେତେବେଳର ସାମାଜିକ ପରିସ୍ଥିତି ସେୟା ଥିଲା କି ସେତେବେଳେ ଝିଅମାନଙ୍କର ସାଇକୋଲୋଜିକାଲ ଷ୍ଟେଟ୍ ଅଫ୍ ମାଇଣ୍ଡ ସେୟା ଥିଲା ଯେ ସେମାନେ ଜାଣିନଥିଲେ କ'ଣ ହେବାକୁ ଯାଉଛି, କ'ଣ ନେଇକି କି ତାଙ୍କର ସେଇ ସମୟର ସମାଜକୁ ନେଇକି ସେମାନେ କାନ୍ଦଣାଟା କରୁଥିଲେ। କିନ୍ତୁ ସମାଜ ଯେହେତୁ ଆଗକୁ ମାନେ ଯେତେବେଳେ ଟାଇମ୍ ହାଜ୍ ଚେଞ୍ଜଡ, ଏବେର ସମାଜର ଯାହା ଆମେ କାନ୍ଦଣାଟାକୁ କେବଳ ଶୋଷଣ କି ନିଷ୍ପେଷଣ ଭାବରେ ନ ଭାବିକିନା ଜଷ୍ଟ ଆଜ୍ ଅ ପାର୍ଟ ଅଫ୍ ଆୱାର କଲଚର, ଯେମିତି ଆଗରୁ ବହି ଛପା ହେଉଥିଲା, ବଣ୍ଟା ହେଉଥିଲା, ବାହାଘର ଗୀତ ବହି ସବୁ ବାହାଘର ବେଳେ ଦିଆହେଉଥିଲା, ସେଇଭଳି କାନ୍ଦଣାର କଲଚରଟାକୁ ଖାଲି ଗୀତରେ ମାନେ ନିଜର ଦୁଃଖଟା, ମାନେ ବାପା ମା ଝିଅଟାକୁ ବିଦା କରିଦେବେ, ସେଇ ସମୟରେ ଯେଉଁ କଲଚରଟା ନିଜେ ନଗାନ୍ତୁ ପଛେ, ମାନେ ସବୁ ଘରେ ତ ସମ୍ଭବ ନୁହେଁ, କିନ୍ତୁ ଏଇ ଯେଉଁ କଲଚରଟା ସମହାଉ ଆମେ ଆଗକୁ ରଖିବା, ବାପା ମା ଭାଇ ଭଉଣୀ, ଝିଅ ନିଜେ, ଝିଅର ସାଙ୍ଗମାନେ,
ଝିଅର ମାନେ ଫ୍ୟାମିଲି ମେମ୍ବର୍ସ ମାନଙ୍କ ଭିତରୁ କିଛି ଜଣ ମାନେ ଏଇଟା ଆମର ଗୋଟେ କଲଚରାଲ ହେରିଟେଜ ଭଳିଆ ଆମେ ଆଗକୁ ନେବା କଥା। ଟାଇମ୍ ହିସାବରେ ଯାହା ଏବେର ଟାଇମ୍ ପାଇଁ ଯାହା ପ୍ରଯୁଜ୍ୟ ମେ ବି ସବାରି ବିଷୟରେ ଗାଉନେ କି ନଈ ସେପାରି କଥା ଗାଉନେ କି ମାନେ ଏଇ ଯେଉଁ ସୁଧ ନେଇକିନା କି ଋଣ ଭାରରେ ଝିଅ ବାହା କରିବାର ବିଷୟରେ ଗାଉନେ କି ବୁଢ଼ା ବର କଥା ଗାଉନେ, କିନ୍ତୁ ଏବେର ସମୟର ଯାହା ପ୍ରଯୁଜ୍ୟ ତା ସାଙ୍ଗରେ ଖଟା ମିଠା ଅନୁଭୂତି ଭଲ ମନ୍ଦ ଯାହା ବି ମାନେ ସବୁ ଏକ୍ସପିରିଏନ୍ସକୁ ନେଇକି ଆଇ ଥିଙ୍କ କାନ୍ଦଣା ହଉ କି ଗୀତ ବାହାଘର ଗୀତ କଲଚରଟା ସମହାଉ ଆମେ ଆଡ୍ କରିବା କଥା। ଆମେ ଯଦି ସଙ୍ଗୀତ ଓ ମେହେନ୍ଦୀକୁ ଆପଣେଇ ପାରୁଛେ ଅନ୍ୟ କଲଚରର, ଆମ ନିଜ ଓଡ଼ିଆ କଲଚରର କାହିଁକି ଏଇଟା କରି ନ ପାରିବା? ତ ମୁଁ ଯେ ସେଇଟା ଭାବୁଥିଲି, ହୋପଫୁଲି ଯେମିତି ବିଶ୍ୱଭାରତୀ ମ୍ୟାଡ଼ାମ୍ ଶ୍ରଦ୍ଧାର ବାହାଘର ବେଳେ ପୁରା ଗୋଟେ ଟ୍ରେଡ଼ିସନାଲ୍ ୱେରେ ବାହାଘରଟି କଲେ, ସେଇଭଳି ଆଉ କେତେ ଆମର ପରବର୍ତ୍ତୀ ଯେଉଁ ବାହାଘର ଗୁଡ଼ିକ ହେବ ଓଡ଼ିଶାରେ ଆଟଲିଷ୍ଟ ଆମ କଲଚରର କିଛିଟା ଯଦି ବି ଆଡ଼ିସନ୍ କରିପାରନ୍ତେ ଲୋକମାନେ ବହୁତ ଭଲ ହୁଅନ୍ତା। ଆଚ୍ଛା, ମୋର ବାସ୍ ଏତିକି କହିବାର ଥିଲା। ସାବରମତୀ ମ୍ୟାଡ଼ାମ୍ ଗୋଟେ କ'ଣ ତାଙ୍କର ଆଉ ଗୋଟେ କ'ଣ ଆଡ଼ିସନ୍ କରିବାର ଥିଲା, ଗୋଟେ ଏକ୍ସପିରିଏନ୍ସ କହିବାର ଥିଲା। ତ ମୁଁ ସାବରମତୀ ମ୍ୟାଡ଼ାମ୍କୁ ଆଉ ଥରେ ସୁଯୋଗ ଦେଉଛି, ତାପରେ ସଞ୍ଜୟ ଭାଇ କେତେବେଳଠୁ ଅନ୍ କଲେଣି ଭିଡ଼ିଓ। ସଞ୍ଜୟ ଭାଇ ଆପଣ ତାପରେ କ'ଣ କୁହନ୍ତୁ? ହଁ, ଥ୍ୟାଙ୍କ ୟୁ ଭବତୀତା ମ୍ୟାଡାମ୍। ମୁଁ ବେଶୀ କିଛି କହିବା ନାହିଁ। ଅତୁଲ ସାର୍ ଯେତେବେଳେ କହୁଥିଲେ ମୁଁ ସେଇଟା ମନେ ପଡିଲା, ଆଉ ସରୋଜିନୀ ମ୍ୟାଡାମଙ୍କ କାନ୍ଦିବା ଦେଖିକି ମନେ ପଡିଲା କଥାଟା, ଯେ ମୁଁ ଆଗରୁ ଭାବୁଥିଲି ଯେ ଝିଅମାନେ ଯେମିତି ଫିଲ୍ କରନ୍ତି ପୁଅମାନେ ସେମିତି ଫିଲ୍ କରୁନଥିବେ ପରା ବୋଲି ଭାବୁଥିଲି, ଆଗରୁ ବହୁତ ଆଗରୁ ଭାବୁଥିଲି ସେମିତି। ମୁଁ ମାନେ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ଥିଲି ଯୋଉଠିକି ମୋର ନନା ମଧ୍ୟ ପ୍ରେଜେଣ୍ଟ ଥିଲେ। ସେ ପ୍ରୋଗ୍ରାମରେ ସନ୍ଧ୍ୟା ବେଳକୁ କଲଚରାଲ ପ୍ରୋଗ୍ରାମ ହେଉଥିଲା। ମୁଁ ଟିକେ ଟିକେ ଛୋଟ ଛୋଟ ନାଚ ଗୀତ ଅଭିନୟ କରିବାରେ ରୁଚି ରଖେ। ତ ମୋର ପାଳି ଯେତେବେଳେ ଆସିଲା ମୁଁ ସେତେବେଳେ ଗୋଟେ କାନ୍ଦଣା ଗୀତ କାନ୍ଦିଲି। ମୁଁ ମାନେ ଯେମିତି ରଡି ପକେଇକି କାନ୍ଦନ୍ତି, କୋହ ଉଠେଇକି ସେମିତି କାନ୍ଦିଲି। ମୁଁ ଦେଖିଲି ଯେ ଗୋଟେ ପଦ ଗାଇ ସାରିଲା ବେଳକୁ ମୋ ନନା ଏତେ ଜୋରରେ କାନ୍ଦିବା ଆରମ୍ଭ କଲେ, ମୁଁ ସେଠୁ ବାଧ୍ୟ ହେଇକିରି ବନ୍ଦ କଲି ମୋର ଡ୍ରାମା। ତ ଆଇ ନେଭର ଥଟ୍ ଦ୍ୟାଟ୍ କି ସେମାନେ ବି ଏତେ ଡିପଲି ଫିଲ୍ କରୁଥିବେ ବୋଲି। ତ ଅତୁଲ ସାର୍ଙ୍କ କଥାରୁ ସେଟା ଲାଗିଲା, ଆଉ ଏତେ ବର୍ଷ ପରେ ସେ କଥାଟା ମନେ ପଡିଲେ ବି ସରୋଜିନୀ ମ୍ୟାଡାମଙ୍କ ଭଳିଆ ଲୋକ ଆଜି ବି ହଉଛି ତାଙ୍କ ଆଖିରେ ଲୁହ ଆସି ଯାଉଛି। ସେଇଟା ଗୋଟେ ବହୁତ ମାନେ ଗଭୀର ହୃଦୟର ଗୋଟେ ଗଭୀର ପ୍ରଦେଶରୁ ସେ କୋହଟା ଆସେ, ଆଉ ସେଇଟା ସମସ୍ତଙ୍କୁ ପୁରୁଷ ସ୍ତ୍ରୀ ନିର୍ବିଶେଷରେ ଛୁଇଁଯାଏ, ସେଇଟା ଗୋଟେ ଜାଣିବା କଥା। ଆଉ ଯୋଉ ହିନ୍ଦୀ ସିନେମାର ସବୁ ଗୀତ ସେଥିରେ ବହୁତ ଥାଏ, ସବୁ ବିଦାୟୀ ଗୀତ ଯୋଉଥିରେ କି ବାପା ମାନେ ଭାଇ ମାନେ ମଧ୍ୟ କାନ୍ଦନ୍ତି। ସୋ ଇଟ୍ସ ନଟ୍ ଓନ୍ଲି ଫର୍ ୱାନ୍ ଜେଣ୍ଡର, ଗୋଟେ ଖାଲି ସ୍ତ୍ରୀ ଲୋକମାନଙ୍କର କଥା ନୁହେଁ, ଏଟା ପୁରୁଷ ଲୋକମାନେ ବି ଡିପଲି ଫିଲ୍ କରନ୍ତି। ସେ ଜେଣ୍ଡର ଆସ୍ପେକ୍ଟଟା ପାଇଁ ମୁଁ ଏଟା କହୁଛି। ସାବରମତୀ ମ୍ୟାଡାମ ତ ବର୍ତ୍ତମାନ ଗାଁ ମାନଙ୍କରେ ମଧ୍ୟ ଏବେ ବି କାମ କରୁଛନ୍ତି, ଯୋଉ ଅଞ୍ଚଳରେ ଏବେ ମଧ୍ୟ ବି ଝିଅ ମାନେ ବହୁତ କମ ବୟସରେ ବାହା ହଉଛନ୍ତି। ଆଉ ପ୍ରପର କାନ୍ଦଣା ଗୀତ ନହେଲେ ମଧ୍ୟ ବି କିଛି ବାହୁନି ବାହୁନି କି ସେମାନେ କାନ୍ଦିବାର ପ୍ରଥା ସେଇ ଅଞ୍ଚଳରେ ଏବେ ବି ଅଛି। ତ ମୁଁ ଚାହିଁବି ଯେ କେବଳ ସିଏ ତ ତାଙ୍କୁ ତ ଦାୟିତ୍ୱ ଦେବି, ତା ସହିତ ଆମେ ମାନେ ଯେତେ ଜଣ ଏଠି ଉପସ୍ଥିତ ଅଛେ ସମସ୍ତଙ୍କୁ ମୁଁ ଦାୟିତ୍ୱ ଦଉଛି ଯେ ନିଜ ଅଞ୍ଚଳର ଏଇ ଗୀତ ସବୁ ସଂଗ୍ରହ କରାନ୍ତୁ। ଏଇଟା ଗୋଟେ ବହୁତ ବଡ ଆମର ସଂସ୍କୃତିର ଗୋଟେ ବହୁତ ବଡ ବିଭବ ହବ, ଏବଂ ସବୁ ଜିନିଷ ପୁରାପୁରି ଲୋପ ପାଇଯିବା ପୂର୍ବରୁ ଏଇଟାକୁ ଯଦି ଆମେ ସଂରକ୍ଷଣ କରିପାରିବା, ତାହେଲେ ଯୋଉ ସମୟରେ ଏଇ ପ୍ରଥା ଚାଲିଥିଲା ସେଇ ସମୟର ସାମାଜିକ ଚିତ୍ର ଆଉ ଚରିତ୍ର ବିଷୟରେ ପୁରା ଏକଦମ ଗୋଟେ ଆମେ ଡିଟେଲ ମାନେ ଚିତ୍ର ପାଇଯିବା, ଡାଟା ପାଇଯିବା, ଇନଫର୍ମେସନ। ତେଣୁ ଏଇଟା ସମସ୍ତଙ୍କୁ ମୁଁ ଗୋଟେ ଦାୟିତ୍ୱ ଦଉଛି। ନିଶ୍ଚୟ। ଆଉ ମ୍ୟାଡ଼ାମ୍ ଆଡ୍ କରିଦିଅନ୍ତୁ ଯେ ଅଡ଼ିଓଟା ଆଟଲିଷ୍ଟ ରେକର୍ଡ କରିଦେବେ ଯଦି ପାରିବେ ସମସ୍ତେ। ଭିଡିଓ ରେକର୍ଡିଂ କଲେ ଭଲ, କିନ୍ତୁ ଆଜ୍ଞା ଯଦି ନ ହେଇପାରୁଛି ତାହେଲେ ଅଡିଓ ରେକର୍ଡିଂ ଆଟଲିଷ୍ଟ କରାଯାଉ। ଆଜ୍ଞା ଆଜ୍ଞା। ଆମେ ଅଡିଓ ଭିଡିଓ ନ କରିକି ଲେଖିଲେ ମଧ୍ୟ ବି ଚଳିବ, କିନ୍ତୁ ଆମେ ତାକୁ ଟିକେ ସିଷ୍ଟମାଟିକାଲି କରିବା, ଯେମିତି ପ୍ରପର ରେକର୍ଡିଂ ରହିବ। ଯେ ଯୋଉ ଯାହାଠୁ ଆମେ ଶୁଣିଲେ କଥାଟା ତାଙ୍କର ନାଁ ଲେଖିବା, ଡେଟ୍ ଲେଖିବା, ଆଡ୍ରେସ ଲେଖିବା, ତାପରେ ଗୀତଟା ଲେଖିବା, so that we acknowledge the person who was sorry. ଲେଖିବାର ଗୋଟେ ଡ୍ରବ୍ୟାକ୍ ହେଲା ଆଜ୍ଞା, ମାନେ ଆଞ୍ଚଳିକ ଯୋଉ ଭେରିଏସନ୍ ଥାଏ,
ଆଉ ମାନେ କଥାରେ ବୋଲିରେ ତାପରେ ଇଭେନ୍ ବକ୍ତ ମାନେ ଦ ୱେ ଇଟ୍ ଇଜ୍ ସେଡ୍ ୟୁ ନୋ ଦ ୱେ ଇଟ୍ ଇଜ୍ ନାରେଟେଡ୍ ବହୁତ ଜିନିଷ ଇଟ୍ ଇଜ୍ ଗେଟ୍ସ ଲଷ୍ଟ ଇନ୍ ଟ୍ରାନ୍ସଲେସନ୍ ଯଦି ଲେଖିକି ଖାଲି ଡକ୍ୟୁମେଣ୍ଟେଡ୍ ହୁଏ। ତେଣୁ ଆମର ଏଇ ଯେଉଁ ପ୍ରଚେଷ୍ଟାଟା ମେନଲି ଅଡ଼ିଓ ଆଟଲିଷ୍ଟ ଅଡ଼ିଓ ହେଲେ କ'ଣ ତାକୁ ଆଉ ଜଣେ ଅଡ଼ିଓ ସାଙ୍ଗରେ ତାର ଟ୍ରାନ୍ସକ୍ରିପ୍ଟଟା ବି କ୍ରିଏଟ୍ କରିପାରିବ। ଆଉ ସେଇଟାକୁ ଆମେ ସେମିତି ମାନେ ଆହୁରି ଫର୍ ବେଟର୍ କ'ଣ କହିବି ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆଉ କ୍ୟୁରେସନ୍ ଯଦି ପାରିବେ ଆପଣ ଅଡ଼ିଓ ରେକର୍ଡ଼ିଂଟା ବି ନିହାତି ଦିଅନ୍ତୁ। ନାଇଁ ମୋ କହିବା କଥା ଅଡିଓ ଭିଡିଓ ତ ଯିଏ କରିବା କଥା କରିବେ, ତାର ସେ ଯୋଉ ଲେଖାଟା ଆମେ ଯେତେବେଳେ ଲେଖିକି ରଖିବା ସେଥିରେ ତାଙ୍କର ନାଁ ଡେଟ୍ ଆଡ୍ରେସ୍ ସେତିକି ରହିଲେ ଆମକୁ ସୁବିଧା ହେବ। ଏଜ୍ ଯଦି ବି ଲେଖିପାରିବେ ଭଲ ହେବ ଯେ ଆମେ ସେଇ ସମୟର ଲୋକଙ୍କଠୁ ଶୁଣୁଛେ ଆଜ୍ଞା ବୋଲି। ଆଜ୍ଞା ଆଜ୍ଞା ହଉ ବହୁତ ଧନ୍ୟବାଦ ସଞ୍ଜୟ ଭାଇ। ଆପଣଙ୍କର କଥାଟି ରଖନ୍ତୁ ଏବେ। ଆଉ ଯଦି ବି କେହି କିଛି କହିବାକୁ ଧନଞ୍ଜୟ ଭଞ୍ଜ ଭାଇ ହାତ ଟେକିଥିଲେ ମଝିରେ। ଓହୋ ଆଚ୍ଛା ମୁଁ ମିସ୍ କରିଯାଇଛି ସରି, କ୍ଷମା କରିବେ ଧନଞ୍ଜୟ ସାର୍। ଆପଣ କିଛି କହିବାକୁ ଚାହୁଁଛନ୍ତି ଯଦି ଦୟାକରି କୁହନ୍ତୁ। ଆଉ ଆକ୍ଚୁଆଲି ମୋର ଏତିକି କହିବା ଅଛି, ଆମେ ଯେତିକି ରିଭାଇଭ୍ କରିବା ଯୋଉମାନେ ବର୍ତ୍ତମାନ ସୌଭାଗ୍ୟବଶତଃ ବୃଦ୍ଧ ବୃଦ୍ଧା ଅଛନ୍ତି ଯାହାଠୁ ଆମେ କଲେକ୍ଟ କରିବା ସେ ଠିକ କଥା। ଅନ୍ୟଥା ଯଦି ଆମେ ସେଇ କବିତାକୁ ଦେଖି ଦେଖିକିରି ସେହିପରି ଆମେ ଯଦି ନୂଆ ବି କ୍ରିଏଟ୍ କରିପାରିବା, ସେଇ ସମାଜର ଶବ୍ଦକୁ ନେଇକି ସେଇ ସମାଜ ପରି ଦେଶୀୟ ଭାଷାକୁ ନେଇକି ଯଦି ଆମେ କରିପାରିବା ଲେଖିବି ହବ। ସେ ସଜନା ଗଛ ହଉ, ସେ ଉପର ପାହାଚ ତଳ ପାହାଚ ହଉ, ପୋଖରୀ ତୋଠ ହଉ, ଆମେ ସେହିପରି ମଧ୍ୟ ନକଲ କଲା ପରି କରିହବ। ଆକନଲେଜମେଣ୍ଟ ଦିଆହବ କି ଆମେ ନୂଆ କରାଏ କମ୍ପୋଜ କରାଏ, ଏଟା କରିହବ। ପୁରା ବିଲୁପ୍ତ ହେବା ପୂର୍ବରୁ ଯାହା ଅଛି ତାକୁ ନେଇକିରି ଆମେ ନୂଆ ଯୋଡ଼ି ପାରିବା। ତେଣୁ ପ୍ରାଚୀନ କାଳରେ ଏମିତି ବହୁତ ବହି ଅଛି, ଲେଖିବା ବେଳେ ଅଥରଙ୍କର ଡେଥ୍ ହେଇଯାଏ, ତାଙ୍କ ପୁଅ ମାନେ ୟା ପୂର୍ବ ଉତ୍ତରାଧିକାରୀ ମାନେ ତାକୁ କମ୍ପ୍ଲିଟ୍ କରନ୍ତି। କିନ୍ତୁ ମହାଭାରତ ହେଇଛି, କାଦମ୍ବରୀ ବାଣଭଟ୍ଟ ତାଙ୍କ ପୁଅ କମ୍ପ୍ଲିଟ୍ କରିଛନ୍ତି, ଏମିତି ବହୁତ ଅଛି। ତେଣୁ କିଛି ଅସୁବିଧା ନାହିଁ, କିଛି ଦଣ୍ଡନୀୟ ଅପରାଧ ହବନି। ପୁରୁଣାରୁ କିଛି ନେବା, ଯଦି ମିଳୁଛି ଭଲ, ଯଦି ନ ମିଳୁଛି ଆମେ ତାରି ପରି ସେଇ ଭାଷା ସେଇ ଢାଞ୍ଚାରେ ଆମେ କିଛି କମ୍ପୋଜ ବି କରିପାରିବା। ବାସ୍ ମୋର ଏତିକି କହିବା। ଥ୍ୟାଙ୍କ ୟୁ। ମୁଁ ଏବେ ସଞ୍ଜୟ ଭାଇ ଆଉ ସୁନିଲ ଭାଇ ଆପଣମାନଙ୍କୁ ଆଉ ଥରେ ମୁଁ ଏବେ ମାନେ ମୋର କାମଟି ସରିଲା, ତେଣୁ ଆପଣମାନେ ଏବେ ଦାୟିତ୍ୱ ନିଅନ୍ତୁ। ବହୁତ ଏବେ ଆପଣ ଧନ୍ୟବାଦ ଦି ଜଣଙ୍କର କାନ୍ଦିବା ପାଳି। ଧନ୍ୟବାଦ ପ୍ରୀତା ମ୍ୟାଡାମ। ମୁଁ ଗାଁ ଗହଳିରେ ପିଲାଦିନରୁ ଚଳିଛି। ଆଉ ଯୋଉ କାନ୍ଦଣା କେବଳ ବାହାଘର ବେଳେ ବି ହୁଏନି, ମୃତ୍ୟୁରେ ବି କାନ୍ଦଣା ବହୁତ ବି ହୁଏ। ସେ ବାହୁନନ୍ତି, ଯୋଉ ବାହୁନିବା, ସେଇଟା ବି ମୁଁ ପିଲାଦିନୁ ଦେଖୁଛି। ତାପରେ ଝିଅ ମାନେ ଯେ କାନ୍ଦଣା ଶିକ୍ଷା କରନ୍ତି ଶିଖନ୍ତି, ମୁଁ ପିଲାବେଳେ ଦେଖିଛି ଭଉଣୀ ମାନେ ଏସବୁ ଶିଖନ୍ତି। ସେମାନେ ଶିଖି ଶିଖି ସେଇ ଗୀତକୁ ହିଁ ପର୍ଟିକୁଲାର ଗାଆନ୍ତିନି, ଶିଖି ଶିଖି ସେମାନଙ୍କର ସେ କଳାଟା ବି ଆସି ଯାଇଥାଏ। ସିଏ ସାଙ୍ଗେ ସାଙ୍ଗେ ବି ସେମାନେ ଦେଖିକିରି ଗାଇ ପାରନ୍ତି। ଯେତେବେଳେ ସେ ସିଚୁଏସନ ଆସେ, କାହାକୁ ଧରିକିରି ବି ସିଚୁଏସନକୁ ଦେଖିକି ସେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ନୂଆ କରି ଗାଇ ବି ଦିଅନ୍ତି। ସେଇଟା ବି ସେମାନଙ୍କର ସେତେବେଳେ ସାହିତ୍ୟ ଜ୍ଞାନ ସେମାନଙ୍କର ବହୁତ ଆସି ଯାଉଥିଲା ଆସ୍ତେ ଆସ୍ତେ। କାରଣ କେତେ ସୁନ୍ଦର, ଆଗେ ମୁଁ ଦେଖିଛି ପିଲାବେଳେ ଝିଅ ମାନେ କେତେ ସୁନ୍ଦର ଚିଠି ଲେଖା ଲେଖି ଲେଖୁଥିଲେ, ବହୁତ ସୁନ୍ଦର କବିତା ବି ସମସ୍ତଙ୍କର କବିତା ଖାତା ରହୁଥିଲା, ନିଜେ ନିଜେ କବିତା ଲେଖୁଥିଲେ। ତେଣୁ ସେମାନଙ୍କର ସେ ପୁରା ସାହିତ୍ୟ କଳା ସେଟା ପୁରା ଆସି ଯାଉଥିଲା, ସେମାନେ ସେଇ ହିସାବରେ ବି ଗାଇ ଚାଲୁଥିଲେ। ତାପରେ ଗୋଟେ ଝିଅ ଯେତେବେଳେ ଯାଏ ବିଦା ହେଇକି, ସିଏ ଯଦିଓ ନେଗେଟିଭ ଆଙ୍ଗେଲରୁ ଗାଇ ଚାଲେ, ଏମିତି କଣ ହବ ଅଜଣା ଘର ମୁଁ ଯାଉଛି, ଏମିତି ତା ସାଙ୍ଗମାନେ ବି ସେଠି ତା ଚାରିପଟେ ଯିଏ ଥାନ୍ତି ତାକୁ ବି ବୁଝେଇଥାନ୍ତି। ସେମାନେ ବି ତାଙ୍କ ପଜିଟିଭ ସାଇଡରୁ ସେମାନେ ବି ସେ କାନ୍ଦଣା ବି ସେମାନେ ବାହୁନି ଥାନ୍ତି, ସେମାନଙ୍କୁ ବି ବୁଝେଇଥାନ୍ତି, ନାଇଁ ଏମିତି ହବ, ତତେ ଇଏ କରିବେ, ବୁଝେଇବେ, ତତେ ଝିଅ ପରି ରଖିବେ। ସେମାନେ ବି ସେଇ ଗାଇ ସେ ସମୟରେ ବି ତାକୁ ଆଶ୍ୱାସନା ବାଣୀ ବି ଦିଅନ୍ତି ସେଇ କାନ୍ଦଣାରେ ବି। ତେଣୁ ବହୁତ ପ୍ରକାର କାନ୍ଦଣା ରହିଛି। ଆଉ ସେତେବେଳେ ଆମ ଝିଅ ମାନେ ବିଦା ହେଲା ବେଳେ ସେ ସାହିତ୍ୟ ଇଏଟା ଥିଲା ତାଙ୍କର ଅଭ୍ୟାସ ସାହିତ୍ୟ। ତେଣୁ ସମସ୍ତଙ୍କୁ ମୁଁ ଦେଖିଛି ବହି ଦିଆଯାଉଥିଲା ସେତେବେଳେ। ଗୋଟେ ଝିଅ ଯେମିତି ହେଲେ କିଛି ବହି ନେଇକିରି ଯାଉଥିଲା ତା ସହିତ, ସେଗୁଟା କି ପରବର୍ତ୍ତୀ ସମୟରେ ସେମାନେ ପଢୁଥିଲେ। ତେଣୁ ସେ ଆଜିକାଲି ବହି ତ ନାହିଁ, କିଛି ନାହିଁ। ତାପରେ ଯୋଉ ଏମିତି ଆମେ ଦେଖୁଛେ ଗୁଜୁରାଟରେ ଆଉ ରାଜସ୍ଥାନରେ, ସେମାନଙ୍କର ସେ ପରମ୍ପରାଟା ଏବେ ବି ବଞ୍ଚିଛି। ତାଙ୍କର ସେ ରୁଦାଲି ସିଷ୍ଟମ ଅଛି, ବାହାଘର ବେଳେ ସେ ଯୋଉ ହଳଦୀ ସିଷ୍ଟମ ଅଛି। ତେଣୁ ଆମେ ଚିନ୍ତା କରିବା ଭବିଷ୍ୟତରେ ଆମେ ଯେମିତି ସେଟା ରିଭାଇଭ କରିବା,
ସେଟାକୁ ଆହୁରି ସିଷ୍ଟମେଟିକ କରିବା। ଏ ପରମ୍ପରାଟା ତା ପୂର୍ବରୁ ସେଇ ଯଦିଓ ଆମ ଓଡିଆ ବାହାଘରରେ ସେମିତି ଫେଜ ବାଇ ଫେଜ ହୁଏନି, ତଥାପି ଯୋଉତିକି ହୁଏ, ଯୋଉ ଦିଅ ମଙ୍ଗୁଳା ହୁଏ କି ଏସବୁ ହୁଏ, ତା ପୂର୍ବରୁ ସବୁ ବଡିଯାଇ ଅନୁକୂଳ ହୁଏ, ସେ ସମୟରେ ବି ଗୀତ ସବୁ ବି ଆରମ୍ଭ କଲେ ବି ଆମର ସେ ପରମ୍ପରାଟା ପୁଣି ଉଜ୍ଜୀବିତ ହେଇପାରନ୍ତା ବୋଲି ମୁଁ ଭାବୁଛି। ତାକୁ ନୂଆ ଢଙ୍ଗରେ କେହି ଯଦି କିଛି ଆରମ୍ଭ କରନ୍ତେ, ଆଉ ସେଇଟା ବି ଭଲ ହୁଅନ୍ତା। ଆଉ ଇଏ ଯାହା ହଉ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମଟି ହେଲା, ଏଇଟା ଗୋଟେ ନୂଆ ଧରଣର ଆମର ଯୋଉ ସଂସ୍କୃତି କି ବଞ୍ଚିବା ପାଇଁ ଆମ ମନରେ ଯୋଉ ନୂଆ ଚେତନା ଗୋଟେ ଜାଗ୍ରତ କରିଲା। ତ ସତରେ କେତେ ଉନ୍ନତ ଥିଲା ଆମର ପରମ୍ପରା, ଆମେ ସବୁ ଆସ୍ତେ ଆସ୍ତେ ଭୁଲି ଯାଉଛେ। ତେଣୁ ଇଏ ଯୋଉ ଆଜିର ଯେ ତ କିଛି ହେଇନି, ଏଇ ଯୋଉ ଟପିକ ଆମେ ପ୍ରସଙ୍ଗକୁ ନେଇଛି, ୟା ପରେ ଆଉ ବହୁତ କଥା ଆଲୋଚନା ହେଇପାରିବ। ଯାହା ହଉ ଯେତିକି ହେଇଛି ଆଜି ଇଣ୍ଟ୍ରୋଡକ୍ସନ ପାଇଁ, ଇଏ ପାଇଁ ସବୁ ସଫିସିଏଣ୍ଟ ହେଇଛି, ବହୁତ ହେଇଛି ବୋଲି ମୁଁ କହିବି। ତେଣୁ ଭବିଷ୍ୟତରେ ଏଇ କାନ୍ଦଣାରୁ, ଅତୁଲ ସାର୍ ଯାହା କହୁଥିଲେ, ଏଇ କାନ୍ଦଣାରୁ ବି ଇତିହାସ ବାହାରିଛି, ଏଇ କାନ୍ଦଣାରୁ ବି ସାମାଜିକ ଚିତ୍ର ବାହାରିଛି। ସେ ସମୟର ସାମାଜିକ ଚିତ୍ର ଯେମିତି ଉପସ୍ଥାପିତ ହେଇପାରୁଛି, ଏଇ କାନ୍ଦଣାରୁ ବି ରିସର୍ଚ୍ଚ କରିକି ବି ବାହାର କରିହବ। ବହୁତ କଥା ରହୁଛି। ତେଣୁ ଯାହା ହଉ, ମୁଁ କହିବି ଆଜିର କାର୍ଯ୍ୟକ୍ରମଟି ଯଦିଓ ନେଟୱାର୍କ ପ୍ରୋବ୍ଲେମ କିଛି କିଛି ରହିଲା, ତଥାପି ଭଲ ହେଇଛି ବୋଲି ମୁଁ କହିବି। ଆଜି ତ ବହୁ ସଂଖ୍ୟାରେ ଥିଲେ, ସାବରତୀ ଅପା ଥିଲେ, ବିଜୟ କୁମାର ସ୍ୱାଇଁ ସାର୍ ବି ଥିଲେ, ବିଜୟଲକ୍ଷ୍ମୀ ମ୍ୟାଡାମ ଥିଲେ, ବିରଞ୍ଚି ଥିଲା, ବିଭୁ ବାବୁ ଥିଲେ, ନମିତା ବାବୁ ଥିଲେ, କାହିଁ କିଛି କହିଲେନି, ଚନ୍ଦ୍ରା ମ୍ୟାଡାମ ବି ଥିଲେ, ଯାହା ହଉ ଭଲ ପାର୍ଟିସିପେଟ କଲେ, ଧ୍ୟାନଚନ୍ଦ ଥିଲା, ରେଙ୍ଗାଧର ଭାଇ ଯାହା ହଉ ମାଲେସିଆରୁ ଥିଲେ, ଧନଞ୍ଜୟ ସାର୍ ତ ପୁରା ସଂସ୍କୃତର ଶୁଣେଇ ଦେଲେ ଶକୁନ୍ତଳାଙ୍କ ବିଦାୟ ସମୟର, ରେବତୀ ଅପା ବି ଥିଲେ, ମିହିର ବାବୁ ଥିଲେ, ଇନ୍ଦ୍ରମଣି ସାର୍ ପାର୍ଟିସିପେଟ କରିଛନ୍ତି, ଜ୍ଞାନରଞ୍ଜନ ବାବୁ ଥିଲେ, କୁମୁଦିନୀ ଅପା ବି ଥିଲେ, ଲୋପାମୃଦା ଅପା ବି ଜଏନ କରିଛନ୍ତି, ସରୋଜିନୀ ଅପା, ଶ୍ରୀନିବାସ ବାବୁ ଥିଲେ, ପ୍ରଭାତ ବାବୁ ବି ଥିଲେ। ତା ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଥିଲେ। ମୁଁ କାର୍ଯ୍ୟକ୍ରମକୁ ସଫଳ ବୋଲି କହିବି। ଯାଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଯୋଗ ଦେଇଥିବାରୁ। ଆଉ ସୁନିଲ, ଓଭର ଟୁ କ୍ଲୋଜ। ସୁନିଲ, ହଁ ସଞ୍ଜୟ, ସୁନିଲ yes। ମ୍ୟୁଟ ହେଇଯାଇ, ହଁ ନାଇଁ ନାଇଁ ସଞ୍ଜୟ, ମୁଁ ବି ଥିଲି, ମୋ ନା ଭୁଲିଗଲା। ଆଚ୍ଛା, ଆମେ ତ ଅଛେ। ପ୍ରଥମ କଥା ହଉଛି ଯେ ଆଜିର ବକ୍ତା ସବିତା ରାଣୀ ମିଶ୍ର ମ୍ୟାଡାମ ବା ସବିତା ନାନୀଙ୍କୁ ମୁଁ ଧନ୍ୟବାଦ ଦଉଛି। ଆପଣ ଗୋଟେ ସୁନ୍ଦର ଆଜି ଗୋଟେ ତଥ୍ୟ ଉପସ୍ଥାପନ କଲେ ଆମ ସାମ୍ନାରେ। ଆପଣ ଯେତେବେଳେ ଆପଣଙ୍କ କଥା କହୁଥିଲେ, ଆଉ ଏଇ ଯୋଉ ଆଜିର ବୈଠକର ସମ୍ପୂର୍ଣ୍ଣ ଶ୍ରେୟ ବିଶ୍ୱଭାରତୀ ମ୍ୟାଡାମଙ୍କର। ତେଣୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୋର ଖାଲି ଗୋଟେ କଥା ମନେ ପଡୁଥିଲା, ମୋ ମାମୁଁ ଘରଟା, ମୋ ଘରଟା ହଉଛି ଯାଜପୁରର ଏକଦମ ଗୋଟେ ନିପଟ ମଫସଲ ଏରିଆରେ। ମାନେ ବୈତରଣୀର ଏପଟରେ ହଉଛି ଆମ ଘର। ଆମ ଘରୁ 4 କିଲୋମିଟର ଚାଲିଲେ ବୈତରଣୀ ପଡିବ। ବୈତରଣୀ ନଦୀରେ ଡଙ୍ଗା ପାର ହେଲେ, ସେଇ ପାଖରେ ନହେଲେ ଟିକେ ଦୂରରେ ଡଙ୍ଗା ପାର ହେଲା ପରେ ମୋ ବୋଉର ଗାଁଟା। ମୋ ବୋଉ ସାଙ୍ଗରେ ମୁଁ ଅନେକ ଥର ଯାଇଛି, ବୋଉ ସବାରରେ ବସିକି ଯାଏ, ମୁଁ ସାଙ୍ଗରେ ଚାଲି ଚାଲି ଯାଏ। ସେ ଯୋଉ କାନ୍ଦିବା ଜିନିଷ ବି ମୁଁ ଦେଖିଛି। ମୁଁ ଭାବୁଛି ଯେ ଏବେ ସିନା ବିଭିନ୍ନ ପ୍ରକାର ଗାଡି ଫାଡି ହେଲା, ବ୍ରିଜ ହେଇଗଲା, ଚଟକିନା ଆମେ ପଳେଇ ଯାଉଛୁ, 7 କିଲୋମିଟର ଆମ ପାଇଁ କିଛି ନୁହେଁ। କିନ୍ତୁ ସେ ସମୟରେ ସେଇଟା ଗୋଟେ ଅଲମୋଷ୍ଟ ଲାଇକ୍ 7 ସମୁଦ୍ର ପାର ହେଇଗଲା ଭଳିଆ କଥା। ଆଉ ଯୋଗାଯୋଗର କମ୍ପ୍ଲିଟ ମାଧ୍ୟମ ମାନେ କଟ ଅଫ୍ ହେଇଯାଉଥିଲା। ତେଣୁ ଯେତେବେଳେ ଗୋଟେ ଝିଅଟେ ବାହା ହେଇ ଯାଉଥିଲା, ତାର ସମ୍ପୂର୍ଣ୍ଣ ପରିଚିତ ପରିବେଶରୁ ଗଛଟାକୁ ଉପାଡ଼ିକି ଯେମିତି ଆଉ ଗୋଟେ ନୂଆ ପରିବେଶ ଲଗାଯାଏ, ସେଇଭଳିଆ ଅବସ୍ଥା ସୃଷ୍ଟି ହଉଥିଲା। ମାନେ ନିଜ ଗାଁରେ ପାଣି କୋଉଠୁ ପିଉଥିଲା, କୋଉ ପ୍ରକାର ପାଣି ପିଉଥିଲା, ଆଉ ସେ ଯୋଉ ନୂଆ ଗାଁରେ ସେଠି କୋଉ ପ୍ରକାର ପାଣି ପିଇବ, ଏଇଭଳିଆ ଛୋଟରୁ ଛୋଟ କଥାରୁ ବହୁତ ବଡରୁ ବଡ କଥା ପର୍ଯ୍ୟନ୍ତ ସେମାନେ ଗୋଟେ ନୂଆ ପରିବେଶକୁ ପଳେଇ ଯାଉଥିଲେ। ତେଣୁ ସେଟା ଯୋଉ କୁହନ୍ତି ଆଲିଏନ ଫିଲିଂ, ଗୋଟେ ନୂଆ ଜାଗାକୁ ଯିବା। ତେଣୁ ଏଇଟା ମୁଁ ତ ଭାବିଲେ ତ ବହୁତ ଦୁଃଖକର ପରିସ୍ଥିତି। ଆଉ ଯେମିତି ଆମର ଅତୁଲ ସାର୍ କହିଲେ ଯେ ଅନେକ ସମୟରେ ଏଇ ଯୋଉ ବାହାଘରଟା କରିବା ପାଇଁ ବାପା ମା ମାନେ ଋଣଗ୍ରସ୍ତ ହେଇଯାଉଥିଲେ। ତେଣୁ ପିଲାମାନେ ଯେତେବେଳେ ମାନେ ଝିଅ ଯେତେବେଳେ ଯାଉଥିଲା, ଏଇସବୁ ବିଷୟରେ ସେ ଜାଣୁଥିଲେ ନା। ତେଣୁ ସବୁ ମିଶିକି ସେମାନଙ୍କ ପାଇଁ କାନ୍ଦିବାଟା ଗୋଟେ, ଯେତେ ଶିଖିଥିଲେ ବି ଫାଇନାଲି ବାହାଘର ବେଳେ ସେମାନେ ଯୋଉ କାନ୍ଦଟା କାନ୍ଦୁଥିଲେ, ସେଟା ତାଙ୍କର ନିଜସ୍ୱ। ସେଥିରେ ଆଉ କୌଣସି ଟ୍ରେନିଂର ବିଶେଷ
ଇଏ ଆସୁନଥିବ, କାମରେ ଆସୁନଥିବ, ସେଟା ସବୁ ତମେ କହିଲା ବେଳକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଟା ବାହାରୁଥିବ। ଯାହା ବି ହଉ, ଆଜିର ଯୋଉ କାର୍ଯ୍ୟକ୍ରମଟି ବହୁତ ମାନେ ଭଲ ହେଲା। ମୁଁ ଭାବିନଥିଲି ଯେ ଏତେ ମାତ୍ରାରେ ଆମେ ବହୁତ ଗୁଡେ ଇଣ୍ଟରାକ୍ଟିଭ ଆଲୋଚନା ଯୋଉ ହୁଏ, ଆଜି ବୋଧେ ସବୁଠୁ ଅଧିକା ମାନେ ଯୋଗଦେବା ଲୋକଙ୍କର ପ୍ଲସ୍ ବକ୍ତାଙ୍କର ସମସ୍ତଙ୍କର, ପୁଣି ସେଥିରେ ଆମର ଜଣେ ଆସିଲେ ସରୋଜିନୀ ମ୍ୟାଡାମ, ସିଏ ଯୋଉ ଭଳିଆ ପ୍ରବଣ ହେଇଗଲେ, ମତେ ଲାଗୁଛି ଯେ ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ସୁନ୍ଦର ଇଏ ଉପରେ ଆଲୋଚନା କଲେ, ବିଷୟବସ୍ତୁ ଉପରେ ଆଲୋଚନା କଲେ, ଏବଂ ଏଥିରେ ଏଟା କଲେ ଆରମ୍ଭ ହେଲା, କାମଟା ଶେଷ ନୁହେଁ, ଏଟା ଆରମ୍ଭ ହେଲା। ଯେମିତି ଆମେ ଆସନ୍ତା ଦିନମାନଙ୍କରେ ଆମେ ଚେଷ୍ଟା କରିବା ଏଇଟାକୁ ଆଉ ଟିକେ ସମୃଦ୍ଧ କରିବା ପାଇଁ। କାଲି ସକାଳ ସୁଦ୍ଧା ମୁଁ ଚେଷ୍ଟା କରିବି ଯେ ୟାର ୟୁଟ୍ୟୁବ ଅପଲୋଡଟା ସାରିବା ପାଇଁ। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଜ୍ଞାନ ବାବୁ କ'ଣ କହିବେ କି? ଆପଣ ମ୍ୟୁଟ୍ ଅଛନ୍ତି। ନାଇଁ ନାଇଁ, ବହୁତ ବହୁତ ଧନ୍ୟବାଦ। ଆମେ ପିଲାବେଳେ ଦେଖିଛୁ ସବୁ ଲିଫଲେଟ ରେ ବି ବଣ୍ଟା ହଉଥିଲା ଗୀତ, ସବୁ ବିବାହର ଗୀତ, କାନ୍ଦଣା ସହିତ ବି ଆହୁରି ମାନେ ଇସ୍ତହାର ନା କଣ ତାକୁ କୁହନ୍ତି ମୁଁ ଜାଣିବି। ଆଉ ବାହାଘର ଗୀତ ଲେଖା ହଉଥିଲା। ମୋ ଡ୍ରୟରରେ ଏବେ ବି ଅଛି, ମାନେ ସେ ବାହାଘର ଗୀତ ବେଳେ ସବୁ ଗୀତ ସବୁ ଲେଖା ହଉଥିଲା। ଆଜ୍ଞା ଆଜ୍ଞା, ଧନ୍ୟବାଦ। ତେବେ ମୁଁ ଭାବୁଛି ଆଜି ଆମେ ମିଟିଂ ଶେଷ କରିବା। 8:55 ହେଇଗଲାଣି, ଆମର ଧାର୍ଯ୍ୟ ସମୟ ଶେଷ ସମୟ ହବା ବେଳ। ଆଜି ସକାଳ ମତେ ଫୋନ କରିଥିଲେ, ସବିତା ନାନୀ ଫୋନ କରିଥିଲେ ଯେ କହିଲେ ମତେ କେତେ ସମୟ କହିବା ପାଇଁ ପଡିବ। ମୁଁ କହିଲି ସେମିତି କିଛି ଆମର ନାହିଁ, ଆପଣ ଯେତେ ସମୟ କହିବେ ଆମେ ଶୁଣିବୁ। ତେଣୁ 2 ଘଣ୍ଟା ବିତିଗଲା, ଜାଣି ହେଲାନି। ଆଉ ତାହେଲେ ଆମେ ରଖିବା, ତାହେଲେ ପୁଣି ଆଉ ଆସନ୍ତା ରବିବାର ପୁଣି ଦେଖା ହବ। ଆହୁରି ବହୁତ ସୁନ୍ଦର ଗୋଟେ ଟପିକ ଅଛି ଆସନ୍ତା ରବିବାର। ତ ରଖିବା ତାହେଲେ ସମସ୍ତେ। ରହିଲି, ନମସ୍କାର ନମସ୍କାର।